घरे पहुंची तुमको साक्षात करने को चाहती हेले तमे मते स्टेशन रही कहीं कहल देख मो परिस्थिति कथा तो तमे सब जान तुम घर को नहीं तुम स्त्री मते देखी दे था तुम मो संपर्क नहीं सन्देह कर हाँ ठीक से भाजटी देखा कमी आद भल नुह कथारे कथारे झगड़ा करवा अजथा मत टेनसन दवा यहाँ तार गोटे अभ्यास हसल कहीं प्रेमिका आगे निज स्त्री दुर्गुण गाइवा प्रत्येक पुरुष मान धर्म एमती कहले प्रेमिका खुशी हम ता प्रिय पुरुष टी दुखे अच्छी समबेदना जनइब यहीटा हूँ प्रत्येक पुरुष मान धारणा एक प्रतिभा मु तुमको प्रतारणा कर सारी अन्न जन को बाहरी मो स्त्री विरुद्ध अजथार तुमको कई खुशी करी एमती धारणा तुम कमी छाड़ मो देखा करीबा को आसीनी आउ कहा पाई देखा करियो मो पेटरे बढ़ुतिबा पिलाटा पाई कुआ से पिलाटा भविष्यत कौन हबो से पिलाटा जेतले जन्म हबो ता बापर परिचय खोजिबो मु केमिति गोटे नष्ट जातकर परिचय देबी कुहो कुहो मते मो प्रश्नर उत्तर दियो प्रतिभा जो प्रश्नर उत्तर मो पाखरे नहीं से प्रश्न उत्तर मु कौन तुमको देवी तम असहाय कथा बुझुची मऊसा मौसी मत घर बाहर कर करदे जीवि कौटी किए मत आश्रय दब ते मो आश्रय दे हाँ तम दिज प्रेम कहानी मौत एकमात्र साक्षी आज जो मो प्रिय बंधु मृत्युंजय मान सिंह प्रतारक साजिश से मु स्थिर करते मो घरे मो आश्रय तुम निश्चय अनेक प्रश्न उठु प्रथम प्रश्न को परिचय नहीं तू मो घरे रही आज जाए तू मत केवल भवेश भाई बोली डाकी आसी मु तो ते भोनीर स्नेह दे आसी से भोनीर परिचय नहीं तू मो घरे भवेश मो अपराधर प्रश्चित करिया पई तू पई एते गुड़ गुड़ रिस्क नबो केवल प्रतिभा को गोटाए कथा बुझाई दबा को चाहू छी कौन सी कथा ए पृथ्वीर प्रत्येक पुरुष चरित्रहीन सूर्य देवता नुहंती जो मैंने अविवाहिता कुंती मान को माँ हमारा सुजोग दियंत निजर पितृपुरुष को लुचे रखी आदर्श पुरुष परिचय दियंत सब परे ए दुनिया रे सुभद्रा पाखे जगन्नाथर परिचय दवा पाई भी पुरुष अछंती बस आमो सहित अरे आमो सहित सुनो मो प्रतारणा पाई तुम्हें जिते पार्च मत अभिशाप दिखे मत भूल बुझे आसुची मो फेरी नरसिंह स्टाफ मैंने देखा कर सुजोग मत दौना हाँ मोरी कथा देख भवेश
ମୁଁ କଣ ଏତେ ବଡ ପାପ କରିଛି ଯେ ପ୍ରତିଭାକୁ ଦେଖା କରିବାର ସୁଯୋଗ ମୁଁ ପାଇବି? ତୁ କେତେ ବଡ ପାପ କରିଛୁ ସେ କଥା ତୁ ତୋ ନିଜକୁ ପଚାର। ହଁ ମୁଁ ମାନୁଛି ପ୍ରତିଭାକୁ ଦେଖା କରିବାର ନୈତିକ ଅଧିକାର ମୋର ନାହିଁ, ହେଲେ ଛଅ ଦିନ ହେଲା ଯେଉଁ ଝିଅଟି ମୋର ଜନ୍ମ ହେଇଛି ତାକୁ କଣ ମୁଁ ଦେଖା କରିପାରିବିନି? ତୋ ଝିଅ, ଆରେ ଯାହାକୁ ତୁ ମୋ ଆଗରେ ନିଜ ଝିଅ ବୋଲି କହୁଛୁ, ଏ ଦୁନିଆ ଆଗରେ, ଏ ସମାଜ ଆଗରେ ତୁ ତାକୁ ନିଜ ଝିଅ ବୋଲି କହିପାରିବୁ? ଆରେ କହ କହ, କହୁଛି ନା ମୋ ପ୍ରଶ୍ନର ଉତ୍ତର ଦେ। ନା ମୁଁ ପାରିବିନି, ପାରିବିନି। ଆରେ ତାହେଲେ ଏଇ ଅଲଜ୍ଜା ମୁହଁ ଦେଖିବାକୁ ଏଠି କାହିଁକି ଆସିଛି? ପଳା ପଳା କହୁଛି। ତୋ କଥା ମାନି ମୁଁ ଏଠୁ ଚାଲିଯିବି, ହେଲେ ଭବେଶ ତତେ ଗୋଟେ କଥା କହିବି ରଖିବୁ? କଥା ଦେଇ କଥା ନ ରଖିବା ଅଭ୍ୟାସ ହେଉଛି ତୋ ମୋର ନୁହେଁ, କ'ଣ କହିବାର ଅଛି କହ, ମୁଁ ରଖିବାକୁ ଚେଷ୍ଟା କରିବି। ମୁଁ ଶୁଣିଛି ଏଇ ଛଅ ଦିନ ଭିତରେ ପ୍ରତିଭା ପାଇଁ ତୁ ଅନେକ ଟଙ୍କା ଖର୍ଚ୍ଚ କରିସାରିଲୁଣି, ଏଇ ଟଙ୍କା ଏତକୁ ରଖ। ଭବେଶ ମୁଁ ଅନୁରୋଧ କରୁଛି ତୁ କେବେ ମୋତେ ମନା କରିବୁନି। ଭବେଶ ମୃତ୍ୟୁଞ୍ଜୟ ମାନସିଂ, ଏ ଭବେଶ ସାମନ୍ତରାୟ ତୁ ଟଙ୍କାର ଲୋଭ ଦେଖାଉଛୁ? ମୁଁ ତୋ ପାଖରୁ ଟଙ୍କା ରଖିଦେବି, ତାପରେ ତୁ ପ୍ରତିଭା ସେ ଛୁଆଟାକୁ ଦେଖିବାର ସୁଯୋଗ ପାଇଛୁ। ଆରେ ଟଙ୍କା ଦେଇ ତୁ ମୋ ଜିତକୁ କିଣିଦେବାକୁ ଚାହୁଁଛୁ? ଆରେ ଶୁଣ, ମୋ ଭଉଣୀଟା ମରିଗଲେ ମୁଁ ତାକୁ ମଶାଣୀକୁ ଫୋପାଡ଼ିଦେବି, ହେଲେ ତୋ ଠାରୁ ଟଙ୍କା ନେଇ ତାର ଚିକିତ୍ସା କରିବି ଏଇଟା ଅସମ୍ଭବ। ଯେତେ ଶୀଘ୍ର ପାରୁଛୁ ମୋ ସାମ୍ନାରୁ ଟଙ୍କା ନେଇ ଚୁପଚାପ ପଳା ପଳା କହୁଛି। ତାହେଲେ ମୁଁ କଣ ଫେରିଯିବି? ଭବେଶ ଅବେ ତୁ ଏ ଯାଏ ଯାଇନୁ କାହିଁକି ବେ? ପଳା ପଳା କହୁଛି। ମୁଁ ଚାଲିଯାଉଛି ଭବେଶ, ଭଗବାନ ର କରନ୍ତୁ ଯଦି ପ୍ରତିଭାର କିଛି ହେଇଯାଏ ନିଶ୍ଚୟ ମୋତେ ତୁ ଟିକେ ଖବର ଦେବୁ। ବନ୍ଧୁ ହିସାବରେ ଏତିକି ତୋତେ ମୋର ଅନୁରୋଧ। ବର ଝିଅଟିକୁ ଭଉଣୀ ଭାବିଛି ଏତେ ଟଙ୍କା ଖର୍ଚ୍ଚ କରିସାରିଲା, ସେ ମରିଗଲା ପରେ ମୁଁ କ'ଣ ତାର ଶବ ସତ୍କାର କରିପାରିବି? ତୋ ଭଳି ଗୋଟେ ଅମଣିଷ ପାଖରେ ମୁଁ ପୁଣି ହାତ ପତେଇ କହିଲା କ'ଣ ନା? ଭବେଶ ବାବୁ ଭିତରକୁ ଆସନ୍ତୁ, ଡାକ୍ତରକୁ ଡାକିଲେଣି, ମୁଁ ଯାଇ ଦେଖେ ପରିସ୍ଥିତିଟା କ'ଣ। ସେ ମୋତେ ଟକି ଦେଇ ଚାଲିବ, ତୋତେ ତୋତେ ମୋରି ହାତରେ ଟେକି ଦେଇ ଚାଲିବ। ପୁଣି କାନ୍ଦିଲୁ? ଆରେ କାହିଁକି କାନ୍ଦୁଛୁ, କଣ ପାଇଁ କାନ୍ଦୁଛୁ? ଓହୋ ଟିକେ ଚୁପ୍ ହେଇଯା। ଓ ତୋ ମା ନାହିଁ ବୋଲି ତୁ କାନ୍ଦୁଛୁ ନା? ଆରେ ମା ନଥାଉ, ମୁଁ ପୁରା ତୋ ମାମୁଁ ଅଛି। ନାଇଁ ନାଇଁ ମାମୁଁ ନୁହଁ,
ମାମୁନୁହ, ଆଜିଠାରୁ ଆଜିଠାରୁ ମୁଁ ତୋ ବାପା ଆଉ ତୁ ହଉଛୁ ମୋ ଝିଅ। ଅରେ ବା, ହଁ ମୁଁ ତୋତେ କଥା ଦଉଛି, ଏ ଭବିଷ ସାମନ୍ତରାୟ ତୋତେ କଥା ଦଉଛି, ତୋତେ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷଟିଏ କରିବି। ତୁ ତୁ ମୋ ପାଇଁ ଝିଅଟିଏ ନୁହ, ଆମ ସମସ୍ତଙ୍କ ପାଇଁ ତୁ ଗପଟିଏ ହେଇ ରହିବୁ। ସୁନା ଚଢ଼େଇ ସମ୍ପର୍କର ଡୋରି ବାନ୍ଧି ନେଲୁ ମାନେ ଫୁଲ ଠାରୁ ଅଳି ଅଳି ସରଳ ମନ ଜହ୍ନ ଠାରୁ ନିରିମାଖି ଶରଧା ମନ ଦୁନିଆରେ ତୋ ପରି ହବ ଲୋକିଏ ଝିଅ ନୁହେ ତୁ ଗପଟିଏ ଝିଅ ନୁହେ ତୁ ଗପଟିଏ ଝିଅ ନୁହେ ତୁ ଗପଟିଏ ଝିଅ ନୁହେ ତୁ ଗପଟିଏ ଗୁପଚୁପ ଖାଇବାକୁ ଚାଲିଗଲ ଆଉ ତମ ଭ୍ୟାନିଟାକୁ ସେଇ ବେଞ୍ଚ ଉପରେ ଥୋଇଦେଇଗଲ। କିଏ ଯଦି ନେଇଯାଇଥାନ୍ତ ପରାମର୍ଶ ପାଇଁ ଖୁସି ହେଲି। ବୁଝିଲେ ମ୍ୟାଡାମ, ଆଜିକାଲି ଦୁନିଆରେ କାହାକୁ ବିଶ୍ୱାସ କରିବା କଥା ନୁହେଁ। ତମ ଭ୍ୟାନିଟି ଟଙ୍କା ଅଛି, ଏକଥା କିଏ ଯଦି ଜାଣି ଯାଇଥାନ୍ତା ତାହେଲେ ସେ ଚୋରି କରି ନେଇଯାଇଥାନ୍ତା। ଏ ଲିଜା ମାନସିଂ ଭ୍ୟାନିଟିରେ ପୁଣି କିଏ ହାତ ଦବ, ଏମିତି ଟଙ୍କା ଏଇ ଟାଉନରେ କିଏ ଅଛି? ଏଟା ଟିକେ ଅନେଇଲ, କଣ ସେ ପୁଅ କଥା ଭାବୁଛ ନା କଣ? ଆରେ ଏପଟକୁ ଟିକେ ଅନାଅ, ଏଠିକି ଆସ, ଆସ ଆସ। ଧର ତମେ ଏଇଠି ଠିଆ ହେଇଛ, ଏଇପଟରୁ କିଏ ଜଣେ ଆସିଲା? କାହିଁ କେହି ନାହାନ୍ତ? ଓହୋ, ଥର ଆସିଲା। ଓହୋ, ତମ ହାତରେ ଭ୍ୟାନିଟି ଅଛି? ଅଛି ନା? ସେ ଏମିତି ନେଇଗଲା, ତାପରେ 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 ଏମିତି ବୁଲି ପଡ଼ିଲା। ଆଚ୍ଛା, ତାପରେ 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 ହଠାତ୍ ଏମିତି ଦୌଡ଼ି ପଳେଇଲା। ଆରେ ଆରେ, ଏ ଝିଅଟା ସତରେ ପଳେଇଲା ନା କଣ? ମୁଁ କଣ କରିବି? କଣ କଣ? ହଁ, ପୋଲିସ ପୋଲିସ। ମୋତେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି, ଦୀର୍ଘ 25 ବର୍ଷ ପରେ ମୁଁ ଆଜି ତୋତେ ଦେଖୁଛି। ହେଲେ ଆଜି ଯାଏ ମୁଁ ତୋତେ ଲୁଚି ଲୁଚି ବୁଲୁଛି। ମାନେ ମୋତେ ଲୁଚି ଲୁଚି ବୁଲୁଛୁ? କାହିଁକି
अरे मु सब खबर सुनी सारी अनेक चेष्टा कर भी तु प्रतिभा को बंचे पारुनि हे भवेश हे मो झी के बड़ है कौन करुंजय तू मत क्षमा कर दुबरे से सुजोग तो पाखरे नाही कि मो पाखरे नाही कहरे काहे कि नाही हां 25 वर्ष होला मो पापर मो प्राश्चित करि चली छी एमिति भी गोटी दिन नाही जो दिन मो तते मने पकेनी तते खोजिनी कि मो झियो कथा मने पकेनी कहो तो बिचारे की शास्ति पाइले मो अपराध पाई मते क्षमा मिलबो कहो तो जहां कहबो सबुथरे मो राजी अछि कहो भवेश कहो ए मुतुंजा निजो पाई शास्ति खोजुतबा मणिसटा से आज तोते की शक्ति दब अरे तू एमती कौन कहु बर तू निजे चिंता कर तू मत की शास्ति दब तू कौन कहु मु तो कथा किसी बुझी पार हरे मृत्युंजय तू मत विश्वास कर मो चेष्टार मु आद अवहेला करनी अरे तीन वर्ष रही मेडिकल नहीं मेडिकल तो झीटा तो झीटा मरी गला मो झी के मरी पारे ना तू मिछ कौ मो झ मरनी नहीं मृत्युंजय नहीं तू मत विश्वास कर मुझा कौच सत कौ मृत्युंजय तू सिना से मत खोजुचु हेले से झीटा मरीज पर मु तोते लुचि लुचि बुलुचि भगवान हे भगवान मु जानवे प्रतिभा पाई तू किसी भूल करू झीटा पाई कहीं तू भूल करू पर मु अनुभव करुची मोरी पाप पाई मो झीटा चली गल रे चली गल मो झीटा तू तो कर्तव्य करिछु हेले मु मो कर्तव्य करि परिनि रे भवेश मु मो कर्तव्य करि परि मु मो कर्तव्य कर भवेश तू मद पीछु नहीं मने तो बड़े चरित्र मद पीछे मु एक कथा कभी विश्वास करि परुनि रे ए मृत्युंजय अरे जो दिन से झीटा को मशाणे छाड़ दे आसदिन मदटा को मुमी निचर कर जमा छाड़ पार जमा छाड़ पार नहीं मु ते उपदेश देवी तू मद पीना सेमती बयस ना तुम आशा कर मद पीवा छाड़दबु चेष्टा करी हेले एथिपाई मु तोते जवाब दे पारुनी भवेश किंतु भवजी तू मते किछि कहिबु कह कोन कहिबार अछि कह निसाटा कमी जाइछि टंका पास देले मु दि दिन चली जानती ए मते टंका पास दबु टंका दबार मोर आपत्ति नाही हेले तू मद पीबा पाई टंका मागुछु मदटा आनी मते एही परिस्थिति रे पहुँचाई देइछे तू मते टंका दबु मोर बहुत बड़ उपकार टे करदेलु मु एथरे दि दिन आराम से चली जीवी किसी असुविधा हबनी तुम तुम्हारे बहुत बड़ा उपकार करते हो बहुत बड़ा उपकार तुमने बहुत बड़ा उपकार मद पाई भवेश हे भगवान मोरी पाई भवेश जीवन टा बर्बाद हो गला बर्बाद मौसा आपण नमस्कार मौसा हे शत्रुजीत मो खबर पाइली लीजा थाना को हाँ किंतु मौसा आपण जानते ए थाना मुँह अच्छी जदि कौन कारण लीजा थाना को आसी आपत व्यस्त हो कौन दरकार लीजा तो अपराधी नुहे ना
ଆଉ ଜଣେ ଅପରାଧୀକୁ ସେ ସାଙ୍ଗରେ ନେଇ ଆସିଥିଲା। ହେଲେ ଲିଜା କାହିଁ? ସିଏ କ'ଣ ଏଠି ଅଛି? ମୁଁ ତାକୁ ସାଙ୍ଗେ ସାଙ୍ଗେ ଘରକୁ ପଠେଇ ଦେଇଛି। ସାର୍, ଲିଜା ଯେଉଁ ଝିଅଟାକୁ ଥାନାକୁ ନେଇ ଆସିଛି ତାକୁ ମୁଁ ଦେଖା କରିପାରିବି? ସିଓର, ୱାଇ ନଟ୍। କିନ୍ତୁ ମୋ ସାର୍, ସେ ଝିଅଟା ଟିକେ ଛାଡ଼ନ୍ତୁ ସେ କଥା। ଆପଣ ଆସିଛନ୍ତି ଯେତେବେଳେ ସେ ଝିଅ ସାଙ୍ଗରେ ଆଟଲିଷ୍ଟ ଆପଣ କଥା ହେଇଯାଆନ୍ତୁ, ତାପରେ ଦେଖିବା କ'ଣ କରିବା। ଓକେ କନଷ୍ଟେବଲ, କନଷ୍ଟେବଲ ସେ ଝିଅକୁ ଏଠିକି ପଠେଇ ଦିଅ। କୁମାରୀ ନାହିଁ କି ପଛରେ ଟାଇଟେଲ ନାହିଁ, ବାସ କଥାବାର୍ତ୍ତାରୁ ଜଣାପଡୁଛି ତୁ ବହୁତ ସ୍ମାର୍ଟ, ଭାରି ବୁଦ୍ଧିମତି। ହେଲେ ଚୋରି କାମ କରୁଛୁ କାହିଁକି? ପେଟ ପେଟ ପାଇଁ ଖାଇବା ଦରକାର, ଆଉ ଖାଇବା ପାଇଁ ଟଙ୍କା ଦରକାର, ବାସ ମୁଁ ଟଙ୍କା ପାଇଁ ଏସବୁ କରୁଛି। ଟଙ୍କା ରୋଜଗାର କରିବା ପାଇଁ ଆଉ କ'ଣ ଅନ୍ୟ କିଛି ବାଟ ନାହିଁ? ଅଛି, ମୋ ଭଳି ଗୋଟେ ମିଡିଲ କ୍ଲାସ୍ ର ଫ୍ୟାମିଲିର ଝିଅଟିଏ ପରିବାର ଆବଶ୍ୟକତା ପୂରଣ କରିବା ପାଇଁ ଚାକିରିଟିଏ ନିହାତି ଦରକାର। ଆଉ ଚାକିରି କରିବାକୁ ଗଲେ ମ୍ୟାନେଜର ମାଲିକ ଯିଏ ଥିବେ ସମସ୍ତେ ଟଙ୍କା ମାଗିବେ ଟଙ୍କା, ଆଉ ଟଙ୍କା ଦେଇ ନ ପାରିଲେ କହିବେ ଆଜି ରାତିରେ ରହ ଚାକିରି ହେଇଯିବ। ସିଧା କଥା କହିବା ବୋଲେ ଦେହ ବିକିବାକୁ ହବ। ବାସ ବାସ, ମୁଁ ସବୁ ବୁଝିଗଲି। ଆଚ୍ଛା ମା, ଯଦି ଟଙ୍କାର ଆବଶ୍ୟକତା ପୂରଣ କରିଦିଆଯାଏ ତମେ ଲାଇନ ଛାଡ଼ିଦେବ ତ? ଆପଣଙ୍କୁ ଭୋକ କରୁଥିଲା, ଆପଣଙ୍କୁ ଖାଇବାକୁ ଦିଆଗଲା, ଆପଣଙ୍କ ପେଟ ପୁରିଗଲା, ଆଉ ତାପରେ ଆପଣଙ୍କୁ ବିରିୟାନୀ ଦିଆଯିବ, ଫାଇଭ ଷ୍ଟାର ହୋଟେଲକୁ ନିଆଯିବ, ତାପରେ ଆପଣ ଆଉ ଖାଇବାକୁ ଇଚ୍ଛା କରିବେ? କୁହନ୍ତୁ। ରାଇଟ ରାଇଟ ରାଇଟ, ଓକେ ରାଇଟ। ତ ଘରେ ଆଉ ସବୁ କିଏ କିଏ ଅଛନ୍ତି? ଭାବିଲେ ସମସ୍ତେ ମୋର, ନ ଭାବିଲେ କେହି ନାହାନ୍ତି। ଶତ୍ରୁଜିତ, ମୂଷା, ତୋର ଯଦି କିଛି ଆପତ୍ତି ନଥାଏ ମୋ ଝିଅକୁ ମୁଁ ସାଙ୍ଗରେ ନେଇଯାଇପାରନ୍ତି। କିନ୍ତୁ ମୂଷା, କୁଆଡ଼େ କୁଆଡ଼େ? ମୋ ଘରକୁ। ମାନେ ଆଜିଠାରୁ ମୋ ଘରେ ତୁ ମୋ ଝିଅ ହିଁ ରହିବୁ। ଭଗବାନଙ୍କୁ ସାକ୍ଷୀ ରଖି କହୁଛି, ବାପର ସ୍ନେହରୁ କେବେ ତୋତେ ଉଡ଼ା କରିବିନି। କହମା, ଯିବୁ ମୋ ସାଙ୍ଗରେ? ଯିବି ଯେ, ହେଲେ ସବୁଦିନ ରହିବି ଏ ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ମାନେ? ମାନେ ଭଲ ଲାଗିଲେ ରହିବି, ଆଉ ଭଲ ନ ଲାଗିଲେ ପୁଣି ଚାଲି ଆସିବି, ଆଉ ମୋ ଧନ୍ଦା ମୁଁ ଆରମ୍ଭ କରିଦେବି। ଯଦି ଯିବାର ଅଛି ତାହେଲେ ଚାଲନ୍ତୁ, ଚାଲୁନାହାନ୍ତି? ଆଗରେ ଚାଲନ୍ତୁ। ପୁଣି ଆସିବି, ଅପେକ୍ଷା କରନ୍ତୁ। ବଡ଼ ବିଚିତ୍ର ଝିଅ ଇଏ। ବାପା ଆସିଲେଣି, ଶୁଣ ମୁଁ ଏଠୁ ଯାଉଛି, ମୁଁ ତତେ ଯୋଉ କଥା କହିଥିଲି ତୁ ମନେ କରି କହିବୁ। ସେ ଝିଅଟୁ କଣ ଏ ଘରେ ଫାର୍ସ ଲଗେଇଛନ୍ତି? ତୁ ଯା, ମୁଁ ଯାଉଛି। ହଁ ହଁ, ମୁଁ କହିବି, ତୁ ଯା।
ବଳା ମୁଁ ଶୁଣିଲି ସୁଜୟ ଘରକୁ ଆସିଛି ଏକା ଆସିନି ବୋହୁକୁ ସାଙ୍ଗରେ ନେଇକିରି ଆସିଛି ବୋହୁ ସେମାନଙ୍କ ଘରେ ପଶିବ କାହିଁକି ପନୁ ତେଲ ଯାହା ହେଲେ ବି ସେ ମୋ ପୁଅ ପୁଅ ଯାହାକୁ ବାହା ହେଇଛି ତାକୁ ଆମକୁ ବୋହୁ ବୋଲି ଗ୍ରହଣ କରି ନେବାକୁ ହବ ବୋହୁ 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 ବୋଲି ସ୍ୱୀକାର କରିବି ଯୋଉ ଯୋଉ ଝିଅ ମୋ ପୁଅକୁ ଶିଖେଇ ଦେଇ ଫେରାର ହେଇଯାଇଥିଲା ଯାହା ପାଇଁ ଦୁନିଆ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରୁନି ତାକୁ ମୁଁ ବୋହୁ ଭାବରେ ସ୍ୱୀକାର କରିନେବି କେବେ ନୁହଁ ଆଉ କଣ ଦାଣ୍ଡକୁ ଫୋପାଡ଼ି ଦେବ ଏଇ ତମେ ସିନା ବୋହୁକୁ ଦେଖିନ ହେଲେ ମୋ ବୋହୁ ପୁରା ହିନ୍ଦୀ ଫିଲ୍ମ ହିରୋଇନ୍ ତାର ଯୋଉ ଧୀରେ ଧୀରେ କଥା କି ସୁନ୍ଦର ବ୍ୟବହାର ତମେ ତା ପାଖରେ ଗୋଟିଏ ଦିନ ରହିଲେ ତମେ ବି କହିବ ମୋ ପୁଅର ସିଲେକ୍ସନ ଠିକ ଅଛି ଏଇ ତମ ଆସିବା ଜାଣି ପୁଅ ବୋହୁ ଇଆଡ଼େ ଆସୁଛନ୍ତି ବାପା ଗୀତା ବାପା ଠିଆ ହେଇଛନ୍ତି ପରା ଯାଅ ପ୍ରଣାମ କର ସଂସ୍କାର ବାପା ତମ ବୋହୂପା ତମକୁ ପ୍ରଣାମ କଲା ନିର୍ମଳ ମୋ ପରମିଶନ ନ ନେଇ କେମିତି ଏମାନଙ୍କୁ ଘର ଭିତରେ ପଶିବାର ସୁଯୋଗ ଦେଲ ତମେ ଭାବିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି ନୂଆ ବୋହୁଟା ବା ଠିଆ ହେଇଛି ତମେ ଏମିତି କଣ କଥାବାର୍ତ୍ତା କରୁଛ ନୂଆ ବୋହୁ ଏରିଆ ସାରା ପ୍ରଚାର ହେଇଗଲାଣି ମୃତ୍ୟୁଞ୍ଜୟ ମାନସିଂର ପୁଅ ସୁଜୟ ମାନସିଂ ଗୁଗୁରି ବିକାଳି କଣ୍ଡୁରି ପୁଆଣ ଭଉଣୀକି ନେଇ ଫେରାର ହେଇଯାଇଛି ମୁଁ ଚିନ୍ତା ବି କରିପାରୁନି ବାବା ମୁଁ ମାନୁଛି ମୁଁ ମାନୁଛି ଗୀତାଙ୍କ ଘର ଷ୍ଟାଣ୍ଡାର୍ଡ ଟିକେ ଲୋ ଷ୍ଟାଣ୍ଡାର୍ଡ କିନ୍ତୁ ଗୀତା ଜମା ଲୋ ଷ୍ଟାଣ୍ଡାର୍ଡ ନୁହଁ ସେ ଭାରି ହାଇ ଷ୍ଟାଣ୍ଡାର୍ଡ ଯେମିତି ଗଛ ସେମିତି ମଞ୍ଜି ଘୁଗୁନି ବିକାଳି କଣ୍ଡୁରି ପୁହାଣ ପୁଣି ଷ୍ଟାଣ୍ଡାର୍ଡ ଦେଖେଇଲା ମୋତେ ଷ୍ଟାଣ୍ଡାର୍ଡ ଏଇ ବାପାକୁ କହିଦିଅ ମୋତେ ସେମିତି କଥାବାର୍ତ୍ତା କରିବେନି କହୁଛି ଯେତେ ଯାହା ହେଲେ ବି ମୁଁ ଗୋଟେ ଅଙ୍ଗନବାଡ଼ି ମାଷ୍ଟ୍ରେଣୀ ମୋର ପ୍ରେଷ୍ଟିଜ କେତେ ନୂଆ ବୋହୁଟା ଆଗରେ ଏମିତି କହିବାକୁ କଣ ତମକୁ ଭଲ ଲାଗୁଛି ପୁଅ ଯେତେବେଳେ ଆମର ବାହା ହେଇଛି ତାକୁ ଆମକୁ ବୋହୁ ବୋଲି ଗ୍ରହଣ କରି ନେବାକୁ ହବ ବାପା ଦୋକାନରେ ଗୋଟେ ଧାର ଧୁର ହେଇଯାଇଛି ଟଙ୍କା 10,000 ଦେଲ 10,000 ଗୋଟେ ବି ଟଙ୍କା ତତେ ଦେବିନି କଣ କହିଲ ଦେବିନି ତ ତମେ ମୋତେ ଟଙ୍କା ଦବନି ଭଲରେ ଭଲରେ ଟଙ୍କା ନ ଦେଲେ ତମେ ମୋତେ ଚିହ୍ନିବ କାହିଁକି ପିଲାଟା ସହିତ ଯୁକ୍ତି ତର୍କ କରୁଛ କହିଲ ଯଦି ସେ ଧାର କରିଛି ତାକୁ ଟଙ୍କାଟା ଦେଇଦିଅ ତମେ ଏଇଠି ଏମିତି ଯୁକ୍ତି ତର୍କ କରୁଥିବ ମୁଁ ଗାଧୋଇବି କେତେବେଳେ ଆଲୋ ମା ତୁ ଏ ଯାଏ ଗାଧେଇନୁ ଗାଧେଇବ କେମିତି ସକାଳେ ତ କରେଣ୍ଟ ନାହିଁ ପାଣି ଟାଙ୍କିରେ ପାଣି ନାହିଁ ସେଦିନୁ କହୁଛି ଗୋଟେ ଜେନେରେଟର ନେଇ ଆସ ହେଲେ ବାପା ଶୁଣୁଛନ୍ତି ବାପା ଆର ମାସରେ ଆମ ଘରୁ ଗୋଟେ ଜେନେରେଟର ନେଇ ଆସ ମୁଁ ଗାଧୋଇବି କେମିତି ଯେ ତମେ କାଇଁ ବ୍ୟସ୍ତ ହଉଛ ମେ ହୁଁ ନା ଏଇଠି ଚାଲ କୂଅ ମୂଳକୁ ଚାଲ 8-10 ବାଲ୍ଟି ପାଣି କାଢିଦେବି ତମେ ଢୁସ୍ ଢୁସ୍ କରି ଗାଧୋଇ ପଡିବ ଆସ ଚାଲ ଜୀବନରେ ଯିଏ ବାପ ମାଆକୁ ପାଣି ଗିଲାସ ବଢେଇ ଦେଇନି ସ୍ତ୍ରୀ ପାଇଁ କୂଅରୁ 8-10 ବାଲ୍ଟି ପାଣି ବାହାର କରିଦବ ବାହାରେ ପୁଅ ବା ମୋ ସ୍ୱାମୀକୁ ସେମିତି କହିବନି କୋଟିକରେ ଗୋଟିଏ ମୋ ଅଙ୍ଗନବାଡ଼ି ମାଷ୍ଟର ଆଣ୍ଟି ମୋର କଣ ପ୍ରେଷ୍ଟିଜ ନାହିଁ ଏ ତମେ କାହିଁ ବାପାଙ୍କ କଥା ଶୁଣୁଛ କହିଲ ତମେ ଶୀଘ୍ର କୂଅ ମୂଳକୁ ଚାଲ ବାପା ମୁଁ ସିଆଡୁ ଆସିଲା ବେଳକୁ ଟଙ୍କାଟା ରେଡି କରି ରଖିଥିବ ଏଇ ଆସ ରୁହ ବୋଉ ମୁଁ ଗାଧୋଇ ଆସିଲା ବେଳକୁ ମୋ ପାଇଁ ଗୋଟେ କପ୍ ଚା କରି ଦେଇଥିବ ଏ ବୋଉ ଗୀତା ଚା ରେ ଡବଲ ଚିନି ପକେଇବୁ ଗୀତା ଟିକେ ବେଶୀ ମିଠା ଖାଏ ତ କାଳେ ମନେ ରହିବ ମନେ ପକେଇଦେଲି ଆଉ ଗୀତା ଆସ ଚାଲ ଚାଲ ଆସ ବୋଉ ଚା କରି ରଖିଥିବ ବାପା ଟଙ୍କାଟା ବାହାର କରି ରଖିଥାଉ ଏଇ ବା ପୁଅ ଯଦି ଧାର ଉଧାର କରିଦେଇଛି ତାକୁ ଟଙ୍କା ଦେଇ ଦିଅ ନିର୍ମଳ ତମେ ମୁହଁ ଦେଇ ଏବାରକୁ ଅବାଧ୍ୟ କରିଦେଇଛ
ଭବିଷ୍ୟତର ମୋତେ ନୁହଁ, ତମକୁ ବି ତା ଫଳ ଭୋଗିବାକୁ ପଡିବ। ହଉ ହେଲା, ଯା ଫଳ ଭୋଗିବି ସେଇଟା ପଛ କଥା, ହେଲେ ଯୋଉ ଝିଅଟାକୁ ଘରକୁ ନେଇ ଆସିଛ ଆଗ ତା କଥା ବୁଝ। କଣ କରିଛି ସେ? ସବୁବେଳେ ତା ବିରୁଦ୍ଧରେ ମୋ ପାଖରେ ଆଲିଗେସନ ଦଉଛ। କିଛି କରିନି। କଣ କରିଛି? କିଛି କରିନି ବା, ଗୋଡ଼ ଉପରେ ଗୋଡ଼ ଥୋଇକି ବସୁଛି, ମତେ ଚା ଦିଅ, ଟିପି ଦିନ ଦିଅ, ବାର କଥା କହୁଛି। ଏଇ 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 ତମ ଝିଅ ଆସିଗଲା, ତାକୁ କହିଦିଅ ସିଏ ତମ ଧର୍ମ ଝିଅ ହେଲେ ତା ନିଜ ଖବର ନିଜେ ବୁଝୁ। କଣ କିଛି କହିବୁ? ମୁଁ ଭାବୁଛି ଆଜି ତମ ଘର ଛାଡି ପଳେଇବି। ପଳେଇବୁ କାହିଁକି ରେ ମା? ତମ ଘର ଲୋକଟା ଜମା ଭଲ ଲୋକ ନୁହନ୍ତି। ସେ ଲାଇନ ଲୋକମାନଙ୍କ ଅପେକ୍ଷା ତମ ପୁଅ ଝିଅ ସ୍ତ୍ରୀ ଏମାନେ ଆହୁରି ଡେଞ୍ଜରିୟସ। ଆଉ ତମ ସ୍ତ୍ରୀ ଗୋଟେ ମାଇଥୋଲୋଜିକାଲ ମନ୍ଥରା। ଆଉ ତମ ବଡ ପୁଅ ଏବେ ଯିଏ ଗୋଟେ ଧାଙ୍ଗିଡି ଆଇ ଘରକୁ ନେଇ ଆସିବ ସେଇଟା ଗୋଟେ ହଉଛି ଦାମିକିଆ ବଦମାସ। ଆଉ ତମ ସାନ ପୁଅଟା ଏଇ ଯିଏ ବିଭିନ୍ନ ଆଲବମରେ ଡ୍ୟାନ୍ସ ଫ୍ୟାନ୍ସ କରୁଛି ମ ସେଇଟା ଗୋଟେ ରୋମାଣ୍ଟିକ ବଦମାସ। ହଁ ଏଇ ଆସିଗଲା ରୋମାଣ୍ଟିକ ବଦମାସ ଟୋକାଟା। ଶୁଣ, ମତେ ଆଉ ଏଠି ରହିଲା ପରି ଲାଗୁନି। ହଁ ଯଦି ତମେ କହୁଛ ତାହେଲେ ରହିବାକୁ ଚେଷ୍ଟା କରିବା, ଦେଖିବା କ'ଣ ହଉଛି। କିଛି ପଇସା ମିଳେ ତତେ କଣ ମିଳୁନି ଟଙ୍କା ଭାବୁଛୁ? ଆପଣ ଠିକ ଶୁଣିଛନ୍ତି, ହେଲେ ଓଲୋଟା ବୁଝିଛନ୍ତି ମାନେ ମାନେ ଆଲବମରେ ଆକ୍ଟିଂ କଲେ ଟଙ୍କା ମିଳେ କିନ୍ତୁ ହିରୋ ମାନଙ୍କୁ ନୁହଁ, ହିରୋଇନ ମାନଙ୍କୁ। ନୂଆ ହିରୋ ମାନେ ଆସିଲେ ଓଲ୍ଟି ତାଙ୍କୁ ଟଙ୍କା ଦେବାକୁ ପଡ଼େ। ମୁଁ ଅବଶ୍ୟ 8-10 ଖଣ୍ଡ ଆଲବମ୍ କଲିଣି କିନ୍ତୁ ମୋତେ ଆଉ ପଇସା ଦେବାକୁ ପଡ଼ିବନି, କିନ୍ତୁ ପେମେଣ୍ଟ କିଛି ପାଇବାର ନାହିଁ। ଦେଲ 10-8 ଦେଲ, ଗୋଟେ ବି ଟଙ୍କା ଦେବିନି ତତେ। ଟଙ୍କା ଦେବିନି କାହିଁକି ଦେବିନି? ମତେ ଟଙ୍କା ଦିଅନ୍ତୁ ବାପା। ଆଲବମ୍ରେ ଅଣ୍ଟା ହଲେଇ ନାଚିବୁ, କ୍ୟାରିୟର ନଷ୍ଟ କରିବୁ, ବର୍ବାଦ କରିବୁ ଲାଇଫ। ମୁଁ ତତେ ଟଙ୍କା ଦେବି, ଗୋଟେ ଟଙ୍କା ଦେବିନି ତତେ। ଓହୋ, ଇଆଡ଼ୁ ସିଆଡ଼ୁ ନକହି ମତେ 10-8 ଦେଲ, ଟଙ୍କା ତମେ ଦବ। ମୋ ପୁଅ ଆଲବମ୍ କରିବ, ତାକୁ 10,000 ଟଙ୍କା ଦେଇପାରିବନି। ହେଲେ ବାଟରୁ ଗୋଟେ ଝିଅକୁ ଉଠେଇ ତାକୁ ଘରକୁ ନେଇ ଆସିବ, ତା ଖାଇବା ପିଇବା ପଛରେ ଟଙ୍କା ଖର୍ଚ୍ଚ ହବ। ଦିଅ ଦିଅ ଟଙ୍କା ଦିଅ। ଏ ବୋଉ, ମୋ କଥା ତୁ ବାପାଙ୍କୁ କହିଲୁ ନା ନାହିଁ? ତୋର ପୁଣି କଣ ହେଲା? ତମର କିଛି କଥା ମନେ ରହୁନି? କଣ? କାଲି ପରେ ତା ଜନ୍ମଦିନ, ସେ ତା ସାଙ୍ଗମାନଙ୍କୁ ଛୋଟିଆ ଗୋଟେ ପାର୍ଟି ଦବ, ୟାକୁ ବି ତମେ 10,000 ଟଙ୍କା ଦେଇଦିଅ। ତମର ବିଶ୍ୱରୂପ ଦେଖିବା ଦରକାର ନାହିଁ, ମୁଁ ତମ ପିଲାମାନଙ୍କ ଡିମାଣ୍ଡ ଫୁଲଫିଲ୍ କରିଦଉଛି। ଶେଷ ଥର ପାଇଁ ଯେତେବେଳେ ମୋ ପିଲାମାନଙ୍କୁ ଟଙ୍କା ଦଉଛି, ହାତ ଖୋଲିଦେଲେ ଅସୁବିଧା କଣ? ମାନେ ମୁଁ ଆଜି ମୋ ପରିବାର ଆଗରେ ଦୁଃଖର ସହିତ ଘୋଷଣା କରୁଛି, ଏ ମୃତ୍ୟୁଞ୍ଜୟ ମାନସିଂର କମ୍ପାନୀ ଚାକିରିଟା ଚାଲିଗଲା। ତମମାନଙ୍କର ଅନୁଚିତ ଡିମାଣ୍ଡ ପୂରଣ କରିବାକୁ ଯାଇ କମ୍ପାନୀ କେସ୍ରୁ ମୁଁ ଗୁଡ଼ାଏ ଟଙ୍କା ନେଇ ଆସିଛି। ହେଲେ କେହି ତମେ ବୁଝିବାକୁ ଚେଷ୍ଟା କର ନା, ଏ ଲୋକଟା କେତେ ଦରମା ପାଏ, ତମେ ଚାହିଁଲେ ସେ କେତେ ପଇସା ଖର୍ଚ୍ଚ କରିପାରିବ, କେହି ତମେ ବୁଝିବାକୁ ଚେଷ୍ଟା କର। ତମମାନଙ୍କ ଆଗରେ ମୁଁ ଗୋଟେ ଶବ,
ଶାଗୁଣ ମାନେ ଯେମିତି ସବର ମାଂସ ଝୁଣି ଖାଇବା ପାଇଁ ଚେଷ୍ଟା କରନ୍ତି, ସେ ଜୋର କରି ତମେ ସେମିତି ମାଖି ଦେଖି ମୋ ପାଖରୁ ଟଙ୍କା ନେଇଯାଇଛ। ତମ ମା ବି ପ୍ରତ୍ୟକ୍ଷ ଭାବରେ ସାକ୍ଷୀ। ଏବେ ମୃତ୍ୟୁଞ୍ଜୟ ମାନସିଂ ରୋଜଗାର ବିହୀନ ଗୋଟେ ଅକ୍ଷମ ମଣିଷ। ସତରେ କଣ ତମ ଚାକିରି ଟୋଟାଲି ଚାଲିଗଲା? ଅଳ୍ପ ଅଛି, କମ୍ପାନୀର MD ମତେ ଗୋଟେ ସୁଯୋଗ ଦେଇଛନ୍ତି। 3 ମାସ ଭିତରେ 13 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଲେ ମୁଁ ମୋ ଚାକିରି ଫେରିପାଇବି। 13 ଲକ୍ଷ ଟଙ୍କା ଡିପୋଜିଟ୍ କରିବି, ଚାକିରି ଫେରିପାଇବି? ଅସମ୍ଭବ। ତାଙ୍କ ଚାକିରି ଚାଲିଗଲା। ଏ ବୋଉ, ଏବେ କଣ ହବ? ଏ ବୋଉ, ଆମେ ଚଳିବା କେମିତି? ଚଳିବା କେମିତି, କେମିତି ଚଳିବା, କେମିତି କେମିତି ଚଳିବା, ଚଳିବା ଚଳିବା। ଇରେ ହେଇ, ପୁଅ ଝିଅର ବାପ ହେଇଛି, ଘରର ମୁରବୀ ହେଇଛି, ଚୋରି କରୁ କି ଡକାୟତ କରୁ, ଆମ ସମସ୍ତଙ୍କୁ ଚଳେଇବା ଦାୟିତ୍ୱ ହଉଛି ତାର। ଚେଷ୍ଟା କରୁନା, ମାନେ ମୁଁ ଆରେ ମୁଁ ଜାଣିସାରିଛି। ତୁ ମୋ ଆଇରନ୍ ଚେଷ୍ଟ ଖୋଲି 50,000 ଟଙ୍କା 8-10 ଘରେ ସୁନା ନେଇ ଘରୁ ଚାଲିଯିବାକୁ ମୋର ଭୁଲ ହେଇଯାଇଛି। ହେ ମା, ମୁଁ ତତେ କେତେ ସ୍ନେହ କରୁଥିଲି, ତୁ ମୋତେ ଏତିକି ମାଗିଥିଲେ ମୁଁ ତତେ ଆରାମସେ ଦେଇପାରିଥାନ୍ତି, ତୁ ଶେଷରେ ଚୋରି କଲୁ କାହିଁକି? ମୁଁ କେମିତି ଜାଣିଥାନ୍ତି ଯେ ତମକୁ ମାଗିଥିଲେ ତମେ ଏସବୁ ଦେଇଥାନ୍ତ? ତାପରେ ଏ ଘରର ଯାହା ଅବସ୍ଥା, ମୁଁ ତ ମୁଁ କେମିତି ମାଗିଥାନ୍ତି? ମାନେ ମାନେ ମୁଁ ଆଜି ଶୁଣିବାକୁ ପାଇଲି ତମ ଚାକିରି ଚାଲିଯାଇଛି, ତମ ପୁଅମାନଙ୍କ ଉପରେ ତମେ ପୁରା ନିର୍ଭର କରି ଚଳୁଛ, ଆଉ ସେମାନେ ଖାଇବାକୁ ଦେବେ କି ନାହିଁ ତା ବି ସନ୍ଦେହ। ତାପରେ ଏ ଘରେ ମୋର ଯାହା ଅବସ୍ଥା, ସେଇଥିପାଇଁ ଭାବିଲି ଯିବା ଆଗରୁ ଏସବୁ ହାତ କରି ନେଇଯିବି, ହେଲେ ମୋ ଭାଗ୍ୟ ଖରାପ, ଯିବା ଆଗରୁ ମୁଁ ଧରା ପଡ଼ିଗଲିଣି। ହେ ଧରା ତ ପଡ଼ିସାରିଲେଣି, ହଉ ଏଥର ତମ ଜିନିଷ ରହିଲା ରହିଲା, ମୁଁ ଚାଲିଲି। ଶୁଣ, କ୍ରାଇମ ଲାଇନ ଝିଅ ହେଲେ ବି ମୁଁ ଗୋଟେ ଝିଅ, ମୁଁ ଜାଣେ ତମେ ମୋତେ ବହୁତ ଭଲ ପାଅ, ହେଲେ ସତ କଥାଟା ହଉଛି ତମ ଆଖିକି ମୁଁ ଚାହିଁପାରୁନି। ଆଉ ତାପରେ ଯାହା କହିବା କଥା କୁହ। ଇଏ କଣ? ମୋ ବେଡରୁମ୍ ଥିବା ଗଡ୍ରେଜର ଚାବିକାଠି, ବର୍ତ୍ତମାନ ସୁଦ୍ଧା ସେ ଗଡ୍ରେଜରେ 5 ଲକ୍ଷ ଟଙ୍କା ଅଛି, ଲିଜା ବାହାଘର ପାଇଁ ମୁଁ ରଖିଥିଲି। ଯା, ସେ 5 ଲକ୍ଷ ଟଙ୍କା ଆଉ ଏ 50,000 ଟଙ୍କା ସୁନା ଗହଣା ତୁ ନେଇ ଘରେ ଚାଲି ଯା। ତାମାନେ ମୁଁ ଘରେ କେହି ଉଠିବା ପୂର୍ବରୁ ତୁ ଶୀଘ୍ର ନେଇ ଚାଲି ଯା। କିଛି ବୁଝିପାରିଲିନି। ଏ ମା, ମୁଁ ତତେ ଝିଅ ବୋଲି ଭାବି ସ୍ନେହ କରୁଥିଲି, ଝିଅ ବୋଲି ଭାବିଥିଲି। ଏ ଘରର ପରିସ୍ଥିତି ଦେଖିସାରିବା ପରେ ତୁ ଏ ଘରୁ ଚାଲିଯିବା ପାଇଁ ବସିଛୁ, ତୁ ମୋତେ କେବେ ବାପା ବୋଲି ଭାବିନୁ କି ବାପା ବୋଲି ମୋତେ ଡାକିନୁ, ହେଲେ ମୁଁ ତତେ ଝିଅ ବୋଲି ଭାବି ନେଇଛି ରେ ମା। ହେଲେ ଏସବୁ ନେଇ ମୁଁ ପଳେଇବି? ଆରେ ମା, ତୁ ପଳେଇ ଯା, ପଳେଇ ଯା ରେ ମା, ହେଲେ ଗୋଟେ କଥା କହିବି, ଯଦି ପାରିବୁ ରଖିବାକୁ ଚେଷ୍ଟା କରିବୁ। କ'ଣ କୁହ? ତୁ କହୁଥିଲୁ ତୋର କେହି ନାହାନ୍ତି ବୋଲି,
ଯଦି ତୋର ବାହାଘର ହୁଏ ମୋ ପାଖକୁ ଟିକେ ଖବର ତ କାହିଁକି ତୁ ମୋତେ ମୋତେ ବାପା ବୋଲି ଲଟା ମୁଁ ଭାବି ନେଇଛି ତୁ ମୋ ଝିଅ ମୋ ଶେଷ ଇଚ୍ଛା ତୋ ବାହାଘର ବେଦୀ ପାଖରେ ଠିଆ ହେଇ ମୁଁ ତୋ କଣ୍ଡାଦାନ କରିବି ତୁ କେବେ ବି ମନା କରିବୁନି ଯଦି ପାରିବୁ ମୋତେ ଟିକେ ଖବର ଦେବୁ ତମେ ମୋତେ ଝିଅ ବୋଲି ଭାବୁଛ ନିଜକୁ ବାପ ବୋଲି କହୁଛ ହେଲେ ତମେ ଭୁଲ କହୁଛ ତମେ ନା ମୁଁ ଭୁଲ କହୁନି ମୁଁ ଠିକ କହୁଛି ପିଲାମାନେ ଅବାଟରେ ଗଲେ ବାପା ତା ପିଲାମାନଙ୍କୁ ଗାଲରେ ଚାପୁଡ଼ା ମାରି ଶାସନ କରନ୍ତି ଏକଥା କ'ଣ ମୁଁ ତମକୁ ଶିଖେଇ ଦେବି କିନ୍ତୁ ତମେ ପୁରା ନିଜକୁ ମୋ ବାପ ବୋଲି ଭାବୁଛ ଯଦି ମୋ ଭଲ ଚାହୁଁଛ ତାହେଲେ ଘର ଲୋକଙ୍କୁ ଡାକି ସମସ୍ତଙ୍କ ସାମ୍ନାରେ ମୋତେ ମାର ମାର ମୋତେ ତା ନହେଲେ ବିଚ୍ ରାସ୍ତା ଉପରେ ଠିଆ କରେଇ ମାର ମାର ବାପା ମାର ମୋତେ ବାପା ହଁ ତମେ ମୋ ବାପା ଆଉ ମୁଁ ତମ ଝିଅ ମୋର ଭୁଲ ହେଇଯାଇଛି ବାପା ତମେ ମୋତେ କ୍ଷମା କରିଦିଅ କ୍ଷମା କରିଦିଅ ମଞ୍ଜୁରୀରେ ସୁନା ଚଢ଼େଇ ତୁ ସୁନା ଚଢ଼େଇ ଚଢ଼େଇ ସମ୍ପର୍କର ଡୋରି ବାନ୍ଧି ସମ୍ପର୍କର ଡୋରି ବାନ୍ଧି ନେଲୁ ମାନେ ଫୁଲ ଠାରୁ ଅଳିଅଳି ସରଳ ମନ ଜହ୍ନ ଠାରୁ ନିରିମାଖି ଶରଧା ମନ ଦୁନିଆରେ ତୋ ପରି ହବ ଲୋକିଏ ଝିଅ ନୁହେଁ ତୁ ଗପଟିଏ ଝିଅ ନୁହେଁ ତୁ ଗପଟିଏ ଝିଅ ନୁହେଁ ତୁ ଗପଟିଏ ଝିଅ ନୁହେଁ ତୁ ଗପଟିଏ ସାତଦିନ ସମୟ ଭିତରୁ ଚାରିଦିନ ସମୟ ଚାଲିଗଲା ଆଉ ବାକି ରହିଲା ତିନି ଦିନ ଏଇ ତିନି ଦିନ ଭିତରେ କମ୍ପାନୀ କେସ୍ରେ ଟଙ୍କାର ଡିପୋଜିଟ୍ ନକଲେ ମୋ ଚାକିରି ଚାଲିଯିବ ପ୍ଲିଜ୍ ସାର୍ ବସନ୍ତି ବାବୁଙ୍କୁ ଟିକେ ଡାକି ଦିଅନ୍ତୁ ପ୍ଲିଜ୍ ନହେଲେ ଏଠି କ'ଣ ଗାମିଛା ପକେଇ ବସିବୁ ହଁ ମୋ ଜୀବନ ଜୀବିକାରେ ସେତେବେଳେ ପ୍ରଶ୍ନ ଉଠୁଛି ଦରକାର ପଡ଼ିଲେ ମୁଁ ସେଇଆ କରିବା ପାଇଁ ବାଧ୍ୟ ହେବି ମାରିବି ତ ତଳି ପେଟକୁ ଗୋଟେ ଠିଆ ଗୋଇଠା ତ ଅନ୍ତ ବୁଝଳ ସବୁ ପଙ୍କ୍ଚର କରିଦେବି ରେ ଇଏ କଣ୍ଡୁରୀ ପହଣାର ଅଙ୍ଗବାଜି ଦେଖାଉଛୁ ତାପରେ ଯା ତାପରେ ତମେ ଧମକ ଦଉଛ ମୁଁ ଅଳ୍ପ ଯିବି ଦେଖିବି ତମେ ମୋର କ'ଣ କରିବ କଥାବାର୍ତ୍ତା କରୁ କରୁ ହଠାତ୍ କ'ଣ ହାତ ଉଠାଉଛୁ ହଠାତ୍ କ'ଣ ହାତ ଉଠାଉଛୁ ହାତ ଯଦି ବେଗାଚାର ବାଜିବ ମୁଁ ଆଉ ବଞ୍ଚିବି ହାତ କ'ଣ ପାଟି କରୁଛୁ କି ରେ ସମ୍ଭାଳ ସମ୍ଭାଳ କଣ୍ଡୁରୀ ଆଜ୍ଞା କ'ଣ କିରେ ଘଟଣା କ'ଣ ଦେଖୁନାହାନ୍ତି ଘଡ଼େଇ ବାବୁଙ୍କୁ ପଚାରନ୍ତୁ
अरे घोड़े बाबू कौन केमी हटात चली आसिले कौन ठिया हेचु कौन अरे जा साधु कौन चा कर ते तीन कप स्पेशल चा पठेलु खाली क्षीर चा जमी ओठ ओठ लगे पठापट शीघ्र मोर कि दरकार ना हाउ मना कर दे चा दरकार ना रे चा दरकार ना हाउ बड़े कौन एम हटात आस मो घर को झमेला करुच सर सर आप सब जान नजाला भाई कौन होती कौन जान चलू सर सैन टा कर दी चलतु मुझे प्रथम रू अन्यमनस्क बुझलु कि कथा बुझीपारी मैंने तब कौ मु कंपनी कैस रु 570,000 टाँग नहीं भूल भाव टे भल मन पकाओ तुम्हें से टाटा आउ क्या दे कि निजे खाई देख आम भद्र लोक आमको सेम जमा कहना टाँगा फाकी दे भाव देखो आज्ञा आप टा ना मो चाकरी चली मो घर नीलाम हो सर आप टाटा दे दिंतु आप टा दबा को बाध्य हाँ मु टा नहीं देवी तुम कौन टा कर कौन टा कर चिमिटी पक कामुड़ी पक मु टा ने जी अच्छा नदले कौन करिबु मारि सर मारि मत सर पण एमिति कोन कहउछति सर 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 टिके रहंत मु धारा विवरणी दउछि आपण चढ़ांत चलो सर वर्तमान उत्तक्त अवस्था रे नीरज कुमार माड खाइ बोली जानि साइलेनी देखा जाउ ये माड 2020 बले हाउछि कि वन डे इंटरनेशनल स्टाइल ले हाउछि सार वर्तमान धीरे धीरे आगो को गति करती सार देखा जाऊ कौन हो देखा जाऊले माइले गोटे शक्त मुथा ओल्डेन सार चमत्कार चमत्कार ओल्डेन अनुमान करा जाए नीरज कुमार कर गोटे दांत भांगी जा फाटी जा रक्त सामान्य बाहर कौन सी क्षति ना कौन सी असुविधा ना पुणी सार आग को आसती माइले गोटे ब्रह्म जाऊटा नीरज कुमार तले पड़गले उठवाक चेष्टा करोस प्रकार उठी पार ना मुंड झाई झाई कर दौ आखिर जुलजुला पक बाहर थो तथा सार सार आम आग को जाऊँ देखुं हसुंच कि स्टाइल सार खेल देखा जाऊ आग को कि प्रकार माट हो सार सार माइले गोटे गईठा एका थर चितपटांग किंतु चेता जाई नहीं नीरज कुमार के स्टाइल देखा पड़ो सार बर्तमान कि कार्य करपेक्षा कर सारे झड़ बेगर जा हाथ को धरी घोषारी आणु अखा बस्ता पड़ी खपाड़ दे सारे सार आम खपाड़ दौंट बर्तमान माइले गोटे शक्त गईठा वर्षा होगला खेल बंद जो मैंने आस्का जी बखीराज बस बसंतु जो मैंने भंजनगर जी रिलायंस बस बसंतु बांता बांता मरेगा मरेगा आज बेपार पूरा बांदा अरे गराखी जुटिले तो भैनिट फुल हम कौन करी आज कई कस्टमर देखा जाऊना अरे हे कि बुढ़ा मूसा इे कड़े मड़ी आस से बोधे से भद्रक आड़ को जाऊँ से भद्रक बस रे जीव ता माने या घर ही भद्रक ना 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 ए बुढ़ा पाखे आज
ଆଜି ମୁଁ ମୁଣ୍ଡକୁ ପୁରେଇବି। ଯିବି ଯିବି ବୋଲିକି ମୁଁ ଭଦ୍ରକ ଚାରିଟା ବସ୍ ଫେଲେ ଗଲିଣି। ସେଟା ବସ୍ଟା କେତେ ଭିଡ଼ ହେଉଛି? ଇଏ ମୁଁ କହୁଥିଲି ଭିଡ଼ କମ୍ ହବ, ସେଟା ଚଢ଼ା ଚଢ଼ିକି ଲୋକ ଯାଉଛନ୍ତି। ମୁଁ ଯିବି ଯିବି ବୋଲି ଚାରିଟା ବସ୍ ଫେଲେ ଗଲିଣି। ଇଏ କଣ୍ଡ୍ରୁ ପାଣି କ'ଣ ଠିଆ ହେଇକି ଯିବା ଲୋକ ନା? କ୍ୟା ବାତ୍ ହେ ଭଦ୍ରକ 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 ପୁରା ମୁଁ ଶୋଇକି ଯିବି ଆରାମରେ। ଏ ଭଦ୍ରକ ବସ୍ ଲାଗିଗଲାଣି। ହଁ ଏ ଭଦ୍ରକ ବସ୍ ଲାଗିଲାଣି, ଯାଉଛି। ଆଗେ ପ୍ରଥମେ ମୁଁ ସିଟ୍ଟାକୁ ଦଖଲା କରିନିଏ, ତାପରେ ଦେଖାଯିବ। ଭାଇନା କହୁନା ଭାଇନା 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 ନମସ୍କାର। ଭାଇନା କ୍ୟା ବାତ୍ ହେ ବର ହେଇକି ଯାଇଥିଲି କୋଳରେ ବସିଥିଲ ତମେ ମୋ ଗାଲକୁ ଏମିତି ଚୁମ୍ଟି ପକେଇ ନଥିଲ, ମନେ ପଡ଼ିଲା? ତୁ ଟିକେ ହେଇଥିଲୁ, ମୁଁ ତମ ଗାଁକୁ ବରହେଇକି ଯାଇଥିଲି, ତୁ ମୋ କୋଳରେ ବସି ପକେଇଥିଲୁ, ମୁଁ ତମ ଚିମିଟି ପକେଇଲି, ଏଡ଼େ ଟିକେ ହେଇଥିଲୁ। ନା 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 ଠିକ ଭାବରେ ମୁଁ ନା ଠିକ ଭାବରେ ମୋର କିଛି ମନେ ପଡ଼ୁନି, ମନେ ପଡ଼ୁନି, ନା ନା ମନେ ପଡ଼ୁନି। ଆଚ୍ଛା ଭାଇନା ତମ ଘର ଭଦ୍ରକ ନା? ମୋ ଘର ଭଦ୍ରକ। ଭଦ୍ରକ ତ ଭଦ୍ରକ ମୁଁ କେମିତି ଜାଣିଲି କହୁନ? ଭାଇନା ତମେ କ'ଣ ଚିହ୍ନି ପାରୁନ? ଆଚ୍ଛା ଭାଇନା ତମ ଗାଁ ନାଁଟା କ'ଣ କହିଲ? କ'ଣ ମୋ ହାତ ଗୋଡ ସବୁ ଭାଙ୍ଗି ସାରିଲୁଣି ମୁଡି ମୋଟାକି। ଇଏ ତମେ କିଏ କହିଲ? କଣ ମୋ ଭାଇନା ପୁଣି ଚିହ୍ନି ପାରୁନ? କ'ଣ ଏତେ ପରିଚୟ? ଆଚ୍ଛା ଭାଇନା ମୁଁ ତମ ଶ୍ୱଶୁର ଘର ଗାଁ ଝିଅ। ଆଚ୍ଛା ଭାଇନା ତମ ଗାଁ ନାଁଟା କ'ଣ କହୁନି? ଇଆଡ଼େ ସିଆଡ଼େ ପଚାରିଲା ବେଳକୁ କିଛି ମୁଁ କମ୍ପ୍ଲିଟ୍। ଶ୍ୱଶୁର ଘରଟା କେଉଁଠି କହୁନି? ଶ୍ୱଶୁର ଘରଟା କେଉଁଠି? ଶ୍ୱଶୁର ଘର ମୁଁ ତ ସେଇ ରାଣାଗୁ ଗାଁର ଝିଅ, ମାନେ ହିସାବରେ ମୁଁ ତମ ଶାଳୀ ହେବି। ମୋର ଏତେ ବଡ଼ ଶାଳୀଟେ ଅଛି, ଛୋଟବେଳେ ବସିଥିଲା ଯେତି ଏବେ ମୋ କୋଳରେ ବସି ପଡ଼ନ୍ତା ନା। ଆଚ୍ଛା ଭୟନ ତମେ ଆଗ କହିଲ ମୋ ବାପା କେମିତି ଅଛି, ତା ଦେହ ବାପା କେମିତି ଅଛି, ଭଲ ଅଛି ନା ନାହିଁ, ତ ମୁଁ ତାକୁ ଜଣେଇଲ। ଭାଇନା କଣ ହେଇଛି ଭାଇନା? କାନ୍ଦୁଛ କାହିଁକି ଭାଇନା? କାହିଁକି ପଚାରିଲୁ? କାହିଁକି କାନ୍ଦୁଛ? ତୋ ଅପା ଚାରି ଛଅଟା ପାତଳା ଧାଡ଼ା ହେଲା, ମୁଁ ଭଦ୍ରକ ମେଡିକାଲ ନଉଥାଏ, ଠିକ ବରପଦାର ହେଇଛି, ଠକିଣୀ ଉପରକୁ ଚାଲିଗଲା ଗଲା ଗଲା ସାଲାନିଟା ଲାଗିଥିଲା ବୋତଲଟା ସେ ଛାଡ଼ି ଦେଇଗଲା। ଉପରକୁ ଚାଲି ଯାଇଛି ଆଉ ଫେରିବ କି? ମୁଁ ଅସୁବିଧା କଣ ହେଲା? ଅପା ଯାଉ ମୁଁ ଅଛି ନା ଶାଳୀ ଅଛି। ବାଇଟା ଏଟା ଚାପିକି ରଖିଥିନି, ଠିକ ଟାଇମ୍ରେ ଚାଲିଗଲା। ବରା ପିଆଜି ଏଟା ଖାଇଦେଇଥିଲି ତ, ସେଥିପାଇଁ ଟିକେ ଗ୍ୟାସ୍ କରୁଛି। ଆଚ୍ଛା ଭାଇନା
ତମେ କଣ ଟିଫିନ୍ କଲଣି? ନା ନା ନା, ମୁଁ ଟିଫିନ୍ କିଛି କରିନି। ମୁଁ କୋଉଠି ଆସିଥିଲେ କାହିଁକି ପଚାରିଲୁଣି? କୋଉଠି ଆସିଥିଲ ତମେ? ଏ ମୁଁ ମୋର ଭୁବନେଶ୍ୱର ଆସିଥିଲି। ମୋର ଭୁବନେଶ୍ୱର କଣ କାମ? ମୁଁ କଣ ବସିବା ଲୋକ? ଆରେ ଟିଫିନ୍ କଥା ପଚାରିଲୁଣି? ତୁ କଣ ଜାଣିନୁ ମୁଁ ନଗଦାଲ ଭରି ଦେଇ କିଛି ଖାଏ? ମୁଁ ଗାମିଥା ମଜା କିଛି ଜାଣିନି। ଆଚ୍ଛା, ମୁଁ ଗାମିଛା ଭାଇନା କିଛି ଜାଣିନି। ଆଚ୍ଛା ଭାଇନା, ତମେ କ'ଣ ଭିତରେ କିଛି ପିନ୍ଧିନ କି? ଶଳା ଭିତର ଜିନିଷ ପଚାରିଦେଲା କି କ୍ୱେଶ୍ଚିନ୍ ପଚାରୁଛୁ? ଶଳା ଶାଢ଼ୀ ତ ହବ, ସେଥିରେ ଭିତର ଜିନିଷ ଖୋଜିଲାଣି? ନା ନା, ଭିତରେ ମୁଁ ବରମୁଣ୍ଡାଟା ପିନ୍ଧିଛି। ମୁଁ ଗାମିଛା ଭଜା ଆଣିନି, ମୁଁ ଗାଧୋଇ ହେଲେ କେମିତି ଅସୁବିଧା ହବ? ଦେଖୁଛି କଣ କଣ ରଖିଛୁ କି? ରୁହ ଟିକେ, ଅପେକ୍ଷା କର। ଆରେ ବା, ଗୋଟେ ଗାମୁଛା ଅଛି। ନିଅ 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 ଭାଇନା, ନିଅ ନିଅ ଏଇ ଗାମୁଛା ଧର। ଏରେ ର ର ର ର ର ର ର ର ଜୁମରି ନା ଜୁମା, ମୋ ଶାଢ଼ୀ ଏତେ ଆଇତର କିଛି ଇଏ ଗାମୁଛା ତୁ କଣ କରୁଛୁ? ଏଇ ଯୋଉ ପ୍ରଶ୍ନ ପଚାର ଭାଇରେ ରାଗଛରେ ଗାମୁଛା। ଆଜି ଆମେ ଝିଅ ପିଲାଟା କେତେବେଳେ ଝାଳମାଳ ହେଇଯାଉଛି, ଝାଳ ବୁଝୁଛୁ? ହଁ ହଁ, ମୁଁ ଭାବିଲି ପ୍ରାୟ ଅନ୍ୟ କିଛି କାର୍ଯ୍ୟରେ ତୁ ଲଗଉଛୁ। ନାଇଁ ବା, ନିଅ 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 ଧର, ଯା। ହଁ ଏଡ଼ି ପଦାଲ ଦିଅ। ହଁ ମୁଁ ଖାଲି ଗାଧୁଆ ପଦା ସାରି ସାରିଲା ପରେ ପଟାଙ୍ଗ କିଣିଯିବା, ଚଟାଙ୍ଗ କିଣି ଆମେ ଟିଫିନ କରିବି। ତମର ତୁ ଆଜି ଯାହା କହିବୁ ମୁଁ ତତେ ସେୟା କହିବି ଆଉ। ସରିଲା ମୁଁ ସବୁ ଖୋଲା ଖୋଲି କରିବି ନା? ମୋ ଚେହେରା ଦେଖିଲେ ଲୋଭ ହଉଥିବ, ତୋ ଭଉଣୀର ଲୋଭ ଥିଲା ସିଆଡ଼େ ହାତ ମାରିଲା, ସିଆଡ଼େ ହାତ ମାରିଲା। ଶୁଣୁ ଶୁଣୁ, ଇଏ ଝୁମୁରି, ମୁଁ ଖାଲି ଗାଧୋଇ ପାଦି ହେଲେ କଣ ସାରେ? ଶୁଣୁ, ଇଏ ମୁଁ ଗାଧୋଇ ଖାଇଲେ ଖାଲି ଆମେ ଟିଫିନ୍ କରିବା, ତାପରେ ତମେ ସାଙ୍ଗେ ସାଙ୍ଗେ ଯାଉ, ଜଲ୍ଦି ଜଲ୍ଦି ଗାଧୋଇକି ଆସିବ, ତାପରେ ଆମେ ଟିଫିନ୍ କରିବା। ଏଡ଼େ ମୋଟା ନମ୍ବରଟା ପକେଇକି ଯାଉଛୁ, କେତେ ଝିକି ନେଲା ବୁଝିପାରୁନୁ କଣ? ଶାଢ଼ୀ ମୋର କେତେ ଜଗିଛି ମତେ, ମୋ ଶାଢ଼ୀ ଯାହାବେଲେ ମୋ ଶାଢ଼ୀ ମୋ ସୁନା ରଖିବ, ମୋ ସୁନା ଦାୟିତ୍ୱ ମୋ ଶାଢ଼ୀ ଉପରେ ଦେବି। ଭାଇନା ମୋ ଶାଢ଼ୀ ଅଛି, ମୁଁ ଖାଲି ଯିବି ପଟାପଟା ଗାଧୋଇ ଆସିବି, ଗାଧୋଇ ପଟାପଟ ଯିବା, ଟିଫିନ୍ଟେ କରିଦେଇକି କ୍ୟା ବାତ ସାଙ୍ଗେ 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 ଭାଇନା ଜଲ୍ଦି ଆସିବ, ଜମା ଲେଟ୍ କରିବନି। ମୁଁ ଲେଟ୍ କରିବି, ଗାଧୋଇ ପଡ଼ିକି ଆସି ଖାଲି ଟିଫିନ୍ ଆସିଯିବ ଆସିବ। ଭଗବାନ, ମୁଁ ଆଜି ଆଶା କରିନଥିଲି ଏତେ ଜିନିଷ ମିଳିବ ବୋଲି, ମୋ ବ୍ୟାଗ୍ ତ ମନକୁ ମନ ଫୁଲ୍ ହେଇଗଲା, କ'ଣ କରିବି ଲୋ ମାଲ।
ଆଜି ଟିଫିନ୍ କର୍ମ ଗୋଟେ ବଟ ହୋଟେଲକୁ ଯାଇକି ଆଜି ପୁରା ମଟନ୍ ବାଡ କରିବ ତାପରେ ଶାଳି ଭିଡ଼ ପୁରା ମନ ଖୁସିର ଯୁଆଡ଼େ ଯିବା କଥା ବୁଲିବା ଆଉ କିଛି ଅସୁବିଧା ଛାଡ଼ି ଘରୁ କେମିତି ଯିବି ଭଦ୍ର ମୁଁ ଯାଇପାରିବିନି କି ଇଏ କୁଆଡ଼େ ଗଲା ସୀତା କାଟ ଦେଇକି ମୋ ସୁନା ନେଇ ପଳେଇଲା ନେଲା ନେଲା ମୋ ସୁନା ମୋ ସୁନା ବର୍ତ୍ତମାନ କରିଦେବି ମୋ ସୁନା କିଏ ନେଇଗଲା ତମ କଥା ମୁଁ ବୁଝୁଛି ପ୍ଲିଜ୍ ସାର୍ ପ୍ଲିଜ୍ ସାର୍ ମୋତେ ବଞ୍ଚେଇ ଦିଅନ୍ତୁ ସାର୍ ମୋତେ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍ ଓହୋ ତମେ ଯେ ସବୁ ସତ କଥା କହୁଛ ଆରେ ଏ କଥା ମୁଁ କେମିତି ବିଶ୍ୱାସ କରିବି ଦେଖନ୍ତୁ ସାର୍ ମୁଁ ଆପଣ କମ୍ପାନୀ 10 ବର୍ଷ ଧରି ଚାକିରି କରିଆସୁଛି ଏଇ 10 ବର୍ଷର ଚାକିରି କ୍ୟାରିୟର ଭିତରେ ମୋ କ୍ୟାରେକ୍ଟର କ'ଣ ମୁଁ କେମିତିକା ପିଲା ଆପଣଙ୍କର ଏକଥା ଜାଣିନାହାନ୍ତି ମୁଁ ଜାଣିଛି ଜାଣିଛି ଖୁବ୍ ଭଲ ଭାବରେ ଜାଣିଛି ତମେ ଜଣେ ସଚୋଟ ମଣିଷ ଏ କଥା ଭଲ ଭାବରେ ଜାଣିଛି ହେଲେ ତମେ ଆରେ ତମେ ଯେତେବେଳେ ୱିଦାଉଟ୍ ଏନି ଡକୁମେଣ୍ଟରେ ଲାଲା ବସନ୍ତିଆକୁ 570,000 ଦେଇ ସାରିଛ ସେତେବେଳେ ତ ମୁଁ କି ପ୍ରକାର ସାହାଯ୍ୟ କରିବି ମୁଁ ତ ଚିନ୍ତା କରିପାରୁନି ପ୍ଲିଜ୍ ସାର୍ ଆପଣ ମନା କରୁଥିଲି ଆପଣଙ୍କୁ ବଞ୍ଚେଇ ଦିଅନ୍ତୁ ସାର୍ ମୁଁ ଆପଣଙ୍କୁ ଗୋଡ଼ ତଳେ ପୁଚା ଦେଖ ଦେଖ ମୁଁ ବୁଝୁଛି ତମ କଥା ମୁଁ ବୁଝୁଛି ଲାଲା ବସନ୍ତିଆ କି ପ୍ରକାର କ୍ୟାରେକ୍ଟର ସେ କଥା ମୁଁ ଭଲ ଭାବରେ ଜାଣିଛି ତା ପକ୍ଷରେ କୌଣସି କାମ ଅସମ୍ଭବ ନୁହେଁ ହେଲେ ତମ ପାଖରେ ଯେତେବେଳେ କୌଣସି ଡକୁମେଣ୍ଟ ନାହିଁ କୌଣସି ପ୍ରମାଣ ନାହିଁ ମୁଁ ତାକୁ କେମିତି ଚାର୍ଜ କରିବି ମୁଁ ତ ବୁଝିପାରୁନି ପ୍ଲିଜ୍ ସାର୍ ଆପଣ ମନା କରୁଥିଲି ଆପଣ ଯେମିତି ହେଲେ ଟଙ୍କାଟା ଆଦାୟ କରିଦିଅନ୍ତୁ ତାହେଲେ ମୁଁ ପିଲାଛୁଆ ଭାସିଯିବେ ମୁଁ ଆପଣଙ୍କୁ ଗୋଡ଼ ତଳେ ପଡ଼ୁଛି ସାର୍ ବିରୋଧ ରିଲାକ୍ସ ଦେଖ ତମ କଥା ମୁଁ ବୁଝୁଛି ଆଉ ନିଶ୍ଚିତ ମୁଁ ତୁମକୁ ସାହାଯ୍ୟ କରିବି ଏ କଥା ବି ମୁଁ ତୁମକୁ ଦେଇପାରୁନି ତେବେ ତୁମକୁ ମୁଁ ପ୍ରତିଶ୍ରୁତି ଦେଉଛି ଏ କ୍ଷେତ୍ରରେ ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି ଆଉ ସେଇଥିପାଇଁ ମୁଁ ଲାଲା ବସନ୍ତିଆକୁ ଡକେଇ ପଠାଉଛି ସାର୍ ଆରେ ଏଇ ତ ଲାଲା ବସନ୍ତିଆ ଆସିଗଲେଣି ଆସ ଆସ ସାର୍ ନମସ୍କାର ନମସ୍କାର ନିରୋଧ ତମେ ଆସିପାର ଆରେ ଆସ ଯାଅ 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 ସାର୍ ଆପଣ ମୋତେ କାହିଁକି ଡାକିଛନ୍ତି ସେ କଥା ତ ମୁଁ ଜାଣିନି କିନ୍ତୁ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ସାର୍ କୁହ କ'ଣ ଜାଣିବାକୁ ଚାହୁଁଛ କୁହ ସାର୍ ନିରୋଧ ଘୋଡ଼ି ମୋ ନାଁରେ କିଛି ଇଆଡ଼ୁ ସିଆଡ଼ୁ କହୁଥିଲା କି କାହିଁକି କି କ'ଣ ହେଲା ନାୟକ ସେ ସେଇ ଟାଇପ୍ର ଲୋକଟା ଆଚ୍ଛା ମିଛ ସତ ଲଗେଇ କୁହେ ଆଜ୍ଞା ଏ ଦେଖୁନାହାନ୍ତି ଆଜ୍ଞା କମ୍ପାନୀ କ୍ୟାସ୍ରୁ କ'ଣ ଟଙ୍କା ଗୁଡ଼ା ଏପଟ ସେପଟ କରିଦେଇଛି ମୋ ଘରେ ଯାଇ ରୀତିମତ ଝାମେଲା କରୁଛି ମୋତେ କହୁଛି ତମେ ନେଇଛ ଟଙ୍କା ସାଇନ୍ କରିନ ଚାଲ ସାଇନ୍ କରିଦେବ ନହେଲେ ମୋ ଚାକିରି ଚାଲିଯିବ ସାର୍ ଏଇଟା ମୁଣ୍ଡ ଖରାପ ହେଇଗଲାଣି କି କହିଯା କହିଯା ତମର ସବୁ କ'ଣ କହିବାର ଅଛି ମୋତେ ଏକାଥରକେ କହିଯା ସାର୍ ଆପଣ କହିଲେ ସାର୍ ମୁଁ ଆପଣଙ୍କ କମ୍ପାନୀରେ  2 ବର୍ଷ ହେଲା ଚାକିରି କଲିଣି ମୁଁ କେଉଁ ଭେରାଇଟିର ଲୋକ ଆପଣ କ'ଣ ଜାଣିନାହାନ୍ତି ତା ଛଡ଼ା 2 ନମ୍ବର କାରବାର ମୁଁ କରିବି ଏକଥା ଆପଣ କ'ଣ ବିଶ୍ୱାସ କରିବେ ଆପଣ କ'ଣ କେହି ତ ବିଶ୍ୱାସ କରିବେନି ଆଉ କିନ୍ତୁ ମୁଁ ବିଶ୍ୱାସ କରୁଛି ମାନେ ଲାଲା ବସୁଦିଆ ତମେ ଗତ ମାସ 28 ତାରିଖ ମୋ ଅଫିସରେ ମୁଁ ଆସିଥିଲ ଆଉ ଠିକ୍ ସେତିକିବେଳେ ନିରୋଧ ଘୋଡ଼େଇ କମ୍ପାନୀର କେତେଟା ଇମ୍ପୋର୍ଟାଣ୍ଟ ଫାଇଲ୍ ନେଇ ମୋ ପାଖକୁ ଆସିଥିଲା ଆଉ ତମକୁ ଦେଖୁ ଦେଖୁ ସେ କହିଲା ଅଫିସ୍ କ୍ୟାସ୍ରୁ ଆପଣ 17,000 ଆଣିଲେ କାହିଁ ସାଇନ୍ କରିଦେଇ ଆସିଲେନି ହଁ ମୋର ଠିକ୍ ମନେ ପଡ଼ୁଛି ମୋର ଠିକ୍ ମନେ ପଡ଼ୁଛି ତମେ ତାକୁ କହିଲ ଆଚ୍ଛା ଦେଖ ମୋର ମନେ ନଥିଲା ଭୁଲ ହେଇଯାଇଛି ତମେ ଚାଲ ଚାଲ ମୁଁ ଯାଇ ସାଇନ୍ କରିଦେଉଛି ଚାଲ କି ଏ କଥା ମୁଁ କହିଲି ନାଇଁ ସାର୍ ଆଉ କିଏ ହେଇଥିବ ମିଷ୍ଟର ବସନ୍ତିଆ ତମର ମନେ ରଖିବା ଉଚିତ ତମେ କର୍ଣ୍ଣେଲ ଇନ୍ଦ୍ରଜିତ ସହିତ କଥାବାର୍ତ୍ତା କରୁଛ ସାର୍ ମୁଁ ଏ ସତ କଥାଟା କ'ଣ କୁହ ସତ କଥାଟା କ'ଣ କୁହ ନାଇଁ ସାର୍ ହେଇଥିବ କ'ଣ ନେଇଯାଇଥିବି ମନେ ନଥିବ କିନ୍ତୁ ସାର୍ ସେ ଯେଉଁ କହୁଛି 570,000 ନାଇଁ ସାର୍ ନାଇଁ ଏଇଟା ନୁହଁ ଆଜ୍ଞା 17,000 କଥାଟା ଯେତେବେଳେ ସତ ଏ 570,000 କଥା ବି ସତ ଲାଲା ବସନ୍ତିଆ ଆଜ୍ଞା
ଏଥିପାଇଁ ହୁଏତ ନିରୀହ ନିରୋଧ ଘୋଡ଼େଇର ଚାକିରି ଚାଲି ଯାଇପାରେ। ସାର୍ ମୁଁ ବୁଝୁଛି, ହେଲେ ତୁମର ମନେ ରଖିବା ଉଚିତ, ଏ କର୍ଣ୍ଣେଲ ଇନ୍ଦ୍ରଜିତ ଚାହିଁଲେ ଗୋଟାଏ ମୁହୂର୍ତ୍ତରେ ତୁମ ଚାକିରି ଖାଇଦେବ। ଆଉ ଏ କଥାଟା ତୁମର ଯେମିତି ଭଲ ଭାବରେ ମନେ ରହେ। ହଉ ସାର୍, ମୁଁ ମାନୁଛି ମାନୁଛି କିଛି ଟଙ୍କା ମୁଁ ନେଇ ଖାଇଦେଇଥିବି, କିନ୍ତୁ ଏତେ ଗୁଡ଼ିଏ ଟଙ୍କା ମୁଁ ସାର୍ ନେଇନି। ସାର୍ ନାଇଁ, ମୁଁ ନେଇନି, ସତ କହୁଛି ଆଜ୍ଞା, ମୁଁ ନେଇନି। ଠିକ୍ ଅଛି, ତାହେଲେ ତୁମେ ଗୋଟେ କାମ କର। ଆଜ୍ଞା, ଗୋଟେ କାମ କର, ଏ ବିଷୟରେ ନିରୋଧ ଘୋଡ଼େଇ ସହିତ ଆଲୋଚନା କରି ଗୋଟେ କମ୍ପ୍ରମାଇଜ୍ କରିନିଅ, ବରଂ ଏଥିରେ ଉଭୟଙ୍କର ମଙ୍ଗଳ। ଆଜ୍ଞା ଆଜ୍ଞା, ଆପଣ ଠିକ୍ କଥା କହିଛନ୍ତି, ଆପଣ କହୁଛନ୍ତି ମୁଁ ଆପଣଙ୍କ କଥା କ'ଣ ଫାଙ୍କିବି। ଆଚ୍ଛା ସାର୍, ଗୋଟେ କାମ କରିବା। କ'ଣ କୁହ? ଆଜି ରାତିରେ ଆପଣ 7:30 ନାଇଁ 8 ବେଳକୁ ଆସନ୍ତୁ, ଟିକେ ଆମ କମ୍ପାନୀ ଗେଷ୍ଟ ହାଉସ୍କୁ ଆସନ୍ତୁ। ଆଚ୍ଛା, ମୁଁ ସେଠି ନିରୋଧ ଘୋଡ଼େଇକି ଡକେଇ ଦେଇଥିବି, ଆପଣ ବାପ ତିନି ଲୋକ ବସିବେ, ଗୋଟେ କିଛି କମ୍ପ୍ରମାଇଜ୍ କରିଦେବ। ଆଚ୍ଛା, ଓକେ ଓକେ, ଆଜ୍ଞା ଠିକ୍ ଅଛି, ତାହେଲେ ବସୁଛି। ଆସ ଆଜ୍ଞା, ହଁ ଆରେ ବିଶ୍ୱାସ ନଥିଲା, ମୋଟେ ବିଶ୍ୱାସ ନଥିଲା, ଏ ଲାଲା ବସନ୍ତିଆ ଏତେ ଶୀଘ୍ର ମୋ କଥା ରାଜି ହେଇଯିବ, ଏ କଥା ମୋର ମୋଟେ ବିଶ୍ୱାସ ନଥିଲା। ଯାହା ହଉ, ଭଗବାନ କରନ୍ତୁ ଏ ନିରୀହ ନିରୋଧ ଘୋଡ଼େଇତାର ଅନ୍ତ ଚାକିରିଟା ରହିଯାଉ। ଆସିଲେ କିନ୍ତୁ ସାର୍ କାହାନ୍ତି, ମୋତେ ଆପଣ କହିଥିଲେ ଠିକ୍ 7 ବେଳେ ପହଞ୍ଚିବା ପାଇଁ, ମୁଁ ଆସି ଘଣ୍ଟେ ହେଲା ଅପେକ୍ଷା କରିସାରିଲିଣି। ଏବେ 7:50, ଘଣ୍ଟାଏ ବାଜିବାକୁ ଆହୁରି 10 ବାକି ଅଛି। ଦେଖନ୍ତୁ, ଆପଣମାନଙ୍କର 50 ବିଳମ୍ବ ହେବାର କିଛି ଅସୁବିଧା ନାହିଁ, କିନ୍ତୁ କିନ୍ତୁ ସାର୍ ଏ ବିଷୟରେ ବହୁତ ପଙ୍କ୍ଚୁଆଲ, ସାର୍ଙ୍କର ଲେଟ୍ ହେଲା କାହିଁକି? ନା ସାର୍, ଜମା ଲେଟ୍ କରିବେନି। ପ୍ରକୃତ କଥା ହେଲା, ଆମ ସାର୍ ମାନେ କର୍ଣ୍ଣେଲ ଇନ୍ଦ୍ରଜିତ ଆସିବେ 8:00। ତାହେଲେ ମୋତେ ଭୁଲ ନିଉଜ ଦିଆହେଇଥିଲା କାହିଁକି? ହଁ, କାହିଁକି ଭୁଲ ନିଉଜ ଦିଆହେଇଥିଲା? ହଁ, ବୁଝିପାରୁନୁ ନା? କ୍ୟା ବାତ ସାର୍, କିଛି ବୁଝେଇଦେଲେ ବୁଝେଇଦେଲେ, କାହିଁକି ଭୁଲ ନିଉଜ ଦିଆହେଇଥିଲା? ଘଡ଼େଇ ଘଡ଼ି ବାଜିନି, ଘଡ଼େଇ ନା ନା ବାଜିବ ବାଜିବ, ଆଉ 10 ପରେ, ଆଉ ଏଇ 10 ଭିତରେ ମୁଁ ତ ଘଡ଼ି ଶେଷ କରିଦେବି। ମାରିଦେବୁନି, ତୁ ଟଙ୍କା ପାଇଁ ଆମକୁ ଧମକ ଦେବୁ, ଆମେ ଛାଡ଼ିଦେବୁ, କ୍ୟା ବାତ ଟଙ୍କା ଆଦାୟ କରିବାକୁ ଏମ୍ଡିଙ୍କ ପାଖରେ ଯାଇ ଫେରା ଦେବୁ। ହେଲେ ତା ପୂର୍ବରୁ ଆମେ ତତେ ମାରିଦେବୁ। ଛେଳି ବେକକୁ କାଟେ,
ପାପ ତାର ବେଶୀ ହୁଏ ନା ଯେ ଗୋଡ଼କୁ ଯିଏ ମାଡ଼ି ବସେ ତାର ବେଶୀ ପାପ ହୁଏ? ବହୁ ଭିତରକୁ ଯାଉଛୁ ତୁ। ମୁଁ ଗୋଡ଼କୁ ମାଡ଼ି ବସିଥିଲି ତ ମୁଁ ହିସାବ କରୁଥିଲି ବେଶୀ ପାପ ଆପଣଙ୍କର ହେଲା ନା ମୋର ହେଲା। ଗେଷ୍ଟ ହାଉସ୍ଟା ପୁରାପୁରି ଶୁଣସାନ, କେହି ଜଣେ ବି ଦେଖାଯାଉନାହାନ୍ତି। ଲାଲା ବସୁଦିଆ, ନିରୋଧ ଘୋଡ଼େଇ, ଏମାନେ କାହାରି ଦେଖା ନାହିଁ। ମୁଁ ଦେଖୁଛି ଏମାନଙ୍କର ଟିକେ ଟାଇମ୍ ସେନ୍ସ ନାହିଁ। କେହି ନ ଆସିଲେ ବି ଏ ନିରୋଧ ଘୋଡ଼େଇ ତ ଆସିବାର କଥା ନା। ଆଶ୍ଚର୍ଯ୍ୟ କଥା, କାହାରି ବି ଦେଖା ନାହିଁ। ତାହେଲେ କୁଆଡ଼େ ଗଲେ ଏମାନେ ସବୁ? ନିରୋଧ ଘୋଡ଼େଇ ମର୍ଡର କିଏ ମାରିଲା ତାକୁ? କିଏ ମାରିଲା ତାକୁ? ନାଇଁ ନାଇଁ, ମୋତେ ପୋଲିସ ଖବର ଦେବାକୁ ପଡ଼ିବ। ସାର୍ ନମସ୍କାର, ମୁଁ ଟିକେ ଆସିବାରେ ବିଳମ୍ବ ହୋଇଗଲା ଆଜ୍ଞା। ଲାଲା ବସନ୍ତିଆ, ନିରୋଧ ଘୋଡ଼ି କିଏ ମାରିଦେଇଛି? ମର୍ଡର କରିଛି ତାକୁ। ନିରୋଧ ଘୋଡ଼ିକି ମର୍ଡର କିଏ କଲା ଆଜ୍ଞା? ଆରେ ମୁଁ ତ ଆସି ସେଇଆ ଦେଖୁଛି, କିଏ ମାରିଲା ନିରୋଧ ଘୋଡ଼ିକୁ? ତମେ ମର୍ଡର କରିଛ। ମର୍ଡର କରିଛି? ହଁ, ତମେ ମର୍ଡର କରିଛ। କହୁଛ ତୁମେ ମୁଁ ମର୍ଡର କରିଛି ନିରୋଧ ଘୋଡ଼ିକି? ହଁ ହଁ, କହୁଛି କ'ଣ ପ୍ରମାଣ ଅଛି? ପ୍ରମାଣ ଆପଣ ମତେ କହିଥିଲେ ପର୍ଟିକୁଲାର ଏଇ ଜାଗାରେ ପହଞ୍ଚିବା ପାଇଁ। ମୁଁ ସାର ଏଇ ଜାଗାରେ ପହଞ୍ଚିଲା ବେଳକୁ ଆଚ୍ଛା ଗୋଟେ ସାର ଭୟଙ୍କର ଚିତ୍କାର ସବୁ ଥାଏ। କ'ଣ? ନିରୋଧ ପାଟି। ନିରୋଧର? ହଁ, ନିରୋଧ ପାଟି। ମୁଁ ପରିଷ୍କାର ଲକ୍ଷ୍ୟ କଲି ନିରୋଧ ପାଟି। ଆଚ୍ଛା, ମୋତେ ଛାଡ଼ିଦିଅ ଛାଡ଼ିଦିଅ, ମାରନା ପଞ୍ଚ ସାର। ଏଇ କଥା ଶୁଣିକି ମୁଁ ଭୟ ଲୁଚିଗଲି। ଆଉ ମୁଁ ମତେ ସାର କି କଥା ଭୟ ଲୁଚିଲି? ଆପଣ ସ୍ପଟ ଉପରେ ଆସିଲା ପରେ ମୁଁ ଆସି ପହଞ୍ଚିଲି। ଆଚ୍ଛା ଆଚ୍ଛା। ମୁଁ ସାର ଯାହା ମୁଁ ଆଖିରେ ଦେଖିନି, ଆଉ ମର୍ଡରଟା ମୁଁ ଆଖିରେ ଦେଖିନି ସାର। ମର୍ଡର କରିଛନ୍ତି ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଏଇ ପରିସ୍ଥିତିର ମୋର ତ ଅନୁମାନ ମର୍ଡର ଇଏ କରିଛନ୍ତି ନିଶ୍ଚୟ। କର୍ଣ୍ଣେଲ ଇନ୍ଦ୍ରଜିତ୍ ଚଣ୍ଡାଳା, ତୁ ଚାରି ପାଞ୍ଜିରୁ ଗଲୁ ରେ। କଣ କହୁଥିଲା କିରେ ସିଏ? କୋଉ କଥା କହିଲେ? ମୋ ଚାକିରି ଖାଇଦବ, ତାଡ଼ି ପକେଇବ ନା? ଆମକେ ଟାକା ମାଗୁଛି ଟାକା। ସତ୍ୟବାଦୀ କଥାରେ ସରେଣ୍ଡର କରିବାର ନିଷ୍ପତ୍ତି ନେଇ ବଡ ଭୁଲ କରିଛି, ଭୁଲ କରିଛି। ମୁଁ କ'ଣ କରିବି କ'ଣ କରିବି? ନାଇଁ ନାଇଁ, ପଳେଇଯିବି ପଳେଇଯିବି, ଏଠୁ ପଳେଇଯିବି ପଳେଇଯିବି। ମୋ ନିରୋଧ ଘୋଡ଼ିକୁ ମର୍ଡର କରିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛେ ସବ୍ ଇନ୍ସପେକ୍ଟର। ମୁଁ ତ ସରେଣ୍ଡର କରିବାକୁ ଚାହୁଁଛି। ଦେଖନ୍ତୁ, ମର୍ଡର କରିସାରିବାର ଫେରାର ହୋଇ ଆପଣ ଯେଉଁ ଭୁଲ କରିଥିଲେ, ସରେଣ୍ଡର କରିବାର ନିଷ୍ପତ୍ତି ନେଇ ଆପଣ ତାକୁ ସଂଶୋଧନ କରିଦେଇଛନ୍ତି। ଚାଲନ୍ତୁ, ଚୁପଚାପ ପୋଲିସ ଗାଡ଼ି ଚାଲନ୍ତୁ। ସନ୍ଦୀପ ସେକ୍ରେଟାରୀ ଶୁଣନ୍ତୁ, ନିରୋଧ ଘୋଡ଼େଇକି ମର୍ଡର କରିନି, ମୁଁ ମର୍ଡର ନୁହେଁ, ମୁଁ ତାକୁ ସାହାଯ୍ୟ କରିବାକୁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର ଯାହା କହିବାର କଥା କୋର୍ଟରେ କହିବେ, ଚୁପଚାପ ଗାଡ଼ି ଚାଲନ୍ତୁ। ମୁଁ ଆରେଷ୍ଟ ହେବା ପାଇଁ ଆପଣଙ୍କ ପାଖକୁ ଫୋନ୍ କରିନଥିଲି। ପ୍ରୋବ୍ଲେମ୍ ହେଉଛି,
ସରେଣ୍ଡର କରିବାର ନିଷ୍ପତ୍ତି ନେଇ ଆପଣ ଥାନାକୁ ଫୋନ୍ କରିଥିଲେ ଆମ ରାଇଟ୍ ଦେଖନ୍ତୁ କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଏବେ ଆପଣ ନିଜକୁ ସୁରକ୍ଷିତ ପାଇଁ କ'ଣ ପାଇଁ ଚାହୁଁଛନ୍ତି ନାଇଁ କଥାଟା ହେଉଛି ନିରୋଧ ଘୋଡ଼େଇ କମ୍ପାନୀର 570,000 ଏପଟ ସେପଟ କରିଦେଇଥିଲା ଅବଶ୍ୟ ଟଙ୍କାଟାକୁ ସିଏ କରପ୍ସନ୍ କରିଦିନି ଟଙ୍କାଟାକୁ ସିଏ ନେଇନି କିନ୍ତୁ ସେ ଟଙ୍କାଟାକୁ ସେ ୱିଦାଉଟ୍ ଏନି ଡକ୍ୟୁମେଣ୍ଟ ଲାଲା ବସନ୍ତିଆକୁ ଦେଇଦେଇଛି ଯାହାଫଳରେ ତା ଚାକିରି ଚାଲିଯିବାକୁ ବସିଥିଲା ଆଉ ମୁଁ ତାକୁ ସାହାଯ୍ୟ କରିବାକୁ ଚାହୁଁଥିଲି ଦେଖନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ମୁଁ ଆପଣଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ ସାର୍ ସାର୍ ଆପଣ ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି ମିଷ୍ଟର ବସନ୍ତିଆ ସେଇଦିନଠୁ ମୁଁ ଆପଣଙ୍କ ପଛେ ପଛେ ଲାଗି ରହିଛି ସାର୍ ତାପରେ ତମେ ଚାହୁଁଛ ମୁଁ ଆରେଷ୍ଟ ହେଇଯାଏ ଆପଣ ଆରେଷ୍ଟ ହେଲେ ମୋର ଲାଭ କ'ଣ ସାର୍ ବସନ୍ତିଆ ପ୍ରକୃତ କଥା ହେଲା ନିରୋଧ ଘୋଡ଼େଇ ମର୍ଡର ହେବା ପରେ ଆପଣ ସେ ଜାଗା ଛାଡ଼ି ପଳାଇଥିଲେ ଆଉ ମୁଁ ଆସି ପହଞ୍ଚି ଯାଇଥିଲି ଆଉ ପୋଲିସର ନଜରଟା ମୋ ଉପରେ ପଡ଼ିଥିଲା ତେଣୁ ଆପଣ ମର୍ଡର କରିଛନ୍ତି ଆପଣ ଆରେଷ୍ଟ ହେବେ ଆଉ ଆପଣ ଆରେଷ୍ଟ ହେଲେ ମୁଁ ବଞ୍ଚିଯିବି କିନ୍ତୁ ମୁଁ ଯେ ମର୍ଡର କରିଛି ତାର ପ୍ରମାଣ କ'ଣ ମୁଁ ତମେ ପ୍ରମାଣ ମୁଁ ସାର୍ ନିରୋଧ ଘରେ ମରିକି ପଡ଼ିଛି ତା ପାଖରେ ଠିଆ ହେଇଛନ୍ତି କିଏ ଦେଖିଲେ ସାର୍ ଏ ଫଟୋ ଦେଖନ୍ତୁ ଚେହେରା ମିଶଉ ନାହାନ୍ତି ଫଟୋ ଦେଖିଲେ ଦେଖିଲେ ଫଟୋ ଉଠେଇଛି ମୁଁ ମୋ ପାଖରେ ମୋବାଇଲ ଅଛି କ୍ୟାମେରା ମୋବାଇଲ 4G ମୁଁ ଯେମିତି ମର୍ଡର ସିନ୍ଟା ଦେଖିନି ପଟା କିଣି ଉଠେଇଦେବି ଏତିକି ବୁଝି କରିନଥିଲେ ସାର୍ ବସନ୍ତ ସାର୍ ସାଙ୍ଗରେ ମୁଁ ବି ମର୍ଡର କେସରେ ଫସି ଯାଇଥାନ୍ତି ସବୁ ଇନ୍ସପେକ୍ଟର ପ୍ରତି ବିଶ୍ୱାସ କରନ୍ତୁ ମୁଁ ମର୍ଡର କରିନି ମୁଁ ମର୍ଡର ନୁହେଁ ମୁଁ ତାକୁ ସାହାଯ୍ୟ କରିବାକୁ ଚାହୁଁଥିଲି ଠିକ୍ ଅଛି ମୁଁ ମାନେ ନେଉଛି ଆପଣ ନିର୍ଦ୍ଦୋଷ ଆପଣ ଏ ମର୍ଡର କରିନାହାନ୍ତି ଠିକ୍ ଅଛି କିନ୍ତୁ ଡକ୍ଟର ରିପୋର୍ଟ ଅନୁସାରେ ଅଗଷ୍ଟ ମାସ 17 ତାରିଖ ରାତି 7:00 ରାତି 10:00 ଭିତରେ ମର୍ଡର ହେଇଛି ମର୍ଡର ହେଇଛି କମ୍ପାନୀର ଗେଷ୍ଟ ହାଉସ୍ ଠିକ୍ ଅଛି ମୋ କହିବା କଥା ଆପଣ ଯଦି ଆପଣଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କୁହନ୍ତୁ ସେଇ ପର୍ଟିକୁଲାର ଅଗଷ୍ଟ ମାସ 17 ତାରିଖ ରାତି 7:00 ରାତି 10:00 ଭିତରେ ଆପଣ କୋଉଠି ଥିଲେ କଥାବାର୍ତ୍ତା କରୁଛନ୍ତି ଆସାମୀ ଖସିବାକୁ ପଡ଼େ ପୁରା କଣ୍ଟିଆ ବେକ ସଣ୍ଡା ପୁରା ଚାପି ଧରିଛନ୍ତି କୁହନ୍ତୁ ଅଗଷ୍ଟ ମାସ 17 ତାରିଖ ରାତି 7:00 ରାତି 10:00 ଭିତରେ ଆପଣ କୋଉଠି ଥିଲେ ଆପଣ ଲୋକଟାକୁ ଶୀଘ୍ର ଆରେଷ୍ଟ କରନ୍ତୁ ସାର୍ ଚାକିରି ଲୋଭରେ ମୁଁ ଏ କର୍ଣ୍ଣେଲ ଇନ୍ଦ୍ରଜିତ ପାଖକୁ ଯାଇଥିଲି ହେଲେ ମୋତେ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ତମେ ଗୋବିନ୍ଦପୁର ଡାକ ବଙ୍ଗଳାରେ ମୋତେ ଦେଖା କର ମୁଁ ଦେଖା କଲି ହେଲେ ମୋ ଅନିଚ୍ଛା ସତେ ଏ କର୍ଣ୍ଣେଲ ଇନ୍ଦ୍ରଜିତ ଯିଏକି ମୋ ବାପ ବୟସର ଲୋକ ମୋତେ ଧର୍ଷଣ କଲେ ଗୋଟେ ମର୍ଡର ଆଉ ଗୋଟେ ଗୋଟେ ଧର୍ଷଣ ଆପଣ ତ ଶୀଘ୍ର ମୋ ବିରୁଦ୍ଧରେ ତମେ କେମିତି ଆଲିଗେସନ ଆଣିପାରୁଛ ମୁଁ ତୁମକୁ ଧର୍ଷଣ କରିଛି କଥା କେମିତି ତମେ କହିପାରୁଛ ମୁଁ ତୁମକୁ ଚିହ୍ନିନି କି ଜାଣିନି ଆପଣ ଫାଙ୍କି ଦେବାକୁ ଚେଷ୍ଟା କରନ୍ତୁନି ଅଗଷ୍ଟ ମାସ 17 ତାରିଖ ସନ୍ଧ୍ୟା 6:00 ଯାଏ ଗୋବିନ୍ଦପୁର ଡାକ ବଙ୍ଗଳାରେ ମୋତେ ଅଟକ ରଖି ଆପଣ ବାରମ୍ବାର ଧର୍ଷଣ କରିନାହାନ୍ତି କୁହନ୍ତୁ ଏକଥା କ'ଣ ଫାଙ୍କି ଦେଇପାରିବେ ଅଗଷ୍ଟ ମାସ 17 ତାରିଖ ସନ୍ଧ୍ୟା 6:00 କିନ୍ତୁ ଏମାନେ କହୁଛନ୍ତି ସେଇ ଅଗଷ୍ଟ ମାସ 17 ତାରିଖ ରାତି 7:00 ରାତି 10:00 ଭିତରେ ନିରୋଧ ଘୋଡ଼େଇ ମର୍ଡର ହେଇଛି ଆଉ ମର୍ଡର ହେଇଛି କମ୍ପାନୀର ଗେଷ୍ଟ ହାଉସ୍ ଭିତରେ ଆଉ ମର୍ଡର କରିଛନ୍ତି ମିଷ୍ଟର କର୍ଣ୍ଣେଲ କିଏ କ'ଣ ଆଲିଗେସନ କରିଛି ସେ କଥା ମୁଁ ଜାଣିନି ହେଲେ ଅଗଷ୍ଟ ମାସ 17 ତାରିଖ ସନ୍ଧ୍ୟା 6:00 ଯାଏ ଗୋବିନ୍ଦପୁର ଡାକ ବଙ୍ଗଳାରେ କର୍ଣ୍ଣେଲ ଇନ୍ଦ୍ରଜିତ ମୋ ପାଖରେ ଥିଲେ ଏ କଥା ହିଁ ସତ ଠିକ୍ ଅଛି ଆମେ ସବୁ ସତ ବୋଲି ଭାବିବୁ କିନ୍ତୁ ତମେ ଯାହା କହୁଛ ସେ କଥାର ପ୍ରମାଣ ଅଛି
তার প্রমাণ হচ্ছে মু কনেস্টবল সত্যবাদী সত্যবাদী তুমি স্যার মু থানা কো যাউতিলি বাটরে আপনার গাড়ি কি দেখি ভিতরকু টিকে পশিগলি আপরে সেটি যাই অপেক্ষা করি এ নাটক সব দেখুলি সত্যবাদী ইয়ারসাইড নক প্রকৃত ঘটনা কোণ কুয়া মু সেই কথা কুছি স্যার কর্ণেল যেতবে রুবিকু ডাকমঙ্গলা কু ডাকিবাকু কহিলে স্যার মু তাকো পছে পছে ফলো করি গলি আউ সেটি যাই দেখিলি উফ কি কদর্য রূপ স্যার মু নিজকু কন্ট্রোল করি পারলিনি স্যার তাপরে মো মোবাইল রু দি চারটা খন্ডে ফটো উঠাই মু তাকো নিয়ে আসিলি আপনার দেখুন স্যার কিন্তু এ ফটো যে অগস্ট 17 তারিখের ফটো ইয়ার প্রমাণ কর বাস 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 আমি প্রমাণ বাড়ি ছাড়িবার কোন রক্তপাত হয়ে যাও প্রমাণ প্রমাণ দিও আচ্ছা তুমি যে ফটোটা সার কু দেখাইল মু দেখাইছি দেখাইছ আচ্ছা ডেড বডি আগরে কর্ণেল ইন্দ্রজিত ঠিয়া হইছন্তি এইটা যে অগস্ট 17 তারিখর ফটো এহার প্রমাণ কোন আচ্ছা মৃত নিরোধ গড়াই কি জীবত নিরোধ গড়াই এহার প্রমাণ কর স্যার মু গোটে ছোট কর্মচারী আপনক পাখরে মু গোটে প্রশ্ন পচারিবি কি বেস কো স্যার গোটে লোক কু মারুছি মিস্টর কন্ডুরি পুহাণ ফটো উঠাই দেলে স্যার মো কহিবা কথা গোটে লোক যদি গোটে লোক কু মর্ডার কলা তুমি তাকে মাড়ি বসিলনি যদি ঘরর কবাট বন্ধ থিলা তুমি বাহার লোক মানুষ ডাক পকাইল না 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 ডাকে বন্ধরে গন্ডগোল হইতা না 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 মু ধরি পারিবি নি মু দেখি পড়ে আসিল আউ আচ্ছা ভয় লাগা স্যার মো কহিবা কথা মু এ ঝিওটা কু ফলো করতিলি তারপরে কর্ণেল কর এ প্রকার ব্যবহার দেখি মু স্থির করি দেলি যে কর্ণেল এ বয়সরে এমিতি কাম কেমিতি কলে তেণু মু মনে মনে স্থির কলি কর্ণেলকু এ প্রকার বিপদে পকাই মু ফটো উঠাই নেলে এ ঝিওটার চাকরি হয়ে যাব সেইটি লাগি স্যার মু ফটোটা উঠাইলি স্যার আপনার গোটে চিন্তা কলে ইয়ে কী ফটো উঠাই তুমি ঠিক কইছ স্যার মো মতরে কর্ণেল ইন্দ্রজিৎ নুহ এটি যে নিরীহ লোক মানুষ অপমানিত করছেন দণ্ড দৌরান আপনার সেই মানুষ হি আরেস্ট করতু তাহলে আপনার স্যার আরেস্ট করবেন সে তো নিশ্চয় আরেস্ট হবে হলে কেউ অপরাধে নিরোধ ঘড়াইকি মর্ডর করে অপরাধে না মতো ধর্ষণ করে অপরাধে কর্ণেল ইন্দ্রজিৎ মো আলিগেসন ফেরাই নিয়ে যাবি যদি আপনার কোম্পানি মতো খন্ডে চাকরি দেবে মো পরিবার পাই চাকরিটা নিহাতি আবশ্যক কুহতু কুহতু মতো খন্ডে চাকরি দেবে কুহতু মতো খন্ডে চাকরি দেবে মানে মো সারে আপনার রাজি হয়ে যাতে তা নাহলে আপনার হাতে হ্যান্ডকপ পড়ে যাব মুরাধি রুবি কি মো কোম্পানি চাকরি দেওয়া পাই মুরাধি স্যার স্যার তাহলে আসামি কি আপনার আরেস্ট করবে নি ব্যাস মু আরেস্ট করবি শীঘ্র আরেস্ট করতু হলে কর্ণেল ইন্দ্রজিৎ কু নুহে আরেস্ট করবি আপন দুইজন কু মোর ধারণা আপন দুজন নিরোধ খড়ে কু মর্ডার করছেন বাট আপন দুজন কু আরেস্ট করি পারুনি কাইকি না আপনার এগনেস্ট মো পাখে সফিসিয়েন্ট প্রমাণ নাই কিন্তু মোর বিশ্বাস খুব শীঘ্র মু প্রমাণ রেডি করবি আর বিচ রাস্তার আপনার দুজন কু খোসারি খোসারি মু থানা ভিতর কু নিয়ে যাবে এ সব ইন্সপেক্টর লালা বসন্তিয়া লালা বসন্তিয়া কু বিচ রাস্তারে তু ঘোষাড়ি ঘোষাড়ি নবু এ দরকার পড়লে লালা বসন্তিয়া এসপি আইজি পর্যন্ত যাই পারে স্যার কথা আগকু গলে মু হোম মিনিস্টার টেবুল আগে টুল পকাই কি বসি এত বাট যাব নিবে আ Yeah.
ସାର୍, ମୁଁ ଗୋଟେ ଛୋଟ ଚାକିରିଆ, ଏମିତି ଗୋଟେ ବଡ଼ କେସ୍କୁ ମୁଣ୍ଡ ଉପରକୁ ନେଇ ମୁଁ ମସ୍ତ ବଡ଼ ଭୁଲ କରିଦେଇଛି ସାର୍। ଆରେ ନା, ତମେ କିଛି ଭୁଲ କରିନ, ଯାହା କରିଛ ଠିକ୍ କରିଛ ସାର୍। ଓକେ ରୁବି, ମୁଁ ଜଣେ ସାଧାରଣ ମଣିଷ ନୁହେଁ, ଜଣେ ପୋଲିସ ଅଫିସର। ମୋର ଗୋଟେ ଥାର୍ଡ ସେନ୍ସ, ଆଇ ମିନ୍ ତୃତୀୟ ଆଖି ଅଛି, ଆଉ ସେ ତୃତୀୟ ଆଖିରେ ମୁଁ ଯାହା ଅନୁଭବ କରୁଛି, ଜଣେ ଲୋକକୁ ବଞ୍ଚାଇବାକୁ ଯାଇ ତମେ ଆଜି ଏ ନାଟକ କଲ। ନୋ ନୋ ନୋ, ଚମକି ପଡ଼ିବାର କିଛି କଥା ନାହିଁ, ମୁଁ ଯାହା ଅନୁଭବ କରୁଛି ତମେ ଆଜି ଏ ନାଟକ କରି ଠିକ୍ କରିଛ। ରୁବି, ଆଗରୁ ତମ ପ୍ରତି ମୋର ସମବେଦନା ଥିଲା, ମୃତ୍ୟୁଞ୍ଜୟ ମାନସିଂହଙ୍କର ଧର୍ମ ଝିଅ ହୋଇ ତମ ଚାରିତ୍ରିକ ପରିବର୍ତ୍ତନ ପରେ ତମ ପ୍ରତି ମୋର ଶ୍ରଦ୍ଧା ଥିଲା, କିନ୍ତୁ ଆଜିର ଏଇ ନାଟକ ପରେ ତମ ପ୍ରତି ମୋର ସମ୍ମାନ ବୋଧ ବଢ଼ିଗଲା। ସତରେ ତମେ ଝିଅଟିଏ ନୁହେଁ, ଆମ ସମସ୍ତଙ୍କ ପାଇଁ ତମେ ଗପଟିଏ। ଝିଅ ନୁହେଁ ତୁ ଗପଟିଏ, ଝିଅ ନୁହେଁ ତୁ ଗପଟିଏ, ଝିଅ ନୁହେଁ ତୁ ଗପଟିଏ, ଝିଅ ନୁହେଁ ତୁ ଗପଟିଏ। ସତ୍ୟବାଦୀ, ଦିନେ ମୁଁ ତୁମକୁ ଏଇ କନେଷ୍ଟବଲ ଚାକିରି ପାଇଁ କିଛି ଟଙ୍କା ସାହାଯ୍ୟ କରିଥିଲି, ହେଲେ ତୁମେ ଆଜି ମୋତେ ସାହାଯ୍ୟ କରି ମୋର ସବୁ ଋଣକୁ ଶୁଝିଦେଲ, ସବୁ ଋଣ ଶୁଝିଦେଲ ତୁମେ। ସାର୍, ମୁଁ କେବଳ ଆପଣଙ୍କ ପାଇଁ ମୋ କର୍ତ୍ତବ୍ୟ କରିଛି ସାର୍। ଆପଣଙ୍କର ଯଦି ଋଣ ଶୁଝିବାର ଥାଏ ତାହେଲେ ଆପଣ ଏଇ ରୁବିର ଋଣକୁ ଶୁଝି ଦିଅନ୍ତୁ ସାର୍। ଆସୁଛି, ନମସ୍କାର। ରୁବି, ଏ ମା, କୁହ କ'ଣ ଚାହୁଁଛ ତୁମେ? ତମେ ମୋ ପାଇଁ ଯେମିତି ନିଜ ଇଜ୍ଜତକୁ ପୋଷା ପାରିଲେ ଗୋଟି ସଜେଇ ଦେଇଛ, ମୋତେ ବଞ୍ଚାଇବା ପାଇଁ ମାନ ସମ୍ମାନ ଇଜ୍ଜତକୁ ବାଜି ଲଗେଇ ଦେଇଛ, ତେଣୁ ତମ ପାଇଁ ଏ କର୍ଣ୍ଣେଲ ଇନ୍ଦ୍ରଜିତ୍ର ଅଧିକ କିଛି ନାହିଁ ମା, କିଛି ନାହିଁ। କୁହ ତୁମେ କ'ଣ ଚାହୁଁଛ? ମୋ ବାପାଙ୍କ ଚାକିରି। ଏ ମା, ଏଇ ସେ କଥାଟା ମୁଁ ତ ପ୍ରଥମରୁ ଜାଣିଛି। ଠିକ୍ ଅଛି ରେ ମା, ଠିକ୍ ଅଛି, କମ୍ପାନୀ ଟଙ୍କା କେମିତି ଆଡ଼ଜଷ୍ଟ ହବ ସେ କଥା ମୁଁ ବୁଝିବି, ହେଲେ କୁହ ମା ଆଉ କ'ଣ ଚାହୁଁଛ ତୁମେ? ସାର୍, କହିବି? କୁହ ମା, କୁହ। ଆପଣ କିଛି ଭାବିବେନି ତ ଏ ରୁବି ଏତିକି ଟିକେ ସାହାଯ୍ୟ କରି ବେଶୀ କିଛି ଚାହୁଁଛି ବୋଲି? ନା ମା, ନା, ସେମିତି କେବେ ଭାବିବେନି। ଏ କର୍ଣ୍ଣେଲ ଇନ୍ଦ୍ରଜିତ୍ର ତମ ପାଇଁ ଅଧିକ କିଛି ନାହିଁ, କୁହ କ'ଣ ଚାହୁଁଛ ତୁମେ? ମୋ ସାନ ଭାଇ ସୁଜୟ ପାଇଁ ଆପଣଙ୍କ କମ୍ପାନୀରେ ଖଣ୍ଡେ ଚାକିରି ଦେବେ? ନିଶ୍ଚୟ ଦେବି ରେ ମା, ନିଶ୍ଚୟ ଦେବି। ସୁଜୟକୁ ମୋ ଅଫିସକୁ ଡାକି ମୋ ନିଜ ହାତରେ ମୁଁ ତାକୁ ଜଏନ୍ ଲେଟର ଧରେଇଦେବି। ସାର୍, ଆପଣଙ୍କୁ କ'ଣ କହି କୃତଜ୍ଞତା ଜଣେଇବି ମୁଁ ନିଜେ ବି ଜାଣିପାରୁନି। ନିଜ ମୁଣ୍ଡ ଉପରକୁ ଏତେ ବଡ଼ ଗୋଟେ କଳଙ୍କର ବୋଝ ନେଇ ତୁମେ ମୋର ଯେ କେତେ ବଡ଼ ଉପକାର କରିଛ ମୁଁ ଚିନ୍ତା କରିପାରୁନି ରେ ମା, ଚିନ୍ତା କରିପାରୁନି ମୁଁ। ଏ ଦୁନିଆର ସବୁ କଳଙ୍କ ପଛେ ମୋ ମୁଣ୍ଡରେ ଲଦି ହେଇଯାଉ, ମୋର ଦୁଃଖ ନାହିଁ, ହେଲେ ମୋ ସାନ ଭାଇ ଚାକିରି ପାଇଗଲା, ମୋ ବାପାଙ୍କ ଚାକିରି ଫେରି ପାଇଲେ, ୟାଠାରୁ ଖୁସି ଆଉ କିଛି ନାହିଁ ସାର୍, କିଛି ନାହିଁ। ହେଲେ ମା, ତୁମେ ନିଜ ପାଇଁ କିଛି ଚାହିଁବନି? ନାହିଁ ସାର୍। ଆଉ ଗୋଟେ କଥା କହିବି, ରଖିବେ? କୁହ ମା, କୁହ, ନିଶ୍ଚୟ ରଖିବି। ମୁଁ ଏମିତି କରି ମୋ ବାପାଙ୍କ ଚାକିରିକୁ ଫେରେଇ ଦେଇଛି, ମୋ ସୂର୍ଯ୍ୟକୁ ଚାକିରି ଦେଇଛି, ଏକଥା ଯେମିତି ସେମାନେ ନ ଜାଣିପାରନ୍ତି। କିନ୍ତୁ କାହିଁକି ମା, କ'ଣ ପାଇଁ? ସୂର୍ଯ୍ୟ ଚାକିରି କଥା ତ ଅଲଗା, ମୁଁ ଚାହେନି ମୋ ବାପା ମୋ ପାଖରେ ଛୋଟ ହେଇଯାଆନ୍ତୁ, ଏକଥା ମୁଁ ଚାହେନି। ହେ ଭଗବାନ, ଆରେ ମା, ସତରେ ତମେ କେମିତିକା ଝିଅ, ମୁଁ ଚିନ୍ତା କରିପାରୁନି ରେ ମା, ଚିନ୍ତା କରିପାରୁନି ମୁଁ। ମୁଁ ଆଉ କିଛି ନୁହେଁ ସାର୍, ମୁଁ କେବଳ ଗୋଟେ ସାଧାରଣ ଝିଅ। ରୁବି, ଏ ମା,
ମୃତ୍ୟୁଜୟ ମାନସିଂର ତୁମେ ନିଜ ଝିଅ ନୁହେଁ, ଧର୍ମ ଝିଅ। ହେଲେ ଜଣେ ଧର୍ମ ଝିଅ ହେଇ ତା ବାପ ପାଇଁ, ତା ଭାଇ ପାଇଁ, ତା ପରିବାର ପାଇଁ ଯେତେ ବଡ଼ ତ୍ୟାଗ କରିପାରି, ଏକଥା ଜାଣିଲା ପରେ ମୋର କ'ଣ ଇଚ୍ଛା ହେଉଛି ତୁମେ ଜାଣ ମା? କ'ଣ ସାର୍? ମୋର ଇଚ୍ଛା ହେଉଛି ତମ ପାଦ ଧୂଳି ଆଣି ମୁଣ୍ଡରେ ମାରିବାକୁ। ସୁନା ଚଢ଼େଇ ସମ୍ପର୍କର ଡୋରି ବାନ୍ଧି ନେଲୁ ମାନେ ଫୁଲ ଠାରୁ ଅଳି ଅଳି ସରଳ ମନ ଜହ୍ନ ଠାରୁ ନିରିମାଖି ଶରଧା ମନ ଦୁନିଆରେ ତୋ ପରି ହବ ଲୋକିଏ। ଝିଅ ନୁହେ ତୁ ଗପଟିଏ, ଝିଅ ନୁହେ ତୁ ଗପଟିଏ, ଝିଅ ନୁହେ ତୁ ଗପଟିଏ, ଝିଅ ନୁହେ ତୁ ଗପଟିଏ। ଚାରି ଘଣ୍ଟା ଅପେକ୍ଷା କରିଛି, ଆଉ ଆଜି 15 ମିନିଟ୍ ଲେଟ୍ ହେଇଗଲା ବୋଲି ନା କପୁଲେ ମୁହଁ ଫୁଲେ ଏମିତି ଗୋଟେ କଣ ହଉଛ? ମତେ ଏସବୁ ଭଲ ଲାଗେନି। ସେଇଥିପାଇଁ ମତେ ଆସିବା କହିଦେଇ ନିଜେ 15-20 ମିନିଟ୍ ଲେଟ୍ରେ ଆସିବ। ହଁ, ତା ଛଡ଼ା ତମର ତ ଏବେ ମନ ଖୁସି, ଆଉ କାଇଁ ଟେନସନ୍ ନେଉଛ? ମାନେଟା ହେଲା ତମ ବାପାଙ୍କର ତ ପୁଣି ସେଇ କମ୍ପାନୀରେ ଚାକିରି ହେଇଗଲା, ଆଉ ତମ ବଡ଼ ଭାଇ ସୁଜୟ ସିଏ ବି ସେଇ କମ୍ପାନୀରେ ଚାକିରି ପାଇଗଲା, ବାପ ପଛକୁ ପୁଅ ଲାଗିଗଲା, ଡବଲ ରୋଜଗାର, ଚିନ୍ତା କ'ଣ? ଚିନ୍ତା କେବଳ ତମରି ପାଇଁ। ମୋ ପାଇଁ? ହଁ, ମୋ ପାଇଁ କ'ଣ? ଆସନ୍ତା ମାର୍ଚ୍ଚ ମାସରେ ମୋ ବାହାଘର, ସେଥିପାଇଁ ବାପା ବର ଖୋଜିବା ଆରମ୍ଭ କରିଦେଲେଣି। ହେଲେ ତମେ ଏଯାଏ ଚାକିରି ବାକିରେ କିଛି ବି କଲନି, କ'ଣ ତମ ବିଷୟରେ କହି ଘରେ ବାହାଘର ପାଇଁ ପ୍ରସ୍ତାବ ଦେବି ମୁଁ କିଛି ବୁଝିପାରୁନି। କ'ଣ କହିଲ? ମୁଁ ଚାକିରି କରିବି ମାନେ? କିନ୍ତୁ ଯାହାର ଚାକିରି ଦରକାର ସିଏ ସିନା ଚାକିରି କରିବ, ଆଉ ଯାହାର ଚାକିରି ଦରକାର ନାହିଁ ସିଏ କାଇଁ ଚାକିରି କରିବ? ଆରେ ବାବା, ମୁଁ ବୁଝୁଛି, ତମ ବାପା ଦୁବାଇରେ ଅଛନ୍ତି, ମାସକୁ ବହୁତ ଟଙ୍କା ଦରମା ପାଉଛନ୍ତି, 60,000। ତମ ବାପା ଆଉ ଭାଇଙ୍କର ମାସକୁ ମୋଠୁ ରୋଜଗାର ଯେତିକି, ମୋ ପର୍ସନାଲ ଖର୍ଚ୍ଚ ସେତିକି, ଚାକିରି କାଇଁ କରିବି? ହଁ ଯେ, କିନ୍ତୁ ହଁ ଅବଶ୍ୟ ଏଇଟା ସତ କଥା, ଏ 3-4 ମାସ ହେଲା ମୁଁ ଭାରି ହଇରାଣ ହେଇଯାଇଛି। ମାନେ ଇଏ କଥା କ'ଣ କି? ଏ ଯୋଉ ମୁଦ୍ରାସ୍ଥିତି ସମସ୍ୟା ଦେଖାଗଲା, ସେଥିପାଇଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଖାଲି ସେତିକି ନୁହଁ, ସମଗ୍ର ପୃଥିବୀଟା ଆର୍ଥିକ ସଙ୍କଟରେ ପଡ଼ିଛି, ସେଥିପାଇଁ ଫରେନ୍ ଟ୍ରାନ୍ଜାକ୍ସନ୍ରେ ବି ଗଡ଼ବଡ଼ ହେଇଯାଇଛି। 4 ମାସ ହେଲା ବାପା ମୋ ପାଖକୁ ଟଙ୍କାଟେ ପଠେଇ ନାହାନ୍ତି, ଏପଟେ ମୋ ପାଖରେ ମାଲ ପୁରା ସର୍ଟ। ଏ ଲିଜା ଲିଜା, ତମେ ଗୋଟେ କାମ କର, 6,000+3,000, 9,000, 2,500 ଗୋଟେ କାମ କର, ମୋଟାମୋଟି ମୋତେ 12,000 ଦେଇଯିବ, କାମ ସରିଯିବ। 12,000? ହଁ, ମୁଁ ଏତେ ଟଙ୍କା କୋଉଠୁ ଆଣିବି? ତା ଛଡ଼ା ତମେ ତ ମତେ ଏମିତି ଆଗରୁ କହି କେତେ ଟଙ୍କା ନେଇସାରିଛ? ମୁଁ ସବୁ ଟଙ୍କା ଫେରେଇ ଦେବି ବା। ଶୁଣ, ତମେ ମାସକୁ ଆଡଜଷ୍ଟ କର ହେଲା,
12,000 ନଉଛି 24,000 ଦେବି। ଓହୋ, ତମେ ମୋ ଘର ପରିସ୍ଥିତି ବିଷୟରେ କିଛି ଜାଣିନ ବୋଲି ଏ କଥା କହୁଛ। ମାନେ ସେଇ ରୂପୀ ମୋ ବାପାଙ୍କ ଧରମ ଝିଅ, ଆମ ଘର ଚାବି କାଠି ଏବେ ତାର ହାତରେ। ବାପା ଯାହା ମାସ ମାସ ଦରମା ପଇସା ପାଉଛନ୍ତି ସବୁ ଆଣି ତାକୁ ଦେଉଛନ୍ତି। ଘରେ ଯାହା ଖର୍ଚ୍ଚ ହବ ସିଏ କରିବ, ଯାହା ଯାହା ଦରକାର ତାରି ଠାରୁ ନବ। ତେଣୁ 12,000 କ'ଣ, 12,000 ଆଣିବା ମୋ ପାଖରେ ସମ୍ଭବ ନୁହଁ। ଆଚ୍ଛା, ତମ ସୁଜୟ ଭାଇଙ୍କର ତ ଚାକିରି ହେଇଯାଇଛି, ଆଉ ଟଙ୍କାଟା ତାଙ୍କଠୁ ମାଗି ଆଣୁନ? ତା ପାଖରୁ ଆଣିବି। ଚାକିରି କଲା ପରେ ବଡ ଭାଇର ଷ୍ଟାଇଲ ପୁରା ବଦଳି ଯାଇଛି। ବଡ ସମସ୍ୟା ହେଇଗଲା। ଆଚ୍ଛା, ଇଏ ଲିଜା, ମୁଁ କଣ କହୁଥିଲି କହିଲ, ସୁନା ଗହଣା କିଛି ମିଳିବନି? ସବୁ ସେଇ ଧର୍ମ ଝିଆ ଭିତରେ, ଯେତିକି ପିନ୍ଧିଛି ସେତିକି ହିଁ ମୋ ଭାଗ୍ୟ। ଏଇଟା ଭାଗ୍ୟ ନୁହଁ, ଆମ ସୌଭାଗ୍ୟ। ଆମ ପାଖରେ ଯେତିକି ଅଛି ସେତିକି ଯଥେଷ୍ଟ। ଗୋଟେ କାମ କର, ସେ ଚେନ୍ଟା ଦେଇ ଦିଅ, ବିକି ଦେବା। ଚେନ୍ ଦେବି? ନାଇଁ ନାଇଁ ନାଇଁ, ଇରେ ତାକୁ ବିକିଲେ 30,000 ଟଙ୍କା ହବ, ମୋର ସବୁ ପ୍ରୋବ୍ଲେମ ସଲ୍ଭ। ଶୁଣ ଶୁଣ ଶୁଣ, ଦୁବାଇରୁ ଯୋଉଦିନ ପ୍ରଥମେ ଟଙ୍କାଟା ମୋ ପାଖକୁ ଆସିବ, ଯୋଉ ଟାଇପ୍ ଯୋଉ ଟାଇପ୍ର ଚେନ୍ ପିନ୍ଧିଛ ସେଇ ଟାଇପ୍ର 3-4 କରିଦେବି, ଅସୁବିଧା କ'ଣ? ହଁ ଯେ କ'ଣ ହଁ ଯେ, ମାନେ କିଛି ମାନେ ନାହିଁ। ବୁଲ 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 ବୁଲ, ତମେ କାହିଁକି ହାତକୁ ପଛକୁ କରୁଛ, କୋଉଠି ରକ୍ତ ପଶିଯିବ? ମୋ ଧନଟା ମୋ ଗେଜେଟ୍ଟା। ଶୁଣ, କିନ୍ତୁ ଗୋଟେ ମାସ ଏଇଟା ଗୋଟେ କଥା ନା, ହେ ତମେ ଘରକୁ ଯାଅ, ମୁଁ ଆକୁ ବିକିକି କ୍ୟାସ୍ କରେ, ହେଲା? ଦରକାର ପଡ଼ିଲେ ପୁଣି ତମକୁ ଫୋନ୍ କରି ଡାକିବି, ଯାଅ। ହଁ ଯେ ଶୁଣ, କିନ୍ତୁ ଗୋଟେ ମାସରୁ ଡେରି କରିବନି। ରେ ବାପା, ଟଙ୍କା ପଠଉ ପଠଉ, ମୁଁ ଆଗେ ତମ କଥା ବୁଝିବି। ଯା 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 ଯା। ପୁଣି କ'ଣ ହେଲା? ଏ ଲିଜା, ତମେ ତ ସନ୍ଦେହ କରୁଛ, ହଁ? ତମେ ଜାଣିନ ମୁଁ ତମକୁ କେତେ ଭଲ ପାଏ। ଏ ଶୁଣ, ତମେ ଯାଅ, ମୁଁ ତମକୁ ଡାକିବି ଫୋନ୍ କରି, ହେଲା? ଯାଅ। ଏଇଟା ତ ବହୁ ଟଙ୍କା ହବ, ସିଏ ଏତେ ସହଜରେ ରାଜି ହେଇଯିବ ମୁଁ କେବେ ବି ଭାବି ନଥିଲି। ବାପା ଏଇଥିରେ ମୁଁ 4-5 ମାସ ଆରାମସେ ଚଳିଛି, ବହୁତ ହେଲା ମଦ ପିଆ ହେଇନଥିଲା, ଆଜି ଗୋଟେ ଫୁଲ୍ ବିଦେଶୀ କ୍ୱାଟ ଆଣିବି, ମନ ଭରି ପିଇବି। ବାପା ହୁଣ୍ଡାଟା ସୁଦୁ ହୁଣ୍ଡାଟା, ଆରେ ଖାଲି ଚେନ୍ଟା ନେଇ ଆସିବି। ହଉ, ସେ କାନଫୁଲ ପିନ୍ଧିଥିଲା, ହାତରେ ମୋଟା ମୋଟା ସୁନା ଚୁଡ଼ି ପିନ୍ଧିଥିଲା, ବେ ସେତକ ନେଇ ଆସିଲୁଣି? ଭାଇ ଶୁଣ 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 ଶୁଣ, ସେ ହଉଛି ମୃତ୍ୟୁଞ୍ଜୟ ମାନସିଂହର ଝିଅ, ତା ପାଖରେ ଢେର ମାଲ ଅଛି, ହଁ ଫୁଲ ରାପି ଦେ, ବାପ ପୁଅ କିଛି ଦିନ ଚଳିଯିବା। ହେଲେ ବାପା ଚେନ୍ଟା, ହଁ ଶୁଣ, ତୁ ଘରକୁ ଯା, ମୋତେ ଆଜି ରାତିରେ ଖୋଜିବୁନି, ମଦ ପି ଯୋଉଠି ଇଚ୍ଛା ହବ ସେଇଠି ଶୋଇପଡ଼ିବି, ଯା ଯା ଯା। ବାପା, ମୋ ପାଖରେ ଖର୍ଚ୍ଚ କରିବାକୁ ଟଙ୍କାଟେ ବି ନାହିଁ। ଓହୋ, ତୁ ଦିନକ ପାଇଁ ଆଡଜଷ୍ଟ କରିନେ, କାଲି ସକାଳୁ ଯାଇ ମୁଁ ତତେ 5 ଟଙ୍କା ଦେଇ ଆସିବି, ଯା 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 ଯା। ବାପା ବାପା, ସେ ଚେନ୍ଟାକୁ ବିକିଲେ ବହୁତ ଟଙ୍କା ହବ, ହୁଣ୍ଡାଟା ସୁଦୁ ହୁଣ୍ଡାଟା। ଆରେ ମାଲଟା ଯେତେବେଳେ ମୋ ହାତରେ ପଡ଼ିଛି, ଏତେ ସହଜରେ ମୁଁ ତାକୁ ଛାଡ଼ିଦେବି କେମିତି? ଏ ଦିନେଶ, ଦିନେଶ ରେ, ମୁଁ ଆଜି ଭାବୁଥିଲି ମଦ ପିଇବାକୁ ନ ପାଇଲେ ଏ ଦିନେ ଦୁଇ ଦିନ ଭିତରେ ମରିଯିବି, କିନ୍ତୁ ଏଇଟା ମୋ ହାତରେ ପଡ଼ିବା ପରଠାରୁ ମୁଁ ଭାବୁଛି ଆହୁରି 4-5 ମାସ ଆରାମସେ ଚଳିଯିବି, ହଁ ଆରାମସେ ଚଳିଯିବି। ଏ ଦେଖୁନୁ, ଦୁଇ ଦିନ ହେଲା ମଦ ପିଇନି, ମୋ ହାତ କେମିତି ଥରୁଛି। ଯା ଯା ଯା, ତୁ ଯା ତୁ ଯା ତୁ ଯା, ମୁଁ ଯାଉଛି ଯାଉଛି। ବାପା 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 ବାପା, ସାଙ୍ଗସାଥି ପାନ ଦୋକାନ ଚା ଦୋକାନ ଘୁଗୁନ ଦୋକାନ ସବୁଠି ବାକି କରିଦେଇଛି, ତାଙ୍କୁ ଟଙ୍କାଟା ନ ସୁଝିଲେ ମୋତେ ସେ ବେଜିତ କରିଦେବେ। ତୋ ଧାର କରଜ ବଡ଼ ନା ତୋ ବାପାର ଜୀବନ ବଡ଼, ତୋତେ କେ ବେଜିତ କରିବ ସେଇଟା ବଡ଼ ନା ତୋ ବାପାର ମଦ ପିଇବାଟା ବଡ଼? ମୁଁ ବୁଝୁଛି ରେ ଦିନେ, ମୁଁ ତୋ ପାଇଁ ଗୋଟେ ବହୁତ ବଡ଼ ବୋଝ ହେଇଯାଇଛି, ତୁ ମୋତେ ବିଶ୍ୱାସ କର, ମଦ ପିଇବାକୁ ନ ପାଇଲେ ମୁଁ ମରିଯିବି ରେ, ମରିଯିବି ମୁଁ। ଆଉ ନିଶାଟା ଖସିଗଲେ ମୋ ତଣ୍ଟିଟା ଶୁଖି ଯାଉଛି, ମୁଣ୍ଡଟା କଣ ହେଇଯାଉଛି, ଆଖିର ଡୋଳା ଦୁଇଟା ଯେମିତି ବାହାରକୁ ବାହାରି ଆସୁଛି, ଜିଭଟା ଯେମିତି ତଣ୍ଟି ଭିତରକୁ ଚାଲିଯାଉଛି। ଏ ବାବା, ଏ ତୁ ନିଜକୁ କେମିତି ଆଡଜଷ୍ଟ କରିନେ, ମୁଁ ଚାଲିଲି ମଦ ଦୋକାନ। ଚେନ୍, ଚେନ୍,
दिनेश ए, ए, ए बापा दिनेश हाँ अरे तू सत कहलु मद दोकान को रास्ता टा कोटा निशा खसीगला पर मु सब भूली जाऊ छी रास्ता टा कोटा मन पडुनी मन पडुनी हाँ हाँ रास्ता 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 छपाली गोड़ा तापर जम्बू रास्ता तो रास्ता पोल पारी गोटे बापा ना गोटे चंडाल देख तम कथा बार्ता मत आद भल लगुन कौन है कौन कौन है तुम्हें किसी जानी पार कहना तो सका आठ दस थर मत फोन कल कहला कहना शीघ्र आस शीघ्र आस जरूरी कथा अच्छी कौन जरूरी कथा अच्छी शुणे से कथा मुझे कह तुम ताक कहल मुझे आठ दस थर फोन कल कौन असुविधा सांघातिक सत कथा प्रेम कर एई पार्क रे अमर दियोन देखाइत हां आउ से चार रे याडो ना से चार रे आमे पाखा पाखी बसतिले से चार रे बसी गुंजी गुंजी कथा उठले अरे बाबा हां ठीक सही समय रे कोण तमे मोर कोण चोरी करछ मन पकेल मोरे आश्चर्य कथा कहछ मु तमरे कोण चोरी करली माने ओय तमो सहित कथा हला वाला मु आदो सीरियस न थाए ठीक सही समय रे तमे मोर चोरी करनेछ मन पकाओ देखो तम पाखे हूँ तो अनेक टंका थाई पारे हेले मो भाई को पाखे एमिती किसी अभाव नहीं जे मु तम पाखरु चोरी करबी अरे मु टंका पैसा सुना रूपा कथा कहूनी अन्य किछि कोन मते विश्वास करे मु तमरे किछि चोरी करबी अरे तमे चोरी करिछो चोरी करिछो चोरी करिछो ताले को कोन चोरी करिछो बोली दो कर कहले कर कहले मु तम नीत चोरी करिछि मते विश्वास करो सेई दिन ठारु मो आखिरे निद ना मुझे चेष्टा कले मो आखि सामने केवल तुमरी छवि भासी उठू तुम चेहरा मत विचलित कर दे मो निद फेरी दिना अच्छा ठीक अच्छे तुम निद फेर राजी अच्छी तमें मोर जहा चोरी कर अरे मु पड़ी कौन चोरी गली मने पकाओ रिमेम्बर निश्चय मने पड़िबो कौन चोरी गली कौन मने पड़ुनी मने पकाओ अरे कौन कौन मु मन जेते कहिले भी जेते सारी बानी मरी गली पछे मरी जीबा
सपने आसिलु मनीता कुछरे सपने आसिलु तू धीरे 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 मन कुछरे जीवनी आसिलु मन कुछरे मो जीवनी आसिलु तू धीरे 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 झी पटेबार प्रायता डिग्री हासिल करते कि कायदार झील पटाऊँ सारे मो भी अंगनवाड़ी मास्टरणी ईसा कायदार या बड़ भाई पटेला पटेने फेरार होगा तार अंतम पाइले मुझे ओलटा शुणी आपण को भौणी अक्षय बड़ भाई को फसई नहीं फेरार हो जा हाँ आपण रीतिमत प्लां सार शुणु कि व्यवहार आप भी मत कर चुपचाप ठिया हो ताले मु आपन को घुगुनी बिका कथा मन नै पकेई देबी ए तू रो रात मु एबे अखय मान सिंह सहित कथा आबी कोन कहिबार अछि कोन तु तमे कोन करूछो आई मीन तुम प्रोफेशन कोन किछि नै किछि नै ताले तुम्हें लाला बसंतिया भूनी विजय बसंतिया को प्रेम करुछो पुनी बाहावा को आशा करिचो बहु साहस रे आ सर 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 से मिछ कहला कोन तार प्रोफेशन अछि जब्बर प्रोफेशन कोन ऑटो चलु ने ऑटो चलु ने से ऑटो पटा के चलु ने
ସେ ଆଲବମର ପଞ୍ଝା ଲଙ୍ଗୁଳି ଝିଅଙ୍କୁ ଧରି ବାବା ଅଣ୍ଟା ଲଉଛି ଆଲବମ ହିରୋ ଆଲବମରେ ଅଣ୍ଟା ହଲଉଛୁ ଲାଲା ବସନ୍ତିଆ ଭଉଣୀ କି ବାବୁ ଆଲବମ ହିରୋ ଭାଇ ତମ ଧମକରେ ହୁଏତ ଅକ୍ଷୟ ଡରି ଯାଇପାରନ୍ତି ହେଲେ ମୁଁ କିନ୍ତୁ ଅକ୍ଷୟଙ୍କ ସହିତ ମିଳାମିଶା କରିବି ତାଙ୍କୁ ମ୍ୟାରେଜ୍ କରିବି ଏଇଟା ମୋର ଶେଷ କଥା ପାଗିଳିଟା ଠିକ ଅଛି ତାହେଲେ କହିଦେ କହିଦେ ଅକ୍ଷୟ ମାନସିଂହ ଯୋଉଦିନ ଏ ଲାଲା ବସନ୍ତିଆର ଭିଣେଇ ହବାର ଯୋଗ୍ୟତାଟାକୁ ସେ ହାସଲ କରିବ ସେଦିନ ସିଏ ନୁହଁ ମୁଁ ନିଜେ ଏ ଲାଲା ବସନ୍ତିଆ ନିଜେ ଯାଇ ତା ଘରେ ତା ବାପା ସହ ବାହାଘର ବିଷୟରେ କଥା ହବ ଆଉ ତା ଭଉଣୀକୁ ତାଙ୍କ ଘରକୁ ବହୁ କରି ପଠାଇବା ପାଇଁ ଆବଶ୍ୟକ ପଡ଼ିଲେ ଏ ଲାଲା ବସନ୍ତିଆ ତା ବାପା ପାଦରେ ଖୋସା ମତ କରି ତେଲ ମାରିବ କିନ୍ତୁ ଯୋଗ୍ୟତା ହାସଲ କରିସାରିବା ପରେ ଚଲ ଏମିତି ରଙ୍ଗ ଲଗେଇଲୁ ତୁ ଧୀରେ ଧୀରେ ଅଧା ବାଟୁ ଫେରିଲା ଫଗୁଣ ଏମିତି ବର୍ଷରେ ଭିଜି ସଂକ୍ରାନ୍ତି ଯଦି ଗୁରୁବାର ସଂକ୍ରାନ୍ତି ଘରକୁ ଆଇଁଷ ଆସିବନି ତାହେଲେ ହୋଟେଲରୁ କଣ ଟିକେ ଆଇଁଷ ମଗେଇ ଦେଇଦେଲୁନି ଆଜି ଗୁରୁବାର ସଂକ୍ରାନ୍ତି ଘରେ ଆଇଁଷ ବସିବନି କେବଳ ବାପାଙ୍କ ପାଇଁ ମୁଁ ବାଧ୍ୟ ହୋଇ ତୋ ଅପା ଡାକୁଛି କିନ୍ତୁ ତୋର ମନ ରଖିବା ଉଚିତ ତୁ ଏ ଘର ପାଇଁ ଗୋଟେ ବାହାର ଝିଅ ସେଇଟା ତ ସତ କଥା ମୁଁ ଭୁଲିଯିବି କେମିତି ଏ ଘରେ କଣ ହବ କଣ ନ ହବ ସେ କଥାରେ ତୋ ଇଚ୍ଛାକୁ ବାଧ୍ୟ କରି ଲଦି ଦଉଛୁ କାହିଁକି ବୁଝିଆର ଯେତିକିର ଲୋକ ସେତିକିରେ ରହିବା ପାଇଁ ଚେଷ୍ଟା କର ତା ନହେଲେ କଥାଟା ଜମା ଭଲ ହବନି କହିଦଉଛି ମୁଁ ଚାଲିଲି ନା ଭିଡ଼େ ମୁଁ ଆଉ ରହିବିନି ମୁଁ ଚାଲିଲି ଆପଣଙ୍କର କଣ ଅସୁବିଧା ହେଲା କଣଟା ସୁବିଧା ହେଲା ସବୁ ଜାଗତ ତ ସୁବିଧା ହେଉଛି ହେ ଏଇ ତମେ କହିବ ଚାଛ ପ୍ରକାର କରିକି ଥୋଇଦେଇଛ ହଁ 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 ମାରୁଛ ଏଇ କହିବ ଆଳୁ ବାଇଗଣ ବଢ଼ି ତରକାରୀ ଛୁଇଁ ନାଡ଼ି ଭଜା ଭେଣ୍ଡି ଖଟା ଆଳୁ ଭର୍ତ୍ତା ଦେଶୀ ମୁଗ ଡାଲି ଡାଲି ଆଉ ଟମାଟୋ ଖଟା ଓରକମ ଖାଦ୍ୟ କି ମାନୁଷ ଖାଏ ଓରକମ ଖାଦ୍ୟ ମୁଁ ପ୍ରଥମରୁ କହିଛି ୱିଥ୍ ଦାଟ୍ ଆଇଁଷରେ ମୁଁ ଥାଳି ପାଖରେ ବସେନି ଯଦି ମୋ କଥା ଅବିଶ୍ୱାସ ହେଉଛି ମୋ ଭଉଣୀ ଡାକି ପଚାର ପଚାର ଭାଇ ଠିକ କହିଛନ୍ତି ବିନା ଆଇଁଷରେ ସେ ଭାତ ଥାଳି ପାଖରେ ବସନ୍ତିନି ବସେ ନାହିଁ ଯଦି ସକାଳ ପଖାଳ ସାଙ୍ଗକୁ ମାଛ ଭଜା ଖାଇବେ ତାହେଲେ ଦ୍ୱିପହରକୁ ଚିକେନ ଆଉ ରାତିକି ମଟନ ମୁଁ ଖାଇଛି ବୋଲି ସ୍ୱାସ୍ଥ୍ୟ ରଖିଛି ନା ଆଉ ଦେଖ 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 ମୋ ସ୍ୱାସ୍ଥ୍ୟ ଦେଖ ଆଉ ତମ ବଂଶ ସାରା ଦେଖିବ ଚାଲ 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 ତମ ବଂଶ ସାରା ଦେଖିବ ଗୋଟାଏ ବର୍ଷ ଭିତରେ ମୁଁ ଯେତିକି ବାଗଦା ଚିଙ୍ଗୁଡ଼ି ଖାଇଛି ସେ ଖୋଳ ସବୁ ମୁଁ
ବାଡ଼ି କଣ ପକେଇଛି, ଗୋଟେ କଣ କୋଡ଼ା ହେଇଛି, ତାକୁ ଯଦି ଓଜନ କରିବ 5 କ୍ୱିଣ୍ଟାଲ ହବ। ହଁ ମୋ ଭାଇ ଠିକ କହିଛନ୍ତି, ଆଉ ମୁଁ ବି ତ ସେଇଆ କହୁଛି, ଯଦି ଆଇଁଷ ଟିକେ ହେଇଥାନ୍ତା ମୋ ଭାଇ ଖାଇଥାନ୍ତେ, ତାଙ୍କ ସାଙ୍ଗରେ ମୁଁ ବି ଟିକେ ଖାଇଦେଇଥାନ୍ତି, ରୁଚିଥାନ୍ତା। ତମେ କାଳେ ବିରକ୍ତ ହବ ସେଇଥିପାଇଁ ମୁଁ ତମ ଆଗରେ କହିଲିନି। ଗୀତା ତୁ ଏ ଘରର ବଡ ବୋଉ, ଆଜି ଗୁରୁବାର ସଂକ୍ରାନ୍ତିରେ ତୁ ଆଇଁଷ ଖାଇଥାନ୍ତୁ। କଣ ହେଇଗଲା? ଆଇଁଷ ଖାଇଥାନ୍ତୁ, ଆମର ଗୁରୁବାର ସଂକ୍ରାନ୍ତି ପୂର୍ଣ୍ଣମୀ, ଆମର ସିଏ ଘର ବଡ ବୋଉ। ବାସ ବାସ ବାସ, କଥାରେ କଥା କହିବା ପାଇଁ ତୁ କିଏ? ସିଏ ଘର ବଡ ବୋଉ, ଆଉ ଆଉ ମୋ ଭଉଣୀ ଅଙ୍ଗନବାଡ଼ି ମାଷ୍ଟରାଣୀ। ହଁ, ସିଏ ଯାହା କହିବ ସେଇଆ ହବ, ତୁ କିଛି କହିପାରିବୁନି। ବାସ, ଆଗରୁ ଏ ଘର ସବୁଦିନ ଆମିଷ ହଉଥିଲା, ବୋଉ ଆମିଷ ନହେଲେ ମୁଁ ଖାଇବା ଥାଳି ପାଖରୁ ଉଠି ଆସେ, ହେଲେ ଏ ଟୋକି ଏ ଘରକୁ ଆସିବା ଦିନରୁ ସେ ସବୁ ବନ୍ଦ ହେଇଯାଇଛି। ମାଉସୀ ମାଉସୀ, ଓ ତମର ସବୁଦିନ ଆଇଁଷ ଚଳେ? ହଁ, କ୍ୟା ବାତ ହେ, ମୋର ବି ସବୁଦିନ ଚଳେ, ତମର ମୋର ପୁରା ଠିକ ଅଛି। ମୋ ଶଳା କହୁଛନ୍ତି ମାନେ ଆଜି ଏ ଘରକୁ ଆଇଁଷ ଆସିବ? ହଁ, ତମେ ଯାଅ ଆଇଁଷ ନେଇ ଆସିବ, ମୁଁ ରୋଷେଇ କରିଦେବି, ସମସ୍ତେ ମିଶିକି ଖାଇବା। ଏଇଟା ଏ ଘରକୁ ଆସି ଗୋଟେ ତାମସା ଲଗେଇଛି, ତୁ ଯା, ତୋର ଯାହା ଇଚ୍ଛା ହଉଛି ତୁ ନେଇ ଆ, କିଏ କଣ କହିବ ମୁଁ ବୁଝିବି। ଆଜି ଗୁରୁବାର ସଂକ୍ରାନ୍ତି, ଘରକୁ ଆଇଁଷ ଆଣେ ନା। ମୁଁ ଏ ଘର ବଡ ବୋହୁ, ମୁଁ କହୁଛି ମାନେ ଏ ଘରେ ଆଇଁଷ ହବ। ମୁଁ ଏ ଘର ବଡ ପୁଅ, ଏଥର ମୁଁ ଯାହା କହିବି ଏ ଘରେ ସେଇଆ ହବ। ତୁ କଣ ବୁଝଉଛୁ, ମୁଁ କହୁଛି ତୁ ଯା, ତୋ ଇଚ୍ଛା ଯା ହଉଛି ତା ନେଇ ଆ, କିଏ କଣ କହିବ ମୁଁ ବୁଝିବି। ତମେ ଭୁଲ କହୁଛ, ଏ ଘରେ କଣ ହବ ନ ହବ ସେଇଟା ମୁଁ କହିବି। କଣ ହେଇଛି ବାପା, କଥା କଣ କି? ରମା, ମୁଁ ସବୁ ଜାଣିଛି, ପ୍ରଥମେ ଏମାନଙ୍କ ମୁହଁରୁ ମୁଁ କଥାଟା ଶୁଣିବାକୁ ଚାହେଁ। ସୁଜୟ, କଣ କହୁଥିଲୁ? ନାଇଁ, ମୁଁ କଣ କହୁଥିଲି କି, ମୋ ଶଳା ଆଇଁଷ ନହେଲେ ଖାଇବା ଥାଳି ପାଖରେ ବସନ୍ତିନି, ସେଇଥିପାଇଁ ଗୁରୁବାର ସଂକ୍ରାନ୍ତିରେ ତୁ ଏ ଘରକୁ ଆଇଁଷ ଆଣିବା ପାଇଁ ଜିଦ୍ ଧରି ବସ। ଗୁରୁବାର ସଂକ୍ରାନ୍ତିରେ ଏ ଘରକୁ ଆଇଁଷ ଆସୁ, ମୋର ସେଥିରେ ଆପତ୍ତି ନାହିଁ, ହେଲେ ତୋତେ ମୋର କହିବାର କଥା, ଏତେ ଦିନ ହେଲା ତୁ ଚାକିରି କଲୁଣି, ମାସକୁ ଘରକୁ କେତେ ଟଙ୍କା ଦେଉ? ମାସକୁ ମୁଁ 2,000 ଟଙ୍କା ଦେଉଛି। କମ୍ପାନୀରୁ ତୁ 15,000 ଟଙ୍କା ଦରମା ପାଇବୁ, ଘରକୁ ଦେବୁ 2,000 ଟଙ୍କା, ତାଠୁ ଅଧିକା ମୁଁ ଆଉ ଦେଇପାରିବିନି। ତାହେଲେ ଏ ଘରେ ଯାହା ହବ ତୁ ସେଇଆ ଖାଇବୁ, ମୋ ପାଇଁ ଏଇଟା କର, ମୋ ସ୍ତ୍ରୀ ପାଇଁ ଏଇଟା କର, ମୋ ଶଳା ପାଇଁ କୁକୁଡ଼ା ରୋଷ୍ଟ ବନେଇ ଦିଅ, ଏତେ ବରାଦ କରିପାରିବୁନି। ଚାକିରି ଚାକିରି ପାଇଲା ପରେ ଷ୍ଟାଇଲ ଦେଖୁଛୁ? କାହିଁ ଷ୍ଟାଇଲ ଦେଖିବିନି, କାହିଁ ଷ୍ଟାଇଲ ଦେଖିବିନି, ହଁ ମୋ କ୍ୱାଲିଟି ପାଇଁ ମୋତେ କର୍ଣ୍ଣେଲ ସାହେବ ଡାକିକି ଚାକିରି ଦେଇଛନ୍ତି, କା ଦୟାରେ ମୁଁ ଚାକିରି କରିନି? ମ କାହା ଦୟାରେ ଚାକିରି ପାଇଛୁ ସେ କଥା ମୁଁ ଜାଣିନି, ମୋ ମନ କହୁଛି ୟାର ଉତ୍ତର ସମୟ ଦବ। ବାପା, କାହିଁକି ତା ସହିତ ଯୁକ୍ତି ତର୍କ କରୁଛ କହିଲ? ତୁ ରମା, ହଁ ତମେ କଣ କହୁଥିଲ? ନାଇଁ, ମୁଁ କହୁଥିଲି ତମେ ତ ଜାଣିଛ ମାଛ କି ମାଂସ ନହେଲେ ମୁଁ ଖାଇବା ଥାଳି ପାଖରେ ବସେନି, ଆଗରୁ ଯେତେବେଳେ ଯାହା କହୁଥିଲି ମାଛ ମାଂସ ସବୁ ଆଣୁଥିଲ, ହେଲେ ରୁବି ଆସିବା ପରେ ତାକୁ ଚାବି କାଟି ଦେଇଦେଲେ ଯେ ସେ ନୀତି ନିୟମ ସବୁ ଦେଖେଇ ହଉଛି, ସେଇ କଥା ମୁଁ କହୁଥିଲି। କେବଳ ତମର ଏଇ ଢିମା ଢିମା ଆଖିକି ଦେଖିକି ତମେ ଯାହା କହୁଥିଲ ଡର ଭୟରେ ଏ ଘରକୁ ସେ ଗୁରୁବାର ସଂକ୍ରାନ୍ତି ଦିନ ଏ ଘରକୁ ଆଇଁଷ ଆସୁଥିଲା, ସେଇଥିପାଇଁ ଏ ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥିଲା, ମୋ ଚାକିରି ଚାଲି ଯାଇଥିଲା, ଏ ଘରେ ଏଣିକି ସେୟା ହବ ଯାହା ବ୍ରୁବି କହିବ। ହଁ, ଆପଣ କଣ କହୁଥିଲେ? ନାଇଁ କିଛି ନାହିଁ, ସେ ଖାଇବା ପିଇବା ନେଇ ଟିକେ ଯୁକ୍ତିତର୍କ ହେଇଗଲା, ଆଇଁଷ ନହେଲେ ମୋତେ ରୁଚେ ନାହିଁ, ସେ ଖାଇବା ପିଇବା ନେଇ ଯୁକ୍ତିତର୍କ ହେଲା। କଣ କହୁଥିଲେ? ଏ ବର୍ଷକ ଭିତରେ ତମ ବାଡ଼ି ପଛପଟେ 2 କ୍ୱିଣ୍ଟାଲ ବାଗଦା ଚିଙ୍କୁଡ଼ି ଖୋଳ ପଡ଼ିଛି। କ୍ୱିଣ୍ଟାଲ ମିନିମମ ହିସାବ କଲେ 5 କ୍ୱିଣ୍ଟାଲ ହବ, ଯଦି 10 ଚକିଆ ଟ୍ରକ ଲୋଡ୍ କରିବ ଟୋଟାଲ ଗୋଟେ ଟ୍ରକ ହେଇଯିବ। ହଁ, ଘୁଗୁନି ମୁକାଳି କଣ୍ଡୁରୀ ପୁହାଣ କୋଉ ଦରର ଲୋକ? ହଁ ମୁଁ ଜାଣିନି, କାଲି ସକାଳେ ସିଲଭର ହାଣ୍ଡରେ ଭୁବନରେ କି ଗାଁ ଗାଁରେ ବୁଲି ବିକୁଥିଲା, ସେ ବେପାର ମୁଁ ଛାଡ଼ି ଦେଇଛି। ବେପାର ଛାଡ଼ି ଦେଇଛ? ବର୍ତ୍ତମାନ ମୁଁ କୋଟିପତି ହେଇଗଲିଣି, ସେ ବେପାର କଥା ମୁଁ ଚିନ୍ତା କରୁନି। ଆଜି ଫୁଟାଣି ଦେଖୁ, କେତେ ଦିନ ହେଲା ଏ ଘରେ ବସି ଖାଇଲୁ? ବାପା, ସୂର୍ଯ୍ୟର ଶଳାକୁ ଏମିତି କଣ କହୁଛ? ତୁ ରମା, ଆଜି ମୋ ମୁଣ୍ଡକୁ ପିତ ଚଢ଼ିଛି,
ସମସ୍ତଙ୍କୁ ଥଣ୍ଡା କରିଦେବି ମୁଁ ଆଜି। ଢେର ଦିନ ହେଲା ଘରେ ପଡି ରହି ଖାଇଲଣି। ଆହୁରି ବଡ ବଡ କଥା କହୁଛ ହେ ବାପା। ତମେ ମୋ ଶଳାକୁ ଅସମ୍ମାନିତ କଲେ ମୁଁ ତମକୁ ଅସମ୍ମାନିତ କରିବା ପାଇଁ ବାଧ୍ୟ ହେବି। କଣ କହିଲୁ, ବାପାଙ୍କୁ ତୁ ଅସମ୍ମାନିତ କରିବୁ? ହଁ ମୁଁ ବାପାଙ୍କୁ ଅସମ୍ମାନିତ କରିବି। ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠାଇଦେଲୁ। ତୁ ବାପାଙ୍କୁ ଅସମ୍ମାନିତ କରିବୁ ଆଉ ମୁଁ ତତେ ଛାଡ଼ିଦେବି। ମୋ ବଡ ଝିଅ ଉପରକୁ ହାତ ଉଠେଇ ପାରିବୁ? ଉଠାଇବି, ଏଇଟା ମୋ ଉପରକୁ ହାତ ଉଠେଇଛି ମାନେ ଏଇଟାକୁ ମୁଁ ଜମା ଛାଡ଼ିବିନି। ଇଏ ମତେ ଚାପୁଡ଼ା ମାରିବ, ତମେ ମତେ ଶାସନ କରିବ। ନା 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 ନା, ଇଏ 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 ଜମା ବରଦାସ୍ତ କରିହବନି। ମୁଁ ମୁଁ ଏବେ ଘର ଛାଡ଼ି ଚାଲିଯିବି, ଏବେ ଛାଡ଼ି ଚାଲିଯିବି। ହେଇ ଗୀତା ଠିଆ ହେଇଛ, ଆସ ଆସ ମୋ ସାଙ୍ଗରେ, ଚାଲି ଯା। ମୁଁ ଜାଣିଥିଲି ମୃତ୍ୟୁଞ୍ଜୟ ମାନସିଂ ଜଣେ ଭଲ ଲୋକ, ଏକ ନମ୍ବର ଚୋଠା, ଏକ ନମ୍ବର ଚୋଠା ଚୋଠା। ସୁଝିଅ, ମୁଁ କହୁଛି ତୁ ବୋହୁକୁ ନେଇ ତୋ ଶ୍ୱଶୁର ଘରକୁ ଚାଲି ଯା। ଯା ଯା, ଇଚ୍ଛା ହଉଛି ସେ ଘର ଛାଡ଼। ଧର ମୋ ଝିଅ, ଏ ଘରେ କାହାରିକି ରଖେଇ ଦେବେନି। ବାସ ଯା, ଠିକ ଅଛି। ମାଉସୀ କହିଲଣି ମାନେ ଆଉ ଠିଆ ହବନି। ଏମିତି କହିବାକୁ ଗଲେ ମୁଁ ତମର କିଏ? ତୁ ତୁ ହଉଛୁ ମୋ ବୋଉ। ତେର ଲକ୍ଷ ଟଙ୍କାରୁ ଗୋଟିଏ ଟଙ୍କା ମୁଁ ଫେରସ୍ତ କରିନି, ମୋ ଚାକିରି ମତେ ମିଳିଗଲା। ସୁଜୟକୁ ଡାକି କମ୍ପାନୀ ତାକୁ ଚାକିରି ଦେଲା। ମୁଁ ମନ କହୁଛି ଏ ସବୁ ହେଇଛି ତୋରି ପାଇଁ। ନାଇଁ ବାପା, ମୁଁ କିଛି କରିନି, କିଛି କରିନି ମୁଁ। ତୋର ଏଥିପାଇଁ କିଛି ତ୍ୟାଗ ନାହିଁ? ମୋ ପାଇଁ ଏସବୁ ହଉଛି ବୋଲି ତମେ କେମିତି ଭାବୁଛ? ହ୍ୟାଲୋ, ତୁ ସତ କହୁଛୁ? ତାହେଲେ ମୋ ଗୋଟେ ଠିକ, ତୁ ଏଇ କଥା ସତ ନା ବିଚ କହ। ବାପା, ତମେ ମୋର ଯେତେ ବଡ ନିୟମ ଦେଲେ ବି ମୁଁ ସେ କଥା କାହାରିକୁ କହିପାରିବିନି, କାହାରିକୁ କହିପାରିବିନି। ରୁବି, ମିଛ ଠାରୁ ମିଛ ଲାଗେ ରକ୍ତ ସମ୍ପର୍କ, ଭୁଲ କୁ ବି ଭୁଲ ହୁଏ ଜୀବନ ଜାତକ। ମିଛ ଠୁ ବି ମିଛ ଲାଗେ ରକ୍ତ ସମ୍ପର୍କ, ଭୁଲ ଠୁ ବି ଭୁଲ ହୁଏ ଜୀବନ ଜାତକ। ଚିହ୍ନା ପରିଚୟ ଥାଇ
अचिन्हासिए झियो नु अनेक दिन हो गला तुमको भल भाव देखनी ठिया हुआ तुमको भल भाव देखनी अरे कौन पे आस तुमको क्षमा मांग तुम्हें तो किसी भूल करनो क्षमा कहीं मांग मो भाई को भूल पे तुम पाखे क्षमा मांग नौ अक्षय गोटे कथा कह अक्षय तुमको मु पचारुची गोटे कथा कह या भितर तुमको कौन मत थरुटी देखा करने को इच्छा है कह अक्षय थरुटी भी देखा करने को इच्छा है तुम सत कह से दिन टू मो शपथ नहीं जो दिन तुम भाई भिणी हबार योग्यता हासिल करी से दिन आग जाए तुम भाई की देखा करी और तुमको चल जाओ चल जाओ चल जाओ कोची अक्षय तम निष्पत्ति के मु स्वागत करूची हेले मझिरे मझिरे तमे मते टिके देखा करिवो मु सत कहूची से तको सुजोग न पाइले मु बंची परिबिनी तुम कथा रखा चेष्टा कर सत कह अक्षय तुम सत कह सत विजय तो मना कर थिल ना मना कर थिल ना मो भूनी की देखा करी बुनी बुनी भाई इतने अक्षय कर किसी दोस्त नहीं सब दोस्त मोर मुंह तक डके थी ला तो रो मैं चुप चुप ठा भाई कहीं की देखा करूं भाई भाई प्लीज भाई मगर भाई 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 प्रेमी का प्रभाव रहा भाई भाई पर भाई कहीं की देखा तीन थर धर्म को तीन थर भाव में साक्षी निया जाए साक्षी भाव तीन थर निया तू सोला दीटा साक्षी पार हो सारुनी प्लीज आउ थरे जदि मो भौणी की देखा करबा को चेष्टा करू ए लाला बसंतिया तते तळे पकई कादुओ चकोडीला बोलिया चकोडी तो बाबा ए मीति का रंग आगे लु तू धीरे धीरे आधा बाटू फेरिला फगु सारी भिजिलु धीरे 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 फगुण हिला श्रावण से बरसारे भिजिलु मते
धीरे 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 अक्षय बाबू अक्षय बाबू हिप्पी भूर रे कौन है कौन रही से कथा कहूनु मैंने अरे अक्षय मान सिंह आईपीएस तुम्हें सत कह पगड़ाटा ना कौन मुझ कह देखुन खबर कागज बड़ बड़ अक्षर लिखाई अक्षय मान सिंह आईपीएस अक्षय मान सिंह आईपीएस अक्षय मान सिंह आईपीएस अक्षय मान सिंह अक्षय तुम भाग्य बदली गला तुम बापा भी भाग्य बदली गला अनिल एणिक तुम घर आगे झीर बापा मैंने लक्ष लक्ष टा फोपाड़े किए कह पचास लक्ष टा देवी आए कह तीस लक्ष टा देवी आए कह भुवनेश्वर फ्लाट रू फाड़े बिकी देवी अनिल अक्षय तुम भाग्य बदली गला आईपीएस हेले अक्षय मोर गोटे कथा रख तुमको जी जहाँ सब कही अनिल से मैंने जो आम घर दुआर मोर नसर फसर हे ता मुह को नुह अना ता नाक गोटे इमित लगेबू जमी कोविड भितर पशिव बुझल सत्य भाई ए खबरटा हाँ मुझे घर दे तुम्हें ठा ए भाई शुण मत से पेपरटा दे कि जा तू बाहर आ गोटे कि नहीं पड़े ठीक अच्छे हाँ जा मुझे खबर घर दे मो मौस किले रखीदेबू है अक्षय मान सिंह आईपीएस अक्षय मान सिंह आईपीएस हाँ अक्षय मान सिंह आईपीएस भाई था मत कि बुझा दरकार ना मानुची मु भूल करी भूल करी किंतु किंतु मु कौन जानी थी चकटा एमती हठात ओलटी पड़ बोली बहुत बड़ भूल करी बहुत बड़ भूल करी तू जमा व्यस्त होना जमा व्यस्त होना तू जिते टा खर्च हो पचे मु अक्षय मान सिंह सहित तो बाहर निश्चय करी निश्चय करी मुझे तू जा कंदना ये खुशी टे अक्षय को देखा करते अरे तू जा ना जहा मु बुझे हला खुशी पागिलटा मनी तकु चरे सपने आसिलु मनी तकु चरे सपने आसिलु तू धीरे धीरे रात अधेरे तमे आम घर को आछो आम घर लोक जदि उठि जेबे अवस्था कोन हो जानिछ तो कोन होबो हा तमे घर लोक समस्त कहि देबो मु एई पो को भलो पाए बाहा हे भगवान हा को होला मु एक कथा कहिबी ए तमे गल हा तमे एतु शीघ्र जाओ जाओ जाओ
ଲିଜା, ତମେ ଯଦି ବାଧ୍ୟ କରୁଛ ମୁଁ ଯିବି, ହେଲେ ତମ ପାଖରେ ମୋର ଆଉ ଗୋଟେ ଛୁଟିଆ କାମ ଥିଲା। ଓହୋ, କ'ଣ କାମ ଅଛି ଶୀଘ୍ର କୁହ। ଏ କଥା କ'ଣ କି ଲିଜା, ତମ ପାଖରେ ଟଙ୍କା 5000 ଥିବ ଦଉନ, ମୁଁ ପଳେଇବି। ହଉ ହେଲା, କାଲି ସକାଳେ ଯେମିତି ହଉ ମୁଁ ଟଙ୍କା ଯୋଗାଡ଼ କରିଦେବି। ତମେ ଏଠୁ ଯାଅ। ମୁଁ ସତରେ ପଳେଇବି। ଓହୋ, ତମେ ଏଠୁ ଶୀଘ୍ର ଗଲ। ଶୁଣ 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 ଶୁଣ, ଆଚ୍ଛା ତମେ ଗେଟ୍ ଖୋଲିବ ମୁଁ ଯିବି ନା, ଯୋଉ ପାଇପ୍ ପଟେ ଚଢ଼ିଥିଲି ସେଇ ପାଇପ୍ ପଟେ ଓହ୍ଲେଇ ଯିବି। ଯୋଉ ବାଟେ ବାଟେ ଆସିଥିଲୁ ସେଇ ବାଟେ ବାଟେ ଯାଅ। ହଉ ହେଲା, କଷ୍ଟ ପଡ଼ୁ ପଛେ ସେଇଆ କରିବା ଆଉ କ'ଣ କରିବା। ହଁ ଯାଅ। ସୁବୁଜି, ଆମ ଘର ଭିତରେ କିଏ ଗୋଟେ ପଶିଛି, ଶୀଘ୍ର ଆସ। ପାଟି ସୁବୁଜି, ତମେ ଗୋଟେ କାମ କର, ତମେ ମୋ ବାଡ଼ି ପଟୁ ଚାଲ, ମୋ ବାଡ଼ି ପଟ କବାଟ ଖୋଲିବି, ତମେ ସେଇ ପଟୁ ଯିବ। ଶୀଘ୍ର ଆସିଲ। ନିଶ୍ଚୟ ଆମରି ଘର ଭିତରେ ପଶିଛି। ହଁ ହଁ, ଘର ଭିତରେ ପଶିଛନ୍ତି, ଗଲା କୁଆଡେ? ମୁଁ ତ ସେଇ କଥା ଭାବୁଛି। ଚାରିପଟେ କଣ ଶବ୍ଦ ଶୁଭିଲାଣି, ମତେ ଭାରି ଡର ଲାଗୁଛି। ଆରେ ମୁଁ ଅଛି, ହାତରେ ପାଡି ଅଛି, ବାଡ଼େଇ ଦେବି, ତମେ ଆସ। ଚାଲ ଚାଲ। ବାପା ବୋଉ ଦୁଇ ଚଞ୍ଚକ ବାଡ଼ି ପଟରୁ ଆସୁଛନ୍ତି, ହାତରେ ପୁଣି ଗୋଟେ ଏଡ଼ ବଡ ଠେଙ୍ଗା ବି ଧରିଛନ୍ତି। ବୁଢା କଣ ଠେଙ୍ଗାକୁ ରାତିରେ ଧରି ଶୋଉଛୁ ନା କଣ? ମୁଇଁ ସଳାଟି ମଲି ହେଲି। ଚାଲି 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 ଯା, କଣ କରିବା କଣ କରିବା କୁହ। ହଁ ହଁ, ତମେ ଗୋଟେ କାମ କର, ତମ ଆମ ବାଡ଼ି ପଟ ପାଇଖାନା ଘର ପଳେଇ ଚାଲ। ପାଇଖାନା ତମେ ଡେରି କରନି, ମୋ ସେ ଚଳିଥିଲା ତ ଧରା ପଡ଼େ ବଢେଇ ମାଡ଼। ଲିଜା, ବାପା ବୋଉଙ୍କ ପାଟି ବାଡ଼ି ପଟରୁ ଶୋଭୁଛି, କ'ଣ ହେଇଛି? ଅପା ଅପା, ପ୍ଲିଜ୍ ତୁ ମୋତେ ବଞ୍ଚେଇ ଦେ। ଆରେ କ'ଣ ହେଇଛି ତ କହ। ଅପା, ମୁଁ ଗୋଟେ ପୁଅକୁ ଭଲ ପାଏ, ସେ ମୋତେ ଦେଖା କରିବାକୁ ଆସିଥିଲା। ତା ମାନେ ଦେଖ ଦେଖ, ତୁ ଯାହା କହିବା କଥା ପରେ କହିବୁ, ପ୍ଲିଜ୍ ତୁ ଆଗ ମୋତେ ବଞ୍ଚେଇ ଦେ। ହେଲେ ସିଏ ଏବେ କୋଉଠି? ଅପା, ସିଏ ଆମ ବାଡ଼ି ପଟ ପାଇଖାନା ଘରେ ଲୁଚିଛି, ମତେ ଲାଗୁଛି ସେ ନିଶ୍ଚୟ ଧରା ପଡ଼ିଯିବ। ହେଲେ ମୁଁ ଏବେ କ'ଣ କରିପାରିବି? ପ୍ଲିଜ୍ ଅପା, ତୁ କେମିତି କ'ଣ କରିବି ମୋତେ ବଞ୍ଚେଇବୁ ସେ କଥା ତୁ ଚିନ୍ତା କର। ମୁଁ ଆଜ୍ଞା ତୋ ପାଇଁ କରିବି, ମୁଁ କିଛି ବୁଝି ବି ପାରୁନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଦେଖ ବାପା ଯଦି ବହୁତ ଭଲ ପାଆନ୍ତି, ତୁ ଯାହା ବି କହିବୁ ସେ କଥା କଥା ବିଶ୍ୱାସ କରିଛି। ପ୍ଲିଜ୍ ଏ ଭାଇ, ତୁ କ'ଣ ମୋ ପାଇଁ ଏତିକି କରିପାରିବୁନି? ପ୍ଲିଜ୍ ପ୍ଲିଜ୍। ହଉ ଠିକ ଅଛି, ତୁ ଯା, ମୁଁ କ'ଣ କରିବୁ। ସତ କହ, କାହିଁକି ଘର ଭିତରେ ପଶ? ଆଜ୍ଞା ଭୁଲ ହେଇଗଲା। କହ, ଭୁଲ ହେଇଗଲା? ଏ ତୋ ନାଁ କଣ? ତୋ ନାଁ କଣ? ଦିନେଶ ସାମନ୍ତ। ତୋ ବାପା ନାଁ କଣ? ଭବେଶ ସାମନ୍ତ। ତୁ ଭବେଶ ସାମନ୍ତର ପୁଅ? ତାକୁ ଏତେ କଣ କଣ ପଚାରୁଛ? ତାକୁ ପଚାର, ରାତି ଅଧାରେ ମୋ ଘରକୁ କାହିଁକି ଆସିଥିଲା? ତାକୁ କିଏ ଡାକିଥିଲା? ମୁଁ ଡାକିଥିଲି, ସିଏ ମୋ ପାଖକୁ ଆସିଥିଲା। ରୁବି, ସେ ତୋ ପାଖକୁ ଆସିଥିଲା କାହିଁକି? ଗୋଟେ ପ୍ରାପ୍ତ ବୟସ ଝିଅ ପାଖକୁ ଗୋଟେ ପୁଅ ରାତି ଅଧାରେ କାହିଁକି ଆସେ? ମୁଁ ତାକୁ ଭଲ ପାଏ, ସିଏ ବି ମତେ ଭଲ ପାଏ। ରାତି ଅଧାରେ ଗୋଟେ ପୁଅ ଗୋଟେ ଝିଅ ପାଖକୁ କାହିଁକି ଆସିଥିଲା, ଏକଥା ନିଶ୍ଚୟ ବୁଝିପାରୁଥିବେ। ତମ ଧରମ ଝିଅ ବୁଢି ବୁଢି ପାଣି ପିଉଛି, ରାତି ଅଧାରେ ମୋ ଘରେ ଟୋକା ପୁରେଇ ଠେଇ ଠେଇ ହଉଛି। ହଁ, ଧରମ ଝିଅକୁ ମୁଣ୍ଡରେ ମୁଣ୍ଡାଇ ବୁଲୁଥିଲା, ଏତେ ସମ୍ଭାଳ। ଅପା, ବାପା ତତେ ଏତେ ଭଲ ପାଉଥିଲେ, ସେ ସେଠି ଏତେ ତଳକୁ ଖସିଗଲୁ? ଲିଜା, ତତେ ଅପା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ତୋ ନାଁ କଣ କହୁଥିଲୁ? ଦିନେଶ। ଚୁପଚାପ ଏଠୁ ଚାଲିଯା। ଆଜ୍ଞା, ଚୁପଚାପ ଚାଲିଯା। ଆଜ୍ଞା ଆଜ୍ଞା, ଆଉ ଭବିଷ୍ୟତରେ ଏମିତି ଭୁଲ ଯେମିତି ନ କରୁ। ଚୁପଚାପ ଚାଲିଯିବ? ମୋ ଘର ଭିତରେ ଏତେ କେଳେଙ୍କାର କରିସାରିଲାଣି,
ଘରୁ ଚାଲିଯିବ ନାହିଁ, ଏଇଟାକୁ ମୁଁ ଆଜି ଭୁଲ ମୁଁ କରିଛି, ଯା ଦଣ୍ଡ ଦବା କଥା ମତେ ଦିଅ, ହେଲେ ତାକୁ ଛାଡ଼ି ଦିଅ, ଯା ଚାଲି ଯାଅ ଏଠୁ। ଯାଉନୁ କାହିଁକି, ଚୁପଚାପ ଯା ଏଠୁ। ବାପା ମୋର ଭୁଲ ହେଇଯାଇଛି, କୁହ ବାପା କଣ କଲେ ଭୁଲର ସଂଶୋଧନ ହବ। ଆରେ ବାପାକୁ କଣ ପଚାରୁଛୁ, ତୋ ଭୁଲର ସଂଶୋଧନ ମୁଁ କରିବି, ମୁଁ କରିବି ତୋ ଭୁଲର। ତୁ ବି ମାନିଗଲୁ, ହେଲେ ମୋ ମନ କହୁଛି ତୁ ଭୁଲ କହୁଛୁ, ତୋ ଭଳି ଝିଅ ଏମିତି ଭୁଲ କେବେ କରିପାରେ ନା। କହ ମା, ସତ କଥାଟା କଣ କହ। ଥରେ ତ କହିଛି, ମୁଁ ଯାହା କହିଛି ସତ କହିଛି, ଆଉ ପୁଣି କୋଉ ସତ କଥା କହିବି। ନା, ତୁ ମତେ ଭୁଲେଇ ଦେବାକୁ ଚେଷ୍ଟା କର ନା, ତତେ ତୋ ବାପାର ନିୟମ। ସତ କଥାଟା କଣ କହ। ବାପା, ରେଢ଼ାଖୋଲ ପାହାଡ଼ ଗୁମ୍ଫାରେ ବସି ସନ୍ତ କବି ଭୀମ ଭୋଇ ଲେଖି ଦେଇଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ବାପା, ମୁଁ ଭୁଲ କରିଛି କି ଠିକ କରିଛି ସେ କଥା ମୁଁ ଜାଣିନି, ହେଲେ ଏ ଘର ଝିଅ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଛି ବାପା, କର୍ତ୍ତବ୍ୟ କରିଛି। ହେ ମା, ହେ ବୁଲେଇ ପକେଇ ତୁ ମତେ କଥାଟା କହିଦେଲୁ, ହେଲେ ମୁଁ ତତେ ସିଧା କଥା କହୁଛି, ତୁ ଯାହା ପାଇଁ ଏତେ ତ୍ୟାଗ କରିଛୁ, ଯାହା ପାଇଁ ଏତେ ବଡ଼ ବଦଲା ମୁଣ୍ଡରେ ମୁଣ୍ଡେଇ ନେଇଛୁ, ତାର ମୂଲ୍ୟ ତତେ କେହି ଦେବେନି ରେ ମା। ବାପା, ସେସବୁକୁ ହିସାବ କରି ଦେଖିବୁ, ତୁ ଠକି ଯାଇଛୁ, ସାଂଘାତିକ ଭାବରେ ଠକି ଯାଇଛୁ, ତୁ ସାଂଘାତିକ ଭାବରେ ଠକି। ମୁଁ ହିସାବ କରି ଦେଖିବି ମୁଁ ଠକି ଯାଇଛି, ମୋ ତ୍ୟାଗର ମୂଲ୍ୟ ମୋତେ ମିଳିବନି, ନ ମିଳୁ ମୋ ଦିନେଶଟା ତ ବଞ୍ଚିଯାଇଛି, ମୋ ସାନ ଭଉଣୀ ଲିଜାର ଇଜ୍ଜତ ତ ରହିଯାଇଛି, ମୋ ବାପାଙ୍କ ସମ୍ମାନ ତ ରହିଗଲା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଅପା, କିଛି କହିବୁ, ତୁ ମୋତେ କ୍ଷମା କରିଦେଲୁ ଅପା, ତୁ ମୋତେ କ୍ଷମା କରିଦେଲୁ। ଆରେ, ତୁ ତ ମୋ ସାନ ଭଉଣୀ, ତୁ ଏମିତି କ'ଣ କହୁଛୁ। ଅପା, ମୁଁ ତୋତେ ଗାଳି ଦେଲି, ତୁ ମୋତେ ଭୁଲ ବୁଝୁଛୁ। ହୁଣ୍ଡିଟା, ତୁ ମୋତେ ଗାଳି ଦେଇନଥିଲେ
ए घर लोक समस्ते तते संदेह करिथांते। परिस्थिति दृष्टि रु तु जहा करिछु ठीक करिछु। अब्बा तु आछि मो पई जहा करिछु ए दुनिया रे को भौणी ता सन भौणी पई करिथिबो कि नै मु जानिनि। हेले तु आछि मो पई जहा करिछु मते सत जन्म पई ऋणी कर देले लोपा। सत जन्म पई ऋणी कर देलु। एलिजा मु तते गोटे कथा कहिबि, तु जदि मो कथा रखिबु ताले मु जानिबि तुमर सब ऋण सुझि देलु। कहपा मु तो कथा निश्चय रखिबि। आम भाई एबे आईपीएस ऑफिसर, तार केते सम्मान। मते खाली एती कथा दे, तु जीवन एमिति किछि भूल करिबुनि जोथिरे आम परिवार सम्मान चली जीव। तु केबे भी भूल बाटरे पाद दबुनि। मते कथा दे। सुन, तु आउ केबे भी दिनेश सहित देखा करिबुनि। कह तु मते कथा दे परिबु। कह मु तते कथा दउछि अप्पा, आज ठु मो केबे भी भूल करिबिनि। मु तोरि कथा माने चलि। मु त सुना भणी हेइ जेबे अप्पा। मु त सुना भणी हेइ जेबे। ओम नमो भगवते वासुदेवाय। इरे इरे लेडीज पार्टी सबुचे ये बाहर की प्रकार। इरे इरे हे इरे ये सही ये सही किए बस्यो। तमें कहा कथा कहूच? मु कौ से बदमाश झ कथा जी मते चिता काटकी गमता भी नहीं छाड़ा। बस्य मु मोर तृतीय नयन रे देखि पारुची कोन तमरो अतीत वर्तमान आउ भविष्यत। ये मु बड़ा कन्फ्यूज रे पड़ी जाउची। मु सब जानी पारुची। बस्य कंडुरी पुहाण। बस्य कंडुरी पुहाण तमे मोरा भी जानी पारुच? ये ब्रह्मचारिणी। ब्रह्मचारिणी ब्रह्मचारिणी हाँ से बेस तो सहयोग ब्रह्मचारिणी। कुमारी प्रेममोई प्रेममोई रहस्यमोई रहस्यमोई हास्यमोई हास्यमोई तुम दुआरे आज भिक्षा पाई उपनीत। एत प्रकार मोई तुम? अच्छा माँ एत प्रकार मोई तुम लास्यमयी हास्यमयी जिते प्रकार मोई लगेदेल ये तुम मठ कौटी माँ तुम तुमको निश्चिंत कह मठ कौट कह तुम हेले मु कहि शुण कह कह माँ यही अल्प किसी दिन पूर्व हाँ तम जीवन सांघातिक घटना टे घटी जाइछि। मो जीवन रो सांघातिक घटना घटी जाइछि अल्प दिन पूर्वरु पूर्वरु मा मु काई कि ठीक भाबर रिकॉल कर पाउन ने काई किछि घटना घटछि। मो कहू छी सुन कहले मो पाखु को आस पाखु जेबी। अच्छा अच्छा मा पाखु गल्ली बस बसिबी। तम हस्त देखेल हस्त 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 देखेबी देख देखन जगे बस तम हस्तर रेखा कहूची कोन कोन कहूची गोटे सुंदरी जुवती टी हां सुंदर जुवती ए अल्प किसी दिन पूर्वरु बस बस तमको से सर्वसंत कर दे चली जाय छी बस। हां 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 ठीक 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 मो पट्टी मार दे चली जाय छी मो सुना नै जाय छी मो सुना परदन पाउनी ସେ ଶାଳୀକି ଯଦି ପାଇଲେ ମୁଁ ଚାର ଛଅ ଚାପଡ଼ ବଜେଇକି ନେଇକି ଥାନାରେ ଦେଇଦେବି। ଶାଳା ମୋତେ ଯେ ମୋତେ ଯେଉଁ ଯାହା ପଠେଇବାର ଯେ ପର୍ଯ୍ୟନ୍ତ ମୋର ପଡ଼ୁଛି ସେଇଟା ତାର ଭୁଲ ନୁହଁ। କ'ଣ ମୋ ଭୁଲ? ମୋର ସେଇଟା ତମର ଭୁଲ। କେମିତି ମୋର କେମିତି ଗଲା ଚା ବାଦା ଇଏ କେମିତି ଭୁଲ? ମୁଁ କହୁଛି ଶୁଣ, ତମେ ତା ସୁନ୍ଦର ରୂପ ଦେଖି ଆଉ ତା ମିଠା ମିଠାରେ କଥା ପରେ ପଡ଼ି ସର୍ବଶାନ୍ତ ହେଇ। ହଁ ସେ ମୋ କୋଳରେ ବସିଲା ମୁଁ ତ ବର କଥା ମୁଁ ତ ପୁରା ଟୋଟାଲ ମୁଁ ବିଶ୍ୱାସ କରିଗଲି। ଆଉ ତାପରେ ବି ସିଏ ତମକୁ ଚାରି ହାତ ଖଣ୍ଡେ ଗାମୁଛା ପିନ୍ଧେଇ ବିଚ୍ ବଜାରରେ ଛାଡ଼ି ଗାମୁଛା ଗାମୁଛା ଛାଡ଼ିଛି। ମୁଁ ତ ପାଇଲି ତା ଅବସ୍ଥା ଖରାପ କରିଦେବି।
ଆଚ୍ଛା ମା ମତେ ଏସବୁ ତମେ ଜାଣିପାରୁଛ କେମିତି? ମୁଁ ସବୁ ଜାଣିପାରେ ବସ୍। କେମିତି ଜାଣୁଛନ୍ତି କହିଲେ ମତେ ଟିକେ? ହଁ ହଁ ବସ୍ୟ, ସେ ଏବେ ଅଲଗା ରୂପ ଧରି ଆଉ ଜଣଙ୍କ ଘରେ। କ'ଣ ମା କିଛି ବୁଝିପାରିଲେ? ସର୍ବଶାନ୍ତ କରିବାକୁ ବସି। କ'ଣ ମା କଥାଟା କିଛି ବୁଝିପାରିଲେ? ସେ ଏବେ ଅଲଗା ରୂପରେ ଆଉ ଜଣଙ୍କ ଘରେ। ଆଚ୍ଛା ସର୍ବଶାନ୍ତ କରିବାକୁ ବସିଛି ଭକ୍ତ। ହିରେ ଏ ମା ମା ମାତା ମାତା, ମୁଁ ତମ ହାତ ଧରୁଛି, ମତେ ସେ ଖାଲି କେଉଁଠି ଅଛି ତ ଠିକଣାଟା ମତେ ଦିଅନ୍ତୁ। ମୁଁ ହାତ ଧରୁଛି ମା, ମତେ ଠିକଣାଟା ଦିଅନ୍ତୁ, ସେ କେଉଁଠି ଅଛି, ମତେ ଯେଉଁ ଅବସ୍ଥା କରିଛି ମୁଁ ଛାଡ଼ିବିନି ତାକୁ। ମୋ ହାତ ଧୋଇଲେ କିଛି ହବନି ବସ। ଆଉ ମା ଗୋଡ଼ତଳେ ପଡ଼ିଯିବି, ଗୋଡ଼ତଳେ ପଡ଼ିବି ସବୁ ପରେ ଏ ପ୍ରେମ ମୋ ଏଇ ହାତରେ କିଛି ଦେବାକୁ ହବ। ଦେବି ଦେବି ଦେବି, ମୋ ଜୀବନ ମାଗିଲେ ମୁଁ ତମକୁ ଦେଇଦେବି। ମତେ ସେ ଝିଅଟା ଦରକାର, କେଉଁଠି ଅଛି ସିଏ କେଉଁଠି କୁହନ୍ତୁ। କହୁଛି ବସ୍, ଟିକେ ଧ୍ୟାନରେ କୁହନ୍ତୁ ସେ ଝିଅ ଅଛି କେଉଁଠି। ମତେ ଯେଉଁଭଳିଆ ମତେ ମତେ ମୁଁ ମୋର ଚାହୁଁଛି, ମୁଁ ଏପର୍ଯ୍ୟନ୍ତ ଚିନ୍ତା କରୁଛି। ବସ୍ୟ, ମତେ ତମ ଘର ଠାରୁ ଗୋଟାଏ କିଲୋମିଟର ଦୂରକୁ ଯିବ। ମୋ ଘର ଠାରୁ ଗୋଟାଏ କିଲୋମିଟର ଦୂର, ବାମ ପଟରେ ଗୋଟେ ନେଳିଆ ରଙ୍ଗର କୋଠା, ସେ ଝିଅ ଏବେ ସେଇଠି ଅଛି। ବସ୍ୟ, ନେଳିଆ କୋଠା ତ ମୋର ନେଳିଆ କୋଠା, ଆଉ ଗୋଟେ କିଲୋମିଟର ଦୂର ନେଳିଆ କୋଠା କିଏ କରୁଛି? ବା କ'ଣ କହିଲେ, ଗୋଟେ କିଲୋମିଟର ମୋ ଘର, ଗୋଟେ କିଲୋମିଟର ଯିବି। ହଁ ହଁ, ଆଚ୍ଛା ଦେବତା ଗଡ଼ିଆରୁ ମୁଁ ତିର୍କଣା ପର୍ଯ୍ୟନ୍ତ ଯିବି, ତିର୍କଣା ଭିତରେ ଗୋଟାଏ କିଲୋମିଟର ଭିତରେ ଯିବି। ଗୋଟେ ଗୋଟେ କିଲୋମିଟର ନେଳିଆ ଗୋଟେ ନେଳିଆ ରଙ୍ଗର ପ୍ରାସ, ନେଳିଆ ରଙ୍ଗ ନେଳିଆ ଘର। ହଁ ହଁ, ବାସ ବାସ ବାସ, ସେ ଝିଅ ଏବେ ସେଇଠି ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ମା ଥାନ୍ତୁ, ମୁଁ ଶୁଣ ଭକ୍ତ। ନା ନା ମା, ମତେ ପଛ ଡାକନ୍ତୁନି, ମତେ ମୋ ପାଉଣାଟା ଦେଇ ଦେବି, ଦେବି ସବୁ ଦେବି। ମୁଁ ଖାଲି ତାକୁ ଖୋଜିକି ପାଇ, ମୋ ସୁନା ନେଇଛି ପାଇନି, ନୀଳ ରଙ୍ଗର କୋଠା ଏଠୁ ସାରା ମତେ ଚିତା କାଟିକି ଆମ ଏରିଆ ଚିତା କାଟିବ, ସିଏ ସେ ଏରିଆ ଚିତା କାଟିବ, ମୁଁ ତା ଅବସ୍ଥା କ'ଣ କରୁଛି? ଶୀଘ୍ର ଯାଅ ଭକ୍ତ। ମତେ ଏବେ ତା ଘର ଭିତରକୁ ଯିବା ପାଇଁ ପରମିସନ ମିଳିଗଲା। ମୁଁ କଣ୍ଡୁରୀ ପୁହାଣ ଦେଖିଲୁ ତ, ତତେ କେମିତି ମୁଁ ସର୍ବଶାନ୍ତ କରିଦେଲି, ତୁ ଏବେ କ'ଣ କରିବୁ? ତୁ ଗୋଟେ କାମ କର, ଆକୁ ମୁଁ ଚିତ୍ରାଳୟରୁ ଭଡ଼ାରେ ଆଣିଥିଲି, ମୁଁ ପଛେ ଆକୁ ବିକିକିରି ପଇସା ଦେବି, ଚିତ୍ରାଳୟ ପଇସା। ତୁ ଗୋଟେ କାମ କର, ଆକୁ ଧରିକି ଏବେ ଗୀତ ଗାଉଥା। ଗୋଟେ କିଲୋମିଟର ଦୂର ଗଲା ବେଳକୁ ସେଟା ଗୋଟେ ବରଗଛ, ବରଗଛ ମୂଳେ ଖାଲି ଗୋଟେ କେବିନ ପଡ଼ିଛି, କେବିନ ପଛରେ ମାଛ କ'ଣ କଲି, ଇରେ ମାଛ କ'ଣ କୁଆଡ଼େ ଅନ୍ତର୍ଧାନ ଦେଲି, ନା ନା କିଛି ଗୋଟେ କାଣ୍ଡାର କାଣା କରି ମୁଁ ଘର ଭିତରେ ଦେଖିନି, ମୋ ସେଟା ମୋ ସର୍ବଶାନ୍ତ କରି ଚାଲିଗଲା କି ଇଏ ମୁଁ କିଛି ବୁଝିପାରୁନି। ସେ କ'ଣ ବରମଟା ବରମଟା ବୋଲି ଇଏ ସେ ଚିତା କାଟିଦେବ ନା କ'ଣ ମୋ ଘର ଭିତରେ? ହଁ ମୁଁ ଲୁଟ ଗଏ, ହଁ ଲୁଟ ଗଏ, हम लुट गए हम तेरी मोहब्बत में, तड़प तड़प के इस दिल से आह निकलती रही, मुझको सजा दी प्यार की, ऐसा क्या गुनाह किया? हम लुट गए, हाँ लुट गए, हम लुट गए हम तेरी मोहब्बत में। ମା ତାଙ୍କର ଅନ୍ତବସ୍ତ୍ର ଛାଡ଼ି ଚାଲିଗଲେ। କଂଗ୍ରାଚୁଲେସନ ଏସ୍ପି ଅକ୍ଷୟ, କଂଗ୍ରାଚୁଲେସନ। ଏସ୍ପି ଭାବରେ ଜଏନ୍ କଲା ପରେ ତମ ସହିତ ଏଇଟା ହେଉଛି ମୋର ପ୍ରଥମ ସାକ୍ଷାତ। ଆରେ ଆପଣ ମତେ ଟେଲିଫୋନ୍ କରିଥିଲେ, ମୁଁ ଯାଇକି ଆପଣଙ୍କୁ ସାକ୍ଷାତ କରିଥାନ୍ତି। ନୋ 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 ଆପଣ ମୋ ଅଫିସ କେଁକେ ନୋ ଅକ୍ଷୟ ନୋ। ଆରେ ଯାହା ହେଲେ ବି ତମେ ଜଣେ ଏସ୍ପି, ପ୍ରଥମେ ତମକୁ ଆସି ମୋର ସାକ୍ଷାତ କରିବାର କଥା। ଆଚ୍ଛା କୁହନ୍ତୁ,
ମୁଁ ଆପଣଙ୍କୁ କ'ଣ ସେବା କରିପାରିବି? ମାନେ ଏମିତି ଖୁସିରେ ଚାଲି ଆସିଲେ ନା କିଛି କାମ ଥିଲା? ଗୋଟେ ନିର୍ଦ୍ଦିଷ୍ଟ କାରଣ ନେଇ ମୁଁ ତୁମକୁ ଆସି ଆସିବି। ତାହେଲେ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିବି? ନିରୋଧ ଘୋଡ଼େଇ, ନିରୋଧ ଘୋଡ଼େଇ ମର୍ଡର କେସ୍ର ଫାଇଲ୍ ତୁମେ ରିଓପନ୍ କର। ଆପଣ ଏ କଥା ମୋତେ ଟେଲିଫୋନ୍ରେ କହିଥିଲେ, କିନ୍ତୁ ମୁଁ ଯାହା ଶୁଣିଛି ନିରୋଧ ଘୋଡ଼େଇ ମର୍ଡର କେସ୍ରେ ତା ପରିବାର କୌଣସି ଇଣ୍ଟରେଷ୍ଟ ନାହିଁ। ତାର କାରଣ ହେଉଛି ତା ପରିବାର ଏମିତି କେହି ଲୋକ ନାହିଁ ଯିଏ କେସ୍ର ଇଣ୍ଟରେଷ୍ଟ ନେବ। କିନ୍ତୁ ପୋଲିସ ପାଖରେ ନିରୋଧ ଘୋଡ଼େଇର ସେମିତି କିଛି ଖାସ୍ ପ୍ରମାଣ ନାହିଁ ଯେଉଁଥିପାଇଁ ସେ ଫାଇଲ୍ଟାକୁ ପୋଲିସ କ୍ଲୋଜ୍ କରିଛି। କିନ୍ତୁ ମୁଁ ବୁଝିପାରୁନି, ଆପଣ ଏ କେସ୍ରେ ଏତେ ଇଣ୍ଟରେଷ୍ଟ କାହିଁକି? ସେଇ ନିରୋଧ ଘୋଡ଼େଇ ମର୍ଡର କେସ୍ ପଛରେ ଗୋଟେ ଇମୋସନାଲ୍ କାହାଣୀ ଲୁଚିକି ରହିଛି, ଆଉ ଯେଉଁ କାହାଣୀକି ଏସ୍କ୍ୱାଡ୍ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଆଉ ମୋତେ ଲାଗୁଛି ମୁଁ ଯେମିତି ସବୁଠାରୁ ବଡ଼ ଅପରାଧୀ। ହଁ, ଆପଣ ଯଦି ସେ କାହାଣୀ ଜାଣିଛନ୍ତି ତାହେଲେ କହିଦେଉନାହାନ୍ତି? ଆରେ ସେଇଟା ତ ଅସୁବିଧା, କାରଣ ଏ କାହାଣୀର ଯେଉଁ ମୁଖ୍ୟ ଚରିତ୍ର ତା ପାଖରେ ମୁଁ କମିଟମେଣ୍ଟ କରିଛି, ଏ କାହାଣୀ ମୁଁ କାହାରି ଆଗରେ ପ୍ରକାଶ କରିବିନି। ଭେରି ଇଣ୍ଟରେଷ୍ଟିଂ। ତାଠାରୁ ବେଶୀ ଇଣ୍ଟରେଷ୍ଟିଂ ହେଉଛି ଏ ଇମୋସନାଲ କାହାଣୀ ପଛରେ ପ୍ରକାରାନ୍ତରେ ତମର ବି କିଛି ସମ୍ପର୍କ ଅଛି। ମୋର ସମ୍ପର୍କ ଅଛି ମାନେ? ୟେସ୍, କିନ୍ତୁ ମୁଁ ତମକୁ ଏବେ ଅଧିକ କିଛି କହିପାରିବିନି। ତେବେ ମୋର ତମକୁ ଗୋଟିଏ ଅନୁରୋଧ, ତମେ ଏ ମର୍ଡର କେସ୍ ଫାଇଲ ରିଓପନ୍ କର, ସମସ୍ତ ପ୍ରକାର କ୍ଲୁ ମୁଁ ତମକୁ ଯୋଗାଇଦେବି, ଆଉ ଯାହାଫଳରେ କି ପୋଲିସକୁ ଅପରାଧୀ ପାଖରେ ପହଞ୍ଚିବା ପାଇଁ ଅତି ସହଜ ହୋଇପାରିବ। ଠିକ୍ ଅଛି, ମୁଁ ଆପଣଙ୍କୁ କଥା ଦେଉଛି, ନିରୋଧ ଘୋଡ଼େଇ ଫାଇଲ ମୁଁ ରିଓପନ୍ କରିବି। ଥ୍ୟାଙ୍କ୍ସ, ମେନି ମେନି ଥ୍ୟାଙ୍କ୍ସ। ତାହେଲେ ଆସୁଛି। ଶତ୍ରୁଜିତ, ସେ ନିରୋଧ ଘୋଡ଼େଇ ଫାଇଲର ରିଓପନ୍ କର। ୟେସ୍ ସାର୍। ଆଉ ଆଜିରେ ତାର ଇନଭେଷ୍ଟିଗେସନ୍ ଆରମ୍ଭ କର। ଓକେ ସାର୍। ଇମିଡିଏଟଲି ଇମିଡିଏଟଲି ଟେକ୍ ଦ ସିନ୍ସିୟରି ଆକ୍ସନ୍। ୟେସ୍ ସାର୍। ୟେସ୍ ୟେସ୍। ନିରୋଧ ଘୋଡ଼େଇ ମର୍ଡର କେସ୍ ଫାଇଲ ରିଓପନ୍ ହେବ। ଓକେ। Welcome, welcome SP Akhay Mansingh, you must welcome। कौन SP साहब, एथरो आपनकर मानभंजन हैला? कौन, मते जोक करचो? मोटी नुओ, पांचतर मो भाई तमको देखा करबा को जाईचंती, हाथचो तमे प्रत्येक थरो मो भाई को देखा करबा को मना करिचो, am I right? तो मो भाई को ऊपर अभिमान करबा, मोर कोन भूल? ना, एक बार ठीक। ହେଲେ ତମେ କୁହ, କୋଉ ଭାଇ କ'ଣ ଚାହିଁବ ତା ଭଉଣୀ ଗୋଟିଏ ବେକାରକୁ ବା ହଉ ବୋଲି? ତମ ଭାଇଙ୍କଠୁ ଏ କଥା ଶୁଣିସାରିଲା ପରେ ମୁଁ ନିଜକୁ କନ୍ଭିନ୍ସ କରିଦେଇଛି। ଭାଇ ପାଞ୍ଚ ଥର ଫେରିସାରିବା ପରେ ଷଷ୍ଠ ଥର ଏସ୍ପି ସାହେବଙ୍କ ସହିତ ଦେଖା କରିବାକୁ ପରମିସନ ମିଳିଲା। ଓ ଲିଭ୍ ଇଟ୍, ସେ ଡିସ୍କସ୍ ବନ୍ଦ କର। ତମେ ଗୋଟିଏ କଥା ନିଶ୍ଚୟ ମନେ ରଖିବ, କେବଳ ମୋ ଭାଇଙ୍କ ପାଇଁ ତମ ମନରେ ଜିଦ୍ ଆସିଲା, ହଉ ତମେ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଲ, ତେଣୁ ମୁଁ କହିବି ମୋ ଭାଇଙ୍କ ପାଇଁ ତମେ ଆଜି ଏସ୍ପି ହେଇଛ। ମୁଁ ଏ କଥା ଆଡମିଟ୍ କରୁଛି, ହେଲେ ମୁଁ ଏସ୍ପି ହେବା ପଛରେ ଆଉ ଜଣଙ୍କୁ ବି ହାତ ଅଛି। କାହାର? ମୋ ଅପାର, ମୋର ବି ଅପା। ତମ ମୋ ଭଲ ପାଇବା, ତମ ଭାଇ ମୋତେ ଅପମାନିତ କରିବା, ସବୁ କଥା ଶୁଣିସାରିଲା ପରେ ସେଇ ମୋତେ କମ୍ପିଟେଟିଭ ଫେସ୍ କରିବା ପାଇଁ ବୁଝେଇଲା ଆଉ ପ୍ରେରଣା ବି ଦେଲା। ଅକ୍ଷୟ, ତମ ମୁହଁରୁ ତମ ରୁବିଅପାଙ୍କ କଥା ଶୁଣିସାରିବା ପରେ ମୋର ବି ତାଙ୍କ ସହିତ ଥରୁଟିଏ ଦେଖା କରିବାକୁ ଭାରି ଇଚ୍ଛା ହେଉଛି। ଠିକ୍ ଅଛି, ଶୀଘ୍ର ମୋତେ ବାହାହେଇ ପଡ଼, ଆମ ଘରକୁ ଗଲେ ସବୁଦିନ ସବୁ ସମୟରେ ମୋ ରୁବିଅପାକୁ ଦେଖିବ। ମନେ ଆସିଲୁ ମନିତ କୁଚରେ ସପନେ ଆସିଲୁ ତୁ।
धीरे धीरे अक्षय बाबू नमस्कार। अक्षय बाबू आपण जो कथा मो भौणी की कहुतिले से कथा मु ताकु कहि बिली अनेक थर भाबिलिनि किंतु कहि पारुनि। आपण आमो घर को आसिलेनि कहि मु कहि के आसिलिनि से कथा भी कहि बिली अनेक थर भाबिलिनि किंतु काले कौन आपण भाबिबे सेति पई मु कहि पारुनि। अरे कहतु मुझे भावी कहतु कह हाँ विजय तुटे भितर गलु भाई मानी पागल देखिलु अरे तू बाहर विषय पर कथा हेबी तु ठिया शुणी बई हूँ डी कौट कर पागलटा जा हाँ अक्षय बाबू माने कथा कौन कि से कथा मुझे कही दिखती कि भावुची कहीदे काले आपलटा भाव ना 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 मुझे ओलटा भावी आप कह कह आप मो भी भल पाँच मो भी आपन को भल पाँच आ प्रकारांतर मुझे जाणी सारी ए बाघर में आपण बापा भी राजी किंतु सत कथा है तम बापा से धर्म झियो माने आपण मो रुबी अपा कथा कहउछंती हां मु आपण कर से रुबी अपा कथा कहउछि माने आपण को बापा को धर्म झियो अखेउ से झियोटा तार अभाव थिला सेति पई से दि नंबर धंधा करथिला आपण को बापा को दया हला ता कोनी घरे आश्रय देथिले किछ कथा नै भलो कथा कले कितु निजो पुओ आईपीएस पाइसारिबा परे ताकू एमती घरे रखिबाटा ना आज्ञा कथा भल लगुनि ना भल लगुनि आज्ञा सार आम ठीक कथा कहते ठीक कथा सार आपणकर बापा जो धर्म झील से विषय कहवापी मुझे एका नुह तुम बड़ भाई मो भिणे भी मो सांग आस अक्षय हाँ से विषय मुझ सहित आलोचना करने आने कथा हूँ ये जदि आपण बापा से झीटा उपर दया आसला जब आश्रय देवाई चाहते तेल बाहर गोटे घर कर पठे दूना बास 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 मु सार तरफ कथा दूची से बाबद जहाँ टाइम खर्च हम सब बुझी रुबी अपा विरुद्ध कहीं कहते मो भाई जन आईपीएस अथच मो घर थाउ थाउ मु मो स्त्री की नहीं मो ससुर घरे रही पी केवल से बापा धर्म झीपाई तू का विरुद्ध में मुझ कह भूल किंतु भाई मु शुणी तुम्हें घरे मारपीट कर भाजू नहीं ससुर रोच बोली किए कह नहीं एक किए कहला किए आपण बापा ना धर्म झी नहीं रुबी अपा कहला इरे देखो तो तार एत साहस मोरिया खागर मुठिया उपस्थित मु मो भिणे गल छपुर कसीदेला सब आश्चर्य कथा हूँ बापा ताकू सपोर्ट कले सपोर्ट कले बापा ए शुण आउ गोटे कथा निश्चय शुणीबू राति अधरे गोटे टोका ता पाकू आसला सीए भी रेड हैंड रे धरा पड़ा कथाटा अवश्य कानू खराब लगुच किंतु जदि से क्या भल पा था यहाँ तो गोटे बड़ अपराध नुहे कि मोर विश्वास अच्छी मो रुबी अपा एमती के भूल कर ना तम आप चाहते आपण बापा से धर्म झील आपण घर एमती रही राजूति कर सबुदिन मो स्त्री की नहीं मो शुर घर पड़ रही था मुझे आईपीएस मुंड कथा धड़धड़ बुझे कहतु आपने कहीं मो रुबी अपा विरुद्ध कौन कहीं चरित्र संहार कर बुझीपार किंतु मन रख के मो रुबी अपा को मु भूल बुझी पारि
ଶୁଣନ୍ତୁ, ମୋ ବାପା ଗୋଟେ ଝିଅକୁ ଧର ମୋ ଝିଅ କରି ରଖିଛନ୍ତି, ଆଉ ସେଇଟା ଯଦି ତମର ସାମାଜିକ ପ୍ରଶ୍ନ ହେଇଥାଏ, ତମ ମାନ ସମ୍ମାନର ପ୍ରଶ୍ନ ହେଇଥାଏ, ତାହେଲେ ତେବେ ଆପଣ ଆପଣ ଭଉଣୀକୁ ମୋ ସହିତ ବା ଦେଇ ନପାରନ୍ତି। କିନ୍ତୁ ମୁଁ କେବେ ମୋ ରୁବି ଅପାକୁ ଭୁଲ ବୁଝିପାରିବିନି। ଏତେ ବୁଝେଇଲା ପରେ କିଛି ଲାଭ ହେଲାନି। କଣ୍ଡୁରୀ ଆଜ୍ଞା, କ'ଣ କରିବା? ଆଜ୍ଞା ଆଜ୍ଞା, ଇଏ ଡୋଜ୍ କାମ କଲାନି। ଚଢ଼ା ହେଭି ଡୋଜ୍ ଯା ପରେ ଚଢ଼େଇବା କଳେ ବଳେ କୌଶଳେ ସିଏ ଝିଅକୁ ସେ ଘରୁ ବିଦା କରିବା। ତୁ ତ ଜାଣିଛୁ ଭାତ ଚାରିଦିନ ନ ଖାଇଲେ ଚଳିବ, ହେଲେ ଦିନେ ଟୋପେ ମଦ ନ ପିଇଲେ ମୋ ଅବସ୍ଥା କ'ଣ ହବ? ଆରେ ହାତ ଥରୁଛି, ମୁଣ୍ଡ ବୁଲାଉଛି, ଆଉ କ'ଣ ସବୁ ହଉଛି ମୁଁ ନିଜେ ବି ଜାଣିପାରୁନି। ବାପା ତମେ ଟିକେ ଆସିବାଟା କେହି ଯଦି ଦେଖିନବ କ'ଣ ହେଇଯିବ? ସେଇଠୁ ସେ ମୃତ୍ୟୁଞ୍ଜୟ ମାନସିଂ ଜାଣିବ ତୁ ହଉଛୁ ଗୋଟେ ମିଛେଇ। ତୁ ତାକୁ ମିଛରେ କହିଛୁ ତୋର କେହି ନାହାନ୍ତି, ହେଲେ ତୋର ବାପା ଅଛି, ମଦ ଟୋପେ ପାଇଁ କଲବଲ ହଉଛି, ବାସ୍ ଆଉ କ'ଣ ହବ? ସିଧା ଯାଇ ମୃତ୍ୟୁଞ୍ଜୟ ମାନସୁଙ୍କୁ ଦେଖା କରିବି, ଆଉ ତାକୁ ପଚାରିବି ତୁ ମାସକୁ ମାସ ଟଙ୍କା ଦବୁ ନା ମୋ ଝିଅକୁ ମୁଁ ଘରକୁ ନେଇଯିବି, ଘରକୁ ନେଇଯାଇ ମୋ। ତମେ ସେଇଆ କର, ସିଧା ଯାଇ ମୃତ୍ୟୁଞ୍ଜୟ ମାନସୀକୁ ଦେଖା କର, ତାପରେ ତମ ଝିଅକୁ ଘରକୁ ନବ କି ମଶାଣିକି ନବ ସେ କଥା ତମେ ଚିନ୍ତା କରିବ। ରୁବି, ଏମିତିରେ ମୁଁ ତମକୁ କିଛି କିଛି ଟଙ୍କା ଦେଇ ଆସିଥିଲି, ୟା ପରେ ତମକୁ ଟଙ୍କା ଦେବାକୁ କେହି ନଥିବେ। ଠିକ ଅଛି, ତୋ କଥା ମାନି ମୁଁ ଚାଲି ଯାଉଛି, ଦୁଇ ଦିନ ପରେ ଟଙ୍କା ନ ପହଞ୍ଚିଲେ ମୁଁ ବାଧ୍ୟ ହୋଇ ମୃତ୍ୟୁଞ୍ଜୟ ମାନସୁଙ୍କୁ ଦେଖା କରିବି। ମୋର କଥା ଯାହା କାମ ସେଇଆ, ଟଙ୍କା ଦବୁ ମୁଁ ମଦ ପିଇବି କେମିତି, ବଞ୍ଚିବି କେମିତି, କେମିତି ବଞ୍ଚିବି? ବାପା ବାପା ବାପା, ଅପା ସେ ଲୋକଟା କିଏ? ନାଇଁ ମାନେ ମୁଁ ପଚାରୁଛି ସେ ଲୋକଟା କିଏ? ଆରେ କୋଉ ଲୋକଟା? ଫାଙ୍କି ଦେବାକୁ ଚେଷ୍ଟା କର ନା, ମୁଁ ଦେଖିଛି ସେ ଲୋକଟା ସହିତ ତୁ କଥା ହଉଥିଲୁ। ଓ ସେଇ ଲୋକ, ଆ ସେଇଟା ବା ଭିକାଟା ଭିକ ମାଗିବାକୁ ଆସିଥିଲା। ତୁ ତାରି କଥା କହୁଛୁ? ସେମିତି ପଚାରିଲେ ସିଏ କଣ କଥାଟାକୁ ସହଜରେ ମାନି ନବ? ଆରେ ସେ କଥାଟା ମତେ ପଚାର, ମୁଁ କହିବି। ଏଇଟା ଲୁଚି ଲୁଚି ପ୍ରେମ କରୁଛି, ଏଇଟା ଏଇଟା ଅଭାବରେ ପଡି କିଏ ବୋଧେ ଗୋଟେ ପ୍ରେମିକ ଆସି ଯାଇଥିବ, ସେ ଲୋକଟା ନିଶ୍ଚୟ ଆ ପ୍ରେମିକ ହେଇଥିବ। ନାଇଁ ତୁ ସେମିତି କହ ନା, ରାସ୍ତାରେ ବୁଲି ବୁଲି ପକେଟ କାଟୁଥିଲା, ରାହାଜାନି କରୁଥିଲା, ଥାନାରେ ଆ ରେକର୍ଡ ଅଛି, ଲିଜା ଯାର ଉଦାହରଣ। ବାପା ଆମ ବାବା ଆଦର୍ଶବାନ ଦୟାବାନ ପୁରୁଷ ସାଜି ଆକୁ ଘରକୁ ନେଇ ଆସିଲେ, ଆଉ ଇଏ
ये ही गला धरम झियो अवारी पई मु मो सहित मो स्त्री की भी पापा एगुरु बाहर को देचती सुजय तू तो आपे तो स्त्री को धरिए घर छड़ चली गलु एथरे मोर दोष कोन ठीक अछि तोर किछि दोष नै हेले कह से लोकटा किए अरे थरे तो कहि छी भिक काटिए बोली एइटा सेमिति मानि बनी त ताणी आनी के दीकुंदा दबो सब सत कथा कहि दबो आ चुप राती अधरे मो घर भितरे टोका पुरैबु संजो बेले भिकारी की भिक्को दबु ए घर चाबी काठी को ओंटा रे झुली बुलीबु इच्छा हो जे तो ए ए ओ कोह से लोकटा किए कोह से लोकटा के कहिबु ना घर बारिबु तमने मते घर बाहर कर दबो हो ठीक अछि तम कथा मानि मु ए घर बाहर जीवी हेले बापा बाहर को जाई चंती बापा फेरी आसे तू मु ए घर छड़ी चली जीवी बापा को सहित तोर काम कोन हां बापा आसीबा पुरबुरो ए घर बाहर जा चालो होले मु पुलिस स्टाइल देखबा पई बाध्य होबे तमने तू मते मारिबु ए ओकय अरे तो पे मु कोन किछि करिनी आलो करूछु बोली राती अधरे मो घरे टक्का पुरैबु संजो बेले प्रेमी को कुडाके प्रेम कथा होबु इच्छा होउछि ए बार मो घरु बा कहुछे सतरे त मन मते घरु बाहर कर दबो मु तम निजो भौणी नहले भी मु परा तमकु सानो भाई परी देखिछि मते घरु बाहर कर दियो नि रे तमन को छड़ी बापा को छाड़ी मु जमा रोई परिबिनी जमा रोई परिबिनी ठिया हिचु कोन बाहर करी टाकु ए पूनी ड्रामा आरंभ कर दलु बाहर जा घरु चुपचाप घरु बाहर जा ए मु कथा टिके सुन कोन कथा कहलु ए बापा आसी बा घरु बाहर जा बाहर जा अबे बाहर जा बे गोटे लोक पचारे परिचय से दौनी से घर तुम बाहर प्रथम से कहू से लोकटा किए कहीं देखा कर लोकर परिचय मु देवी तमें दब ते कह से लोकटा किए भवे सामंत मोर बंधु से आसी मोरी पाख को ता पुओर भूल पाई से मत क्षमा मागवा मीछ मीछ डाहा मीछ ये घर जीव ए घर से बाहर बाध्य मो पाखर कैफ शुणी सारापर तुम्हें मैंने कौच से गुरु बाहरी जीव किंतु मो कहूची से घरे रहिबो मु बुझी पारुनी ये बाहर झियोटा पे तुम मन रेते दरद काहि की से कथा मु जानिची तुम्हें जानिचो हां कौन नहीं बापा को नारे एते बड़ कथा समस्त को सामने रे कहिया पे मु चाहूनी बहु एका मु तुम आगे रे कहिबी नहीं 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 तू एठी कहिबू से सत कथा ता समस्ते सुनिबे कुओ गीता तमे त जमा मिछ कहबा लोक नु जहा जानि छ सब सत कथा कहि दे कुओ बजो समस्त गगर सत कुओ कुओ बापा कर ये झियो सत खराब संपर्क अछि ओहो थारे नु तीनि तीनि थरो देखि छि कोन हो बापा गोड़ मड़ीबा बहाना रे छि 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 ओ अंगनवाड़ी मास्टर एंटी मु पुनी जानी परबी नी लो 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 मु टीवी देखे कि टिके लेट रे सुए तारे भीतरे तू पोड़ा मुही मु संसार को आज छाड़ी भी नी तोते तोते आज एकदम चुप चल चलाओ ए पिला मारा का आगे एबिती कथा कोचो तो मुटे लज्जा लागुनी भैया नहीं बाबा नहीं खुशी तम जीवन शांति बापा मु घर छाड़ी चली जीवी
ତୁଇ ଏ ଘରୁ ଯାଇପାରିବୁନି ରେ ବା କାହିଁକା ମୁଁ କହୁଛି ସେ ଘରେ ରହିବ ନାହିଁ ବାପା ମୋତେ ରହିବାକୁ ବାଧ୍ୟ କର ନା ବାଧ୍ୟ କରୁନି ରେ ବା ଆଦେଶ ଦଉଛି ମୁଁ ଏ ମୃତ୍ୟୁଞ୍ଜୟ ମାନସିକ ତୋତେ ଆଦେଶ ଦଉଛି ତୁଇ ଏ ଘରେ ରହିବୁ ଇଟ୍ସ ମାଇ ଅର୍ଡର ବାପା ଠିକ ଅଛି ତାହେଲେ ଆମ ଡିସିସନ ବି ଶୁଣ ଏବେ ଏଇ ମୁହୂର୍ତ୍ତରେ ଆମେ ସମସ୍ତେ ଏ ଘର ଛାଡ଼ି ଚାଲିଯିବୁ ଚାଲିଯାଅ ସମସ୍ତେ ଚାଲିଯାଅ ଏବେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଏ ଗୀତା ଠିଆ ହେଇଛ କ'ଣ ଆସ ସବୁ କାରନାମା ଦେଖିବି ଆଉ ଯୋଉ ଦିନ ମୋ ଆଖି ଆଗରେ ଧରା ପଡିବ ଇଏ ମତେ ଚିହ୍ନିବ ବାପା ଗଛ ପତ୍ର ଝଡ଼ା ଦିଏ ଆଉ ବସନ୍ତ ଆସିଲେ ସେଇ ଗଛରେ ନୂଆ ପତ୍ର କଅଁଳେ ହେଲେ ତମର ସବୁ ଡାଳ ପତ୍ର ଛିଡ଼ି ଯାଇଛି ଆଜିଠୁ ତମେ ଗୋଟେ ବଦନାମ ମଣିଷର ପରିଚୟ ନେଇ କେବଳ କେବଳ ଗୋଟେ ବଦନାମ ମଣିଷର ପରିଚୟ ନେଇ ତମେ ଆଜିଠୁ ଗୋଟାଏ ଥୁଣ୍ଟା ଗଛ ପରି ବଞ୍ଚିବ ଥୁଣ୍ଟା ଗଛ ବାପା ସେମାନେ ସିନା ପିଲା ଲୋକ ଜାଣିପାରିଲେନି ଭୁଲ କଲେ ତମ ଉପରେ ମୋର ଏତେ ଭରସା ଥିଲା ତମେ ବି ଭୁଲ କଲ ମୁଁ ତୋ କଥାର ଉତ୍ତର ଦବା ଆଗରୁ ତୁ ମୋ କଥାର ଉତ୍ତର ଦେ କୁହ ବାପା ମୋତେ ଲାଗୁଛି ତୁ ନିଶ୍ଚୟ କିଛି ଗୋଟେ ଲୁଚେଇ ରଖୁଛୁ କହ ମା କଣ ସେ କଥାଟା କହ ଏ ମା କହ ସେ କଥାଟା କଣ ମୁଁ ତ କିଛି ଲୁଚେଇ ରଖିନି କହିବି କଣ ହେ ମା ମୋତେ ମିଛ କହନା ମୁଁ କଥା ଦଉଛି କଥାଟା ଯେତେ ସାଙ୍ଘାତିକ ହେଲେ ବି ମୁଁ ତାର ସମାଧାନ କରିଦେବି ମୁଁ ଜାଣେ ତୁ ଯାହା କରିବୁ ଏ ପରିବାରର ମଙ୍ଗଳ ପାଇଁ କରିବୁ ମା ତୋ ଭଳି ଝିଅ କେବେ ଏତେ ବଡ ଭୁଲ କରିପାରେ ନା ନାଇଁ ମାନେ ମୋର ବନ୍ଧୁ ଭବେଶ ସାମନ୍ତ ସହିତ ଦେଖା ହେଲା ତା କଥା ଶୁଣି ମୋତେ ଲାଗିଲା ସେ ବି ମୋତେ କିଛି ଲୁଚଉଛି କହ ମା ସମସ୍ୟାଟା କଣ କହ ବାପା ବାଉଁଶ ରାଣୀ ଖେଳ ଦେଖିଛ ବାଉଁଶ ରାଣୀ ଖେଳ ବାଉଁଶ ରାଣୀ ସାଜି ବାଉଁଶ ଉପରେ ଘିରି ଘିରି ଏଇ ବୁଲୁଥିବା ଝିଅଟାର ଖେଳ ଦେଖି ସମସ୍ତେ ତାଳି ମାରନ୍ତି ପେଟ ପାଇଁ ଝିଅଟା କେତେ ରିସ୍କ ନଉଛି ବୋଲି କହି ସମସ୍ତେ ସମବେଦନା ଦିଅନ୍ତି ମୁଁ ଆଜି ସେମିତି ବାଉଁଶ ରାଣୀ ସାଜି ଘିରି ଘିରି ଏଇ ବୁଲୁଛି ବାପା ଚକର କାଟୁଛି ବାସ୍ କେବଳ ଏତିକି ବୁଝ ମୋତେ ଆଉ କିଛି ପଚାରନି ବାପା କିଛି ପଚାରନି ତମେ କିଏ ତମେ ମାନେ ମୁଁ ମୋ ଅନୁମାନ ଯଦି ଭୁଲ ନ ହୁଏ ତମେ ନିଶ୍ଚୟ ବିଜୟା ତମାନେ ତମେ ଲାଲା ବସନ୍ତିଆର ଭଉଣୀ ଆପଣଙ୍କ ପୁଅ ସହିତ ମୋ ବାହାଘର ହବ ଭବିଷ୍ୟତରେ ଏ ଘରକୁ ମୁଁ ବୋହୁ ହେଇକି ଆସିବି
ହେଲେ ତା ପୂର୍ବରୁ ମୁଁ କେମିତି ଆପଣଙ୍କ ଘରକୁ ଚାଲି ଆସିଲି ସେଇ କଥା ଆପଣ ଭାବୁଛନ୍ତି ନା? ହଁ, ସେଇଟା ତ ଭାବିବା ସ୍ୱାଭାବିକ। ଏ ଘରକୁ ବୋହୂ ହେଇକି ଆସିବା ଆଗରୁ ମୁଁ ଆସିଛି ମୋ ବୋହୂର କର୍ତ୍ତବ୍ୟ କରିବାକୁ। ମାନେ ବୁଝିପାରିଲିନି। ଆଜି ରୁବିଅପାଙ୍କୁ କେନ୍ଦ୍ର କରି ଏ ଘରେ ଯେଉଁ ସବୁ ନାଟକ ସୃଷ୍ଟି ହେଲା ତା ପ୍ଲାନ୍ ପ୍ରୋଗ୍ରାମ ସବୁ ତିଆରି ହେଇଥିଲା ଆମରି ଘରେ, ଆଉ ତାର ମୁଖ୍ୟ ନାୟକ ହେଉଛନ୍ତି ମୋ ଭାଇ ଲାଲା ବସନ୍ତିଆ। ମୁଁ ଜାଣିନି ରୁବି ଅପାଙ୍କ ସହିତ ମୋ ଭାଇର ଶତ୍ରୁତାଟା କ'ଣ, ହେଲେ ମୁଁ ବେଶୀ ଦୁଃଖିତ ହେଲି ଆପଣଙ୍କ ଆଇପିଏସ୍ ପୁଅ ଆଜି ସେମାନଙ୍କ ସହିତ ସାମିଲ ହେଇଯାଇଛନ୍ତି। ତମେ କାହିଁକି ଅନ୍ୟମାନଙ୍କ ଦୋଷ ଦଉଛ? ସବୁ ଦୋଷ ତ ମୋର। ଅପା ତମେ କ'ଣ, ଅନେକ ଆଗରୁ ମୁଁ ଅକ୍ଷୟଙ୍କ ପାଖରୁ ତମ ବିଷୟରେ ସବୁ ଶୁଣିସାରିଛି। ମୁଁ ବି କହୁଛି ଆଜି ସବୁ ଘଟଣା ଯେମିତି ଅଡ଼ୁଆ ସୂତା ପରି ଗୁଡ଼େଇ ତୁଡ଼େଇ ହେଇଯାଉଛି, ମୁଁ ଆପଣମାନଙ୍କୁ କଥା ଦେଉଛି ସେଇ ଅଡ଼ୁଆ ସୂତାର ଖିଅକୁ ମୁଁ ସଜାଡ଼ି ଦେବି। ଆପଣମାନେ ମୋତେ କେବଳ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଏଇ ଘରକୁ ବୋହୁ ହେଇ ଆସିବା ପୂର୍ବରୁ ମୋ କର୍ତ୍ତବ୍ୟ ମୁଁ କରିପାରେ, ମୋତେ କେବଳ ଏତିକି ଆଶୀର୍ବାଦ କରନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ମୋତେ। ତୁଇ କଲୁ ବାଟ ଅଛି ଠିକଣା ତୁ ଭୁଲେଇ ଦେଲୁ, ମିଛ ଠୁ ବି ମିଛ ଲାଗେ ରକ୍ତ ସମ୍ପର୍କ, ଭୁଲ ଠୁ ବି ଭୁଲ ହୁଏ ଜୀବନ ଜାତକ, ଚିହ୍ନା ପରିଚୟ ଥାଇ ଅଚିହ୍ନା ସିଏ। ଝିଅ ନୁହେଁ ତୁ ଗପଟିଏ, ଝିଅ ନୁହେଁ ତୁ ଗପଟିଏ, ଝିଅ ନୁହେଁ ତୁ ଗପଟିଏ, ଝିଅ ନୁହେଁ ତୁ ଗପଟିଏ। ବିଶ୍ୱାସ କର ସେ ଦୃଶ୍ୟଟା ଦେଖିଦେଲେ ନା ମୋ ଭିତର ରୋମାଣ୍ଟିକନେସ୍ ଟା ବଢିଯାଏ। ବୁଝିଲ ନା ଭାଇ, ସୁଜନା ଜମା ରୋମାଣ୍ଟିକ ନୁହଁ। ହାତ ତୁ କ'ଣ କଲୁ ଚାଣ୍ଡାଳି, ଗୋଟେ ମଣିଷ କେଉଁ ମୁଡ଼ରେ ଅଛି ଏତିକି ଭଳିଆ କହିଦେଲୁ ତା ନାଁଟା? ହାସ୍ ଗଲା, ମୋର ସବୁ ଫେଲ୍ ମାରିଗଲା, ଆଉ ହବନି। ହେଲ ତୁ ପୁରା କହୁଥିଲୁ ତୋ ସ୍ୱାମୀ କୁଆଡ଼େ ଟୁର୍ରେ ଯାଇଛି, ଆସୁନ। ଏଇ ସୁଯୋଗରେ ଆମେ ଟିକେ ବୁଝିଲ ନା ଭାଇ, ତମ ଭଉଣୀ ବିଜୟା ସିଏ ମତେ ଜମା ଭଲ ଲାଗେ ନା। ଶୁଣ, ସିଏ ନାହିଁ ଘରେ ବୁଝିଲୁ, ତା ସାଙ୍ଗର ଗୋଟେ ବାର୍ଥଡେ ପାର୍ଟି ଅଛି, ସେ ଯାଇଛି। ଆଉ କ'ଣ କହିଛି ଜାଣିଛୁ? କ'ଣ? ସନ୍ଧ୍ୟା ପରେ ଯାଇ ଫେରିବ। ତମେ ସତ କହୁଛ? ହବ କେତେବେଳେ ଆଉ, ଏବେ ହବ ନା? ଭାଇ ଗୀତା, ନାଇଁ ମାନେ ତମେ କ'ଣ କେମିତି ହଠାତ୍ ଏଠିକି ଚାଲି ଆସିଲ? ଇଏ ତମେ ବା କ'ଣ ଟୁର୍ରେ ଯାଇଥିଲ, କ'ଣ ପଳେଇ ଆଇଲ? ମୁଁ ଟୁର୍ରେ ଯିବି, ଆଉ ତମେ ଦୁଇ ଜଣ ଏଠି ଚୋରା ପ୍ରେମ କରିବ ନୁହଁ? ଦେଖ ସେଦିନ ଭଳିଆ ତମେ ମୋତେ ପୁଣି ଭୁଲ ବୁଝିଲ। ସେଦିନ ତ ଭାଇ ମତେ ବୁଝେଇଲା ଭଳିଆ ତୁ ମତେ ଆଜି ବୁଝଉଛୁ ନୁହଁ? ମାନେ ମୋ କଥା ଟିକେ ଶୁଣ।
ଓଲା ବାଡ଼େଇ ଚାଲିଛୁ ତୁ। ଆରେ କ'ଣ ଭାବୁଛୁ ବା, ଏଇଠି ଅନେଇଲୁ? ମୋ ଭଉଣୀ ପଛ ରାଣ୍ଡ ହବ, ତାକୁ ସବୁଦିନ ରଖି ପଶିବି, ତତେ ଏବେ ମାରିଦେବି। ମାନେ ମାରି ତ ଦେବି ଆଉ। ବଦମାସ, ସୂର୍ଯ୍ୟକୁ ତୁ ମାରିବୁ, ସୂର୍ଯ୍ୟକୁ ତୁ ମାରିବୁ, ପଳେଇ ଯା ଆପେ ଜୀବନରେ ଏଠୁ, ପଳେଇ ଯା, ପଳେଇ ଯା ଏଠୁ। ନାଇଁ ନାଇଁ ସାର୍, ସେ ଲିଭରଟା ମୋତେ ଦିଅନ୍ତୁ, ଆଜି ମୁଁ ଏଇଟାକୁ ସାଇନ୍ସ କରିଦେବି। ଦିଅନ୍ତୁ ସାର୍। ସୁଜୟ, ଏ ପଶୁଟା ତ ମରିବ, କିନ୍ତୁ ତାକୁ ଏବେ ମାରିଦେଲେ ଆମର ଭୁଲ ହେଇଯିବ। ହେଲା, ଏ ପଳେଇ ଯା, ଆଜି ଭଲ ହେଇଯିବ। ଆଜ୍ଞା, ପଳୁଛି। ଆଜ୍ଞା, ପଳେଇ ଯା, ନମସ୍କାର। ଆଜ୍ଞା, ମୁଁ ଆସୁଛି। ଆଜ୍ଞା, ଆସୁଛି। ଆଜ୍ଞା, ଆରେ ବଡ଼ ଆଶ୍ଚର୍ଯ୍ୟଜନକ, ମୁଁ ଯାଉଛି, ମାରୁଛୁ କ'ଣ? ଆରେ ସାର୍, ଆପଣ ଆପଣ ଆମ ଘରେ ଏଠି, ଆପଣ କିଏ ଡାକିଥିଲା? ମୋ ନିଜ ଇଚ୍ଛାରେ ମୁଁ ଏଠିକି ଆସିନି। ଆଉ ଆପଣ କିଏ ଡାକିଥିଲା ଏଠିକି ସାର୍? ମୁଁ ବିଜୟ। ତମେ ଏଠି? ମୁଁ କର୍ଣ୍ଣେଲକୁ କାହିଁକି ମୋ ସାଙ୍ଗରେ ଏଠିକି ନେଇକି ଆସିଛି ସେ କଥା ପରେ କହିବି। ଆଗେ ଆପଣ ଆପଣଙ୍କ ସ୍ତ୍ରୀ ମାନେ ଅଙ୍ଗନବାଡ଼ି ମାଷ୍ଟରାଣୀଙ୍କୁ ପଚାରି ବୁଝନ୍ତୁ। ସେଦିନ ଆପଣଙ୍କ ଘରେ ରୁବି ଅପାଙ୍କ ନାଁରେ ସେ ଯେଉଁ ସବୁ କଥା କହିଥିଲେ ସେସବୁ କଥା ସତ ନା ମିଚ ପଚାରି ବୁଝନ୍ତୁ। ବିଜୟ ଯାହା ପଚାରୁଛି ତା ପ୍ରଶ୍ନର ଉତ୍ତର ଦେ। ନାଇଁ, ବିଜୟ ଯାହା ପଚାରୁଛି ତା ପ୍ରଶ୍ନର ଉତ୍ତର ଦେ। ନାଇଁ ମାନେ ମୁଁ ରୁବିଅପ୍ପାଙ୍କ ନାଁରେ ସେଦିନ ମୁଁ ଯାହା କହିଥିଲି ସବୁ ମିଛ କହିଥିଲି। ହେ ଭଗବାନ, ମୋ ବାପା, ମୋ ରୁବିଅପ୍ପା ମୋତେ କ'ଣ ଭାବୁଥିବେ। ହେ ଭଗବାନ, ତମ ରୁବିଅପ୍ପା ବିଷୟରେ ତମେ ଏବେ ବି କିଛି ଭଲ ଭାବରେ ଜାଣିନ। ମାନେ କମ୍ପାନୀ ଚାକିରି ଆପଣ କେମିତି ପାଇଛନ୍ତି ସେ କଥା ଆପଣ ନିଜେ ବି ଜାଣିନାହାନ୍ତି। ମାନେ ତମେ ମେଟ୍ରିକରେ ଦୁଇ ଥର ଫେଲ, ବିଏରେ ତିନି ଥର ଫେଲ। ଏତେ ଫେଲ? ତମେ ଚୁପ୍ କର, ଚୁପ୍ କର କହୁଛି। ଏସବୁ ଜାଣିବା ପରେ ତମର କୋଉ ଟ୍ୟାଲେଣ୍ଟ ଦେଖି ମୋ କମ୍ପାନୀରେ ମୁଁ ତୁମକୁ ଚାକିରି ଦେଇଥିଲି କହିପାରିବ? କାହିଁକି ସାର୍? ଆସ ମୋ ସହିତ ଆସ। ଆରେ ଶୁଣିବ, ଗୋଟେ ମହାନ ତ୍ୟାଗର କାହାଣୀ, ଆତ୍ମତ୍ୟାଗର କାହାଣୀ। ଆସ ଆସ ମୋ ସହିତ। କୋଉଠିକି ସାର୍? ଥାନାକୁ। ସେଇଠି ଆପଣ ନିଜେ ଶୁଣିବେ ରୁବି ଅପାଙ୍କର ଆପଣଙ୍କ ପରିବାର ପ୍ରତି ତ୍ୟାଗଟା କ'ଣ। ଆସ ସୁଜୟ, ଆସ ବିଜୟ, ଆସ ଆସ। ଦେଖ, ମୁଁ ଯାହା କରିଛି ବହୁତ ବଡ଼ ଭୁଲ କରିଛି, ସେଥିପାଇଁ ତମେ ମୋତେ କ୍ଷମା କରିଦିଅ। ତମ ସାଙ୍ଗରେ ତମ ଘରକୁ ନେଇଚାଲ, ମୁଁ ତମକୁ ହାତ ଯୋଡ଼ୁଛି, ତମ ଗୋଡ଼ ତଳେ ପଡ଼ୁଛି। ଆରେ କଣ୍ଡୁରିଆ ହଗି ପକେଇଲା ନା କ'ଣ? ମର୍ଦି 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 ଘୁଗୁନି ଖାଇଛି ଆଉ ହଗି ପକେଇଲା, ଖାନା ନଷ୍ଟ କଲା। ସତ କହ, ସତ କହ, ନିରୋଧ ଘୋଡ଼େଇକୁ କିଏ ମର୍ଡର କରିଛି? ସାର୍ ସାର୍, ମୁଁ ନିଜ ଲୋକ ମୋତେ ପାର୍ଥର କାହିଁ କହୁଛି? ବାପ ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ ଆପଣ। ସାର୍ ପଛକୁ ଆସନ୍ତୁ। ଆଚ୍ଛା, ମୁଁ ପ୍ରଥମରୁ କହିଛି, ପ୍ରଥମରୁ କହିଛି ନା ନାଇଁ? କୁହ କୁହ କୁହ, ପ୍ରଥମରୁ କହିଛି, ଏବେ କହୁଛି, ସାକ୍ଷ୍ୟ ପ୍ରମାଣ ଦେଇଛି। ସାକ୍ଷୀ ଦେଇଛି, ମୁଁ ପ୍ରମାଣ ବି ଦେଇଛି। ଆପଣ କର୍ଣ୍ଣେଲ ଇନ୍ଦ୍ରଜିତ କଥାଟା ମାନେ ଘଟଣାଟା ପୁଣି ରିପିଟ କରୁଛି। ହଁ ଠିକ ଅଛି, କୁହନ୍ତୁ। କର୍ଣ୍ଣେଲ ଇନ୍ଦ୍ରଜିତ ମର୍ଡର କଲା, ମୁଁ ମୁଁ ପ୍ରମାଣ ଦେଇଛି, ଫଟୋ ବି ଦେଇଛି, ତାକୁ ଛାଡ଼ିଦେଲେ ଆପଣ? ଇଏ ରେ ମୁଁ ନିର୍ଦ୍ଦେଶ ଲଗାଇ
ସତ କହ ନିରୋଧରେ କିଏ ମୋର କରୁଛି ଆଜ୍ଞା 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 ଗୋଟେ କାମ କରନ୍ତୁ ଦୁଇଶହ ଥର ମୋତେ ପଚାରନ୍ତୁ ନିରୋଧ ଘଡ଼େଇକି କିଏ ମର୍ଡର କରିଛି ନିରୋଧ ଘଡ଼େଇ କିଏ ମର୍ଡର କରିଛି ନିରୋଧ ମର୍ଡର କି କିଏ ମର୍ଡର କରିଛି ମୋ ଚପଲଟା ସେ ରହିଗଲା ତାପରେ ମୁଁ ଦୁଇଶହ ଥର କହିବି ନିରୋଧ ଘଡ଼େଇକି ମର୍ଡର ବିଷୟରେ ମୁଁ କିଛି ଜାଣିନି ସାରେ ଇଏ ଶଳା ପକ୍କା ବିହାରୀ ଅଛି ଇଏ ଶଳା ଘୁଗୁନି ବିକୁଥିଲା ସିନା ଲୋକମାନଙ୍କୁ ମର୍ଡର କରିଛି ଗୁମର କଥା କଥା କ'ଣ ଘୁଗୁନି ବିକାଳି ଆଜ୍ଞା ଆଜ୍ଞା ଭଲରେ କହିବୁ ନା ଆଉ ଦୁଇ ଚାରି ବାର ବାଜୁ ଜଲ୍ଦି କହନ୍ତୁ ରୁହନ୍ତୁ ରୁହନ୍ତୁ ଗୋଟେ ମିନିଟ୍ ମୋତେ ଟାଇମ୍ ଦିଅନ୍ତୁ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ କେତେ ନମ୍ବର ମାଡ଼ କେତେ ମାଡ଼ ହବ ସେଟା ଫାଇନାଲ ହେଇଯାଉ ଆଗ ମାଡ଼ ସରିଯାଉ ତାପରେ କଥାବାର୍ତ୍ତା ହେବା ଆପଣ କେତେ ଚାହାନ୍ତି ନହେଲେ କଥାବାର୍ତ୍ତା ସରିଯାଉ ତାପରେ ନନ୍ଷ୍ଟପ୍ ପିଟିବେ ମୁଁ ଶୋଇବି ଏଇ ଯେଉଁ ମଝିରେ ମଝିରେ ମାରୁଛନ୍ତି ବଡ଼ ଡିଷ୍ଟର୍ବ ହେଉଛି ବଡ଼ ଡିଷ୍ଟର୍ବ ହେଉଛି ମୋତେ ଯେମିତି ରାଷ୍ଟ୍ରପତି ମାଡ଼ ଡିଷ୍ଟର୍ବ ହେଉଛି ହବନି ହବନି ମାଡ଼ ଡିଷ୍ଟର୍ବ ବେତାଳ ପ୍ରଶ୍ନ ଆପଣ ପଚାରି ଦେଉଛନ୍ତି ଆଜ୍ଞା ଗୋଲୁଠି ଚା ଟିକେ ଆଣିବୁ କି ଚା ପିଇବ କ୍ଷୀର ଚା ଟିକେ ଆଣିବୁ ଦୁଧ ଚା କ୍ଷୀର ଚା ବୋଲି ଦୁଧ ଚା ଦିଅନ୍ତୁ ସାର ଦେବେ ପ୍ରକାର ମାଡ଼ ମୋତେ ମରୁଛନ୍ତି ଚା ଟିକେ ଆଣିବ ଠିଆ କଣ ସାର ଦେବେ ପରା ସାର ଚା ଆଣିବେ ନା ନା ସାର ତୁ ଆଣି ଯା ସାର ଦେବେ ଚା ଟିକେ ପିଇବି ଆଉ ଚା ପିଇବ ମୁଁ ଚା ଟିକେ ନ ପାଇଲେ ମୋତେ ଭଲ ଲାଗେନି ନା ଫଲରେ ମାନ ତକିଏ ମୋର କରୁଛି ମାଡ଼ଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା କହିଦି ଆଜ୍ଞା ଇଏ ମର୍ଡର କରିଛି ଲାଲା ବସନ୍ତିଆ ତାହେଲେ ତମେ ଆଡମିଟ୍ କରୁଛ ଲାଲା ବସନ୍ତିଆ ମର୍ଡର କରିଛି ବୋଲି ମୋ ସାନ ଭଣି ଆସିଗଲା ଏ ଭିଣେଇ କିଏ ଭିଣେଇର ଭାଇ କିଏ ଦେଖିଲ ଦେଖିଲ ଏଇଟାଙ୍କର ଗୋଟେ ଶିଷ୍ଟାଚାର ନାହିଁ ମୁଁ କଣ୍ଡରୀ ପହାଣ ମୋତେ ଡାକେଣୀ ମାଡ଼ ମାରି ମୋ ଅବସ୍ଥା କ'ଣ କରୁଛନ୍ତି କ'ଣ କରୁଛନ୍ତି ଗାଲ ଭଲ ପଡ଼ୁଛି କହୁଛି ନିଜେ ବଞ୍ଚିବା ପାଇଁ ସେ କ'ଣ କିଛି ହେଲା ସବୁ ବେକାର ହେଇଗଲା କର୍ଣ୍ଣେଲ ଇଣ୍ଟରଭ୍ୟୁରେ ଆରେଷ୍ଟ ହେଇଥିଲେ କଥା ଉଡ଼ି ଯାଇଥାନ୍ତା ସେତିକି କ'ଣ ତମ ଭଉଣୀ ରୂପିବା କରିଦେଲା କ'ଣ କଲା ସେ ସବୁ ଅସୁବିଧା କରିଦେଲା ରୂପିବା ଡକ୍ଟର ରିପୋର୍ଟ ଦେଇଥିଲେ ସନ୍ଧ୍ୟା ସାତଟାରୁ ରାତି ଦଶଟା ଭିତରେ ମର୍ଡର ହେଇଛି କିନ୍ତୁ ମୁଁ ରୂପିବା ଆସି କହିଲା ସେଇ ଅଗଷ୍ଟ ମାସ 17 ତାରିଖ ସନ୍ଧ୍ୟା 6ରୁ ସକାଳ 6 ବଜେ ଇନ୍ଦ୍ରଜିତ କର୍ଣ୍ଣେଲ ଇନ୍ଦ୍ରଜିତ ତାକୁ ଧର୍ଷଣ କରୁଛନ୍ତି ବାସ୍ ଆଉ ସିଏ ତାକୁ ଛାଡ଼ିଦେଲେ ବେକାର ହେଇଗଲା ସବୁ ହେଲେ ମୋ ରୁବି ଅପା ଏତେ ବଡ଼ ମିଛ କଥା କଲେ କାହିଁକି କେବଳ ତମ ପରିବାର ପାଇଁ ମୋତେ ବଞ୍ଚେଇବା ପଛରେ ସେ ମୋ ପାଖରୁ କ'ଣ ଚାହୁଁଥିଲା ତମେ ଜାଣିଛ ତମ ବାପାଙ୍କ ଚାକିରି ତ
ତମ ଭାଇଙ୍କ ଚାକିରି। ଆରେ ମୁଁ ତ ଆଶ୍ଚର୍ଯ୍ୟ ହଉଛି, ସେ ଝିଅଟା ତା ନିଜ ପାଇଁ କିଛି ଚାହିଁଲାନି। ଏ କଥାର ଅର୍ଥ ମୋ ବାପା ଚାକିରି ପାଇନଥିଲେ, ଆମ ପରିବାରଟା ବଞ୍ଚିବା କଷ୍ଟ ହେଇଯାଇଥିଲା। ଆଉ ମୁଁ ଆଇପିଏସ୍ ହେଇଥାନ୍ତି କେମିତି? ଏସବୁ କେବଳ ମୋ ରୁବି ଅପା ପାଇଁ ସମ୍ଭବ, କେବଳ ସେତିକି ନୁହଁ, ଆମ ରୁବି ଅପା ଲିଜା ପାଇଁ କ'ଣ କରିଛି ତୁ ଜାଣିଛୁ? ହଁ ଭାଇ, ମୁଁ ବୋଉ କତୁରୁ ସବୁ କାହାଣୀ ଶୁଣି ସାରିଛି। ଏ ଭାଇ ଚାଲ, ଭାଇ ଆମେ ରୁବି ଅପାକୁ କ୍ଷମା ମାଗିବ। ଚାଲ ଭାଇ, ଆଜ୍ଞା ସବୁ କଥା ମୁଁ ମାନିଗଲି, ଏପର୍ଯ୍ୟନ୍ତ ଆହୁରି ଗୋଟେ ଅସଲ କଥା ମୁଁ ରଖିଛି। କ'ଣ କୁହ, ଜଲ୍ଦି କୁହ। ତାକୁ କହିଦେଲେ ଯଦି ଟିକେ ମାଡ଼ ରିଲାକ୍ସ ହେଇଯାଆନ୍ତା। ହଉ କୁହ। ଆଜି ଲାଲା ବସନ୍ତ ପ୍ଲାନ୍ କରୁଛି ରୁବି ବାବୁ କିଡ଼ନାପ୍ କରି ନେଇ ମର୍ଡର କରିବ। ଲାଲା ବସନ୍ତିଆ ରୁବି ବାବୁକୁ ମର୍ଡର କରିବ? ତମେ ରୁବିକୁ ଅଟକାଅ, ତମେ କହିଲେ ସେ ନିଶ୍ଚୟ ଅଟକି ଯିବ। ସେ ମୋ କଥା କିଛି ଶୁଣୁନି, ସେଠି ରହିବନି, ପଳେଇ ଯିବ କହୁଛି। ଏଇ ଏଇ ଘରେ ସିଏ ତମକୁ ଅଧିକ ଭଲ ପାଏ, ତମେ କହିଲେ ତମ କଥା ସେ ନିଶ୍ଚୟ ରଖିବ। ସେ କହୁଛି ତାକୁ ବାଧ୍ୟ କଲେ ସେ ଆତ୍ମହତ୍ୟା କରିଦବ। ଏଇ ଏଇ ରୁବି ଏଡ଼େ ଆସିଲାଣି। ବୋଉ, ଗଲାବେଳେ ମୁଁ ତମକୁ ଗୋଟେ କଥା କହିବି, ରଖିବାକୁ ଚେଷ୍ଟା କରିବ। ଲାଲା ବସନ୍ତିଆ ଭାରି ଖରାପ ଲୋକ, ହେଲେ ତା ଭଉଣୀ ବିଜୟା ବହୁତ ଭଲ ଝିଅ, ତା ସହିତ ଆମ ଅକ୍ଷୟର ବାହାଘର କରିଦବ। ତୋ କଥା ରଖିବି ରେ ବା, ତୋ କଥା ରଖିବି, ନିଶ୍ଚୟ ରଖିବି ତୋ କଥା। ବୋଉ, ବାପାଙ୍କ ସହିତ ପାଟିଗୋଳ କରି ତାଙ୍କ ମନରେ କଷ୍ଟ ଦେବୁନି, ତାଙ୍କ ଦେହ ଖରାପ, ତାଙ୍କର ସବୁ ମେଡ଼ିସିନ ମୁଁ ଶୋଇବା ଘରେ ଧୋଇ ଦେଇଛି, ତୁ ମନ କରି ତାକୁ ଖାଇବାକୁ ଦେବୁ। ଭାଇ, ତୁ ଗଲାବେଳେ ଏସବୁ କଥା କହି ମୋତେ ପାଗଳ କରିଦବୁ, ଦେଖୁଛି ପାଗଳ କରିଦବୁ। ତୁ ଆମକୁ ଛାଡ଼ି ଏ ଘର ଛାଡ଼ି କୁଆଡ଼େ ବି ଚାଲି, ମୋତେ ଯିବାକୁ ହବ ଲୋ, ଯିବାକୁ ହବ। ହେଲେ ତୁ ଯିବୁ କୁଆଡ଼େ? ସେ କଥା ମୁଁ ଜାଣିନି, ମୋତେ ତୁମେ କିଛି ପଚାରନି ବାପା, କିଛି ପଚାରନି ବାପା। ବୋଉ, ମୋତେ ବିଶ୍ୱାସ କର, ଏ ଆଟାଚିରେ ମୁଁ ବେଶୀ କିଛି ଜିନିଷ ନେଇନି, କେବଳ ଦି ଖଣ୍ଡ ପିନ୍ଧା ଲୁଗା ନେଇଛି। ମୁଁ ଆସୁଛି ବାପା, ଆସୁଛି ବୋଉ। ମୃତ୍ୟୁଞ୍ଜୟ ମାନସି, ତୋରି ଆଖି ଆଗରେ ତୋ ଧର୍ମ ଝିଅକୁ ମୁଁ କେମିତି ନେଇଯାଉଛି? ଆଉ ତୁ ଏସ୍ପି ପୁଅକୁ କହିବୁ ଜମା ମତେ ଫଲୋ କରିବା ପାଇଁ ଚେଷ୍ଟା କରିବନି, ଆଉ ତା ନହେଲେ ତୋର ଏ ଘରମ ଝିଅର ଖପୁରିଟାକୁ ଉଡେଇଦେବେ।
ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦେ ବାପା, କ୍ଷମା କରିଦେ ବାପା। ଏସବୁ ପରେ ତୁ କଡ଼େ ଘରୁ ଚାଲିଯିବୁ ରେ ମା, କିନ୍ତୁ ମୁଁ ଆଜି ଆସିଛି ମୋ ଝିଅ ଘରକୁ ନେଇଯିବା ପାଇଁ। ଚମକି ପଡ଼ିଲୁ କି? ଆରେ ମୁଁ ମିଛ କଥା କହୁଥିଲି, ମୋ ଝିଅକୁ ମୁଁ ଆଜି ନେବାକୁ ଆସିନି, ମୁଁ ଆସିଛି ଆଜି ସବୁ ସତ କଥା କହିଦେବା ପାଇଁ। ସତ କଥା କର୍ଣ୍ଣେଲ ଇନ୍ଦ୍ରଜିତଙ୍କ କଥାରେ ମୁଁ ମଦ ଛାଡ଼ି ଦେଇଛି, ମୁଁ ଗୋଟେ ଭଲ ମଣିଷ ହେଇଯାଇଛି। ସେଇ ଭଲ ମଣିଷ ଆଜି କହୁଛି ଏ ରୁବି ମୋ ଝିଅ ନୁହେଁ, ଏ ରୁବି ହଉଛି ଏ ମୃତ୍ୟୁଞ୍ଜୟ ମାନସିଂର ଝିଅ। ଜାଣିପାରିଲୁନି? ଆରେ ରୁବି ହଉଛି ପ୍ରତିଭାର ଝିଅ। ସେଦିନ ମୁଁ ତତେ ମିଛ କହୁଥିଲି, ଆରେ ରୁବି ମରିନି, ସେ ବଞ୍ଚିଛି, ଏ ରୁବି ହଉଛି ତୋ ଝିଅ। ତୁ ମୋ ଝିଅ, ତୁ ପ୍ରତିଭାର ଝିଅ। ତମେ ସମସ୍ତେ ମିଛ କହୁଛ, ଏ ଆଉ କାହା ଝିଅ ନୁହେଁ, ରୁବି ରୁବି ମୋ ଝିଅ। ତୁ ଝିଅ ନୁହ, ତୁ ଗପଟିଏ। ସେନେହାରା ପଞ୍ଜୁରୀରେ ସୁନା ଚଢ଼େଇ ସମ୍ପର୍କର ଡୋରି ବାନ୍ଧି ନେଲୁ ମାନେ ଫୁଲ ଠାରୁ ଅଳି ଅଳି ସରଳ ମନ, ଜହ୍ନ ଠାରୁ ନିରିମାଖି ଶରଧା ମନ, ଫୁଲ ଠାରୁ ଅଳି ଅଳି ସରଳ ମନ, ଜହ୍ନଠାରୁ ନିରିମାଖି ଶରଧା ମନ। ଦୁନିଆରେ ତୋ ପରି ହବ ଲୋକିଏ, ଝିଅ ନୁହେଁ।